ଅନେକ ଲକ୍ଷ ଜନ୍ମ ପରେ ପରମପିତା ପରମାତ୍ମାଙ୍କର କରୁଣାରୁ ଥରେ ସୁଯୋଗ ମିଳିଯାଏ ମଣିଷ ଜନ୍ମ। ଏବଂ ଏଇ ମଣିଷ ଜନ୍ମରେ ଯଦି ଆମେ ପ୍ରକୃତ ସ୍ୱରୂପ ଈଶ୍ୱରଙ୍କର ସ୍ୱରୂପ ପ୍ରକୃତ ଈଶ୍ୱରଙ୍କୁ ଯଦି ଜାଣି ନ ପାରିବା, ତାହେଲେ କ'ଣ କ୍ଷତି ହୁଏ? ଋଷି ପରମ୍ପରାରେ ଋଷିମାନେ ନିର୍ଣ୍ଣୟ କରିଛନ୍ତି, ଏ ସଂସାରରେ ମଣିଷ ଯଦି ମଣିଷ ଜନ୍ମ ପାଇକିରି ଈଶ୍ୱରକୁ ଜାଣି ନ ପାରିଲା, ତାହେଲେ କ'ଣ ହୁଏ? ଋଷି କହିଲେ, ୟଚେତ୍ ବେଦିନ ସତ୍ୟମ ଅସ୍ତି ନଚେତ୍ ବେଦିନ ମହତି ବିନଷ୍ଟି ଭୂତେଷୁ ଭୂତେଷୁ ବିଚିନ୍ତ ଧୀରା ପ୍ରେତ୍ୟାସ୍ମା ଲୋକା ଅମୃତାସ୍ତେ ଲଭନ୍ତି। ଏ ମନ୍ତ୍ର ଗୋଟେ ଉପନିଷଦର। ମନ୍ତ୍ର କ'ଣ କହୁଛନ୍ତି? ଇହ ବୋଲେ ଏଇ ସଂସାର ଭିତରେ ଜନ୍ମଗ୍ରହଣ କରିକିରି, ଚେତ୍ ବୋଲେ ଯଦି, ସତ୍ୟମସ୍ତି ବେଦିନ ଯଦି ଜାଣି ପକେଇଲା, ବେଦ ମାନେ ଜାଣିବା, ବିଦ ବୋଲେ ଜ୍ଞାନ, ବେଦ ବୋଲେ ଜାଣିବା, ଜ୍ଞାନ, ବେଦ ବୋଲେ ଜ୍ଞାନକୁ ବେଦ କହନ୍ତି, ଯେଉଁଥିରେ ସବୁ ପ୍ରକାର ସକଳ ପ୍ରକାର ଜ୍ଞାନ ରହିଛି। ଏ ସୃଷ୍ଟିରେ ଯେତେ ପ୍ରକାର ଜ୍ଞାନ ଅଛି ଈଶ୍ୱରଙ୍କର ପାଖରେ ଅଛି, ଅର୍ଥାତ୍ ବେଦ ପାଖରେ ଅଛି। ତେଣୁ ଋଷି କହିଲେ, ହେ ମନୁଷ୍ୟମାନେ, ଏ ଜନ୍ମ ବଡ଼ ଦୁର୍ଲଭରେ ପାଇଛ, ଅତ୍ୟନ୍ତ ପୁଣ୍ୟ କରିକିରି ପାଇଛ। 50 ଭାଗ ପୁଣ୍ୟ କଲେ ଗୋଟେ ସାଧାରଣ ମଣିଷର ଜନ୍ମ ହୁଏ, ସେଠୁ ଆହୁରି ବେଶୀ ବେଶୀ ପୁଣ୍ୟ କଲେ ଆଉ ଉଚ୍ଚ କୋଟିର ମଣିଷ ଜନ୍ମ ହୁଏ। ଏବଂ ଏଇ ମଣିଷ ଭିତରେ ମନୁଷ୍ୟ ଅଛନ୍ତି ଏବଂ ମନୁଷ୍ୟ ଭିତରେ ଅସୁର ବି ଅଛନ୍ତି, ମନୁଷ୍ୟ ଭିତରେ ରାଜା ବି ଅଛନ୍ତି, ପ୍ରଜା ବି ଅଛନ୍ତି, ସାଧାରଣ ଗୃହସ୍ଥ ଅଛନ୍ତି, ଉତ୍ତମ ଗୃହସ୍ଥ ଅଛନ୍ତି, ବେଦଜ୍ଞ ଅଛନ୍ତି, ବିଦ୍ୱାନ ଅଛନ୍ତି, ମନୁଷ୍ୟ ଭିତରେ ଦେବ ଅଛନ୍ତି, ମନୁଷ୍ୟ ଭିତରେ ପ୍ରଜାପତି ଅଛନ୍ତି, ମନୁଷ୍ୟ ଭିତରେ ଋଷି ଅଛନ୍ତି, ମନୁଷ୍ୟ ଭିତରେ ଇନ୍ଦ୍ର ଅଛନ୍ତି, ମନୁଷ୍ୟ ଭିତରେ ବସୁ ଅଛନ୍ତି, ମନୁଷ୍ୟ ଭିତରେ ଆମ ଯେତେ ପ୍ରକାର ପିତୃଦେବ ସବୁ ଅଛନ୍ତି। ତ ମନୁଷ୍ୟର ପୁଣ୍ୟ ଅନୁସାରେ ଜଣେ ବ୍ରହ୍ମା ବି ହେଇପାରେ। ମଣିଷ ଜୀବାତ୍ମାକୁ ପରମପିତା ପରମାତ୍ମା ଯୋଗ୍ୟତା ଅନୁସାରେ ବ୍ରହ୍ମା କରିଦିଅନ୍ତି, ଯେଉଁମାନେ ଚାରି ବେଦର ସବୁ ଅର୍ଥ ଜାଣିଥାନ୍ତି ସେ ବ୍ରହ୍ମା। ସେଇ ମନୁଷ୍ୟର ଆତ୍ମା ବ୍ରହ୍ମା ପାଲଟିଯାଏ। ସେ ମନୁଷ୍ୟର ଆତ୍ମା ସୃଷ୍ଟିର ଆରମ୍ଭରେ, ସୃଷ୍ଟି ଯେତେବେଳେ ପରମପିତା ପରମାତ୍ମା ଏ ସୃଷ୍ଟି ପ୍ରଳୟ ପରେ ଯେତେବେଳେ ପ୍ରଥମ କରନ୍ତି, ଗୋଟେ ଗୋଟେ ଋଷି ଅତ୍ୟନ୍ତ ପୁଣ୍ୟାତ୍ମା ହେଇଥାନ୍ତି ବୋଲିକିରି ତାଙ୍କୁ ଗୋଟେ ବେଦ ପୁରା ଜ୍ଞାନ ଦେଇଦିଅନ୍ତି। ଗୋଟେ ବେଦ ବୋଲେ ଅଗ୍ନି ଋଷିଙ୍କୁ ଋଗ୍ବେଦ ଦେଇଦେଲେ, ତ ଋଗ୍ବେଦରେ ଯେଉଁ 10,000ରୁ ଅଧିକ ମନ୍ତ୍ର ଅଛି, ପ୍ରତ୍ୟେକ ଶବ୍ଦର ଅର୍ଥ ସହିତ, ଛନ୍ଦ ସହିତ, ସ୍ୱର ସହିତ, ପ୍ରତ୍ୟେକ ମର୍ମ ଗୁଡ଼ିକ କି ପ୍ରକାର ଅର୍ଥରେ ଲେଖା ହେଇଛି ଏ ବେଦ, ସେ ସମସ୍ତ ରହସ୍ୟକୁ କହିଦିଅନ୍ତି। ସେଇଭଳି ଭାବରେ ଯଜୁର୍ବେଦ ବାୟୁ ଋଷିକୁ ଦେଇଦିଅନ୍ତି ପରମପିତା ପରମାତ୍ମା ସୃଷ୍ଟିର ଆରମ୍ଭରେ। ଏବଂ ଯେଉଁ ପରମପିତା ପରମାତ୍ମା ଏଇଭଳି ଭାବରେ ସୃଷ୍ଟିର ଆରମ୍ଭରେ ଋକ୍ ଯଜୁ ସାମ ଆଦିତ୍ୟ ଋଷିକୁ ସାମବେଦ ଦେଇଦିଅନ୍ତି ପରମପିତା ପରମାତ୍ମା। ଏବଂ ଅଥର୍ବ ଋଷିଙ୍କୁ ଆମ ଏ ଅଥର୍ବବେଦ ଦେଇଦିଅନ୍ତି। ତ ଏମିତି ବୋଲେ ଚାରିଟି ଋଷି ସାରା ସଂସାର ଭିତରେ କୋଟି କୋଟି ଜୀବାତ୍ମା ଅଛନ୍ତି, କିନ୍ତୁ ସେ କୋଟି କୋଟି ଜୀବାତ୍ମା ଭିତରେ ଯାହାର ଯୋଗ୍ୟତା ସର୍ବଶ୍ରେଷ୍ଠ, ସବୁଠୁ ଭଲ, ଜୀବନରେ ଟିକେ ବି ପାପ ନାହିଁ, ଟିକେ ବି କଲମସ ନାହିଁ, ଟିକେ ବି ଅବିଦ୍ୟା ନାହିଁ, ଟିକେ ବି ଈଶ୍ୱର ସମ୍ବନ୍ଧୀୟ କୌଣସି ସମ୍ବନ୍ଧୀୟ ସଂସାର ସମ୍ବନ୍ଧୀୟ କୌଣସି ପ୍ରକାରେ ଭୁଲ କାମ ନଥିବ, ସମ୍ପୂର୍ଣ୍ଣ ନିଷ୍ପାପ, ସମ୍ପୂର୍ଣ୍ଣ ଶୁଦ୍ଧ, ସେଇମାନେ ଋଷି। ଋଷି ସେଇମାନେ, ଈଶ୍ୱର ଦ୍ରଷ୍ଟା ସେଇମାନେ। ଜୀବନରେ ଯାହାର ପାପ ଟିକେ ବି ରହିଯାଇଥିବ ତାକୁ ଈଶ୍ୱର ଦର୍ଶନ ହୁଏ ନାହିଁ। ସଂସାର ଭିତରେ ଜନ୍ମରେ ଯେତେବେଳେ ଟିକେ ବି ପାପ ରହିଯାଇଥିବ ଈଶ୍ୱର ଦର୍ଶନ ହୁଏ ନାହିଁ। ଆଉ ବେଦ ଜ୍ଞାନ ମିଳିବାର ତ ସମ୍ପୂର୍ଣ୍ଣ ଶୁଦ୍ଧ, ଅର୍ଥାତ୍ ପରମପିତା ପରମାତ୍ମା ଯେମିତି ଶୁଦ୍ଧ, ସେମିତି ଶୁଦ୍ଧତା ତ ଜୀବାତ୍ମା ହେଇପାରେ ନାହିଁ। କିନ୍ତୁ ପବିତ୍ର ଗୁଣକର୍ମ ସ୍ୱଭାବରେ ଯେତେବେଳେ ସାତ୍ତ୍ୱିକ ହେଇଯାଏ, ମଣିଷର ସ୍ୱଭାବ ଯଦି ତାମସିକ, ତାହେଲେ ଅଜ୍ଞାନତା ହେଉଛି ମୂଳ ତାର। ଜ୍ଞାନ ତା ଭିତରେ ପ୍ରବେଶ କରିପାରିବନି। ଏଇ ମଣିଷ, ଏଇ ଜୀବାତ୍ମା ଯଦି ସେ ତାମସିକ ସ୍ୱଭାବ, ତାମସିକ ସ୍ୱଭାବ କେଉଁଠି ଥାଏ? ମନରେ ତାମସିକ ସ୍ୱଭାବ ଥାଏ, ବୁଦ୍ଧିରେ ତାମସିକ ସ୍ୱଭାବ ଥାଏ, ଶରୀରରେ ତାମସିକ ସ୍ୱଭାବ ଥାଏ। ଆତ୍ମା ତ ସର୍ବଦା ଶୁଦ୍ଧ ପବିତ୍ର। କୌଣସି ଜୀବାତ୍ମା କଦାପି, ଆତ୍ମା କଦାପି ଅଶୁଦ୍ଧ ହୁଏ ନାହିଁ। କିନ୍ତୁ ଆତ୍ମା ଯେତେବେଳେ ଜୀବ ପାଲଟିଯାଏ, ଏ ପ୍ରାଣ, ଅପାନ, ବ୍ୟାନ, ସମାନ, ଉଦାନ ଇତ୍ୟାଦି ପ୍ରାଣମାନଙ୍କ ସହିତ ସଂସ୍ପର୍ଶରେ ଆସେ, ମନ ସହିତ ସଂସ୍ପର୍ଶରେ ଆସେ, ବୁଦ୍ଧି ସହିତ ସଂସ୍ପର୍ଶରେ ଆସେ, ଅହଙ୍କାର ସହିତ ସଂସ୍ପର୍ଶରେ ଆସେ, ଶରୀର ସହିତ ସଂସ୍ପର୍ଶରେ ଆସିଲେ ମଣିଷ ବିଭିନ୍ନ ପରିବେଶର ଜ୍ଞାନ ପାଏ, ଖାଦ୍ୟ ଭିନ୍ନ ଭିନ୍ନ ପ୍ରକାର ଗ୍ରହଣ କରେ, ଭିନ୍ନ ଭିନ୍ନ ଲୋକଙ୍କର ସହିତ ତାର ବ୍ୟବହାର ଭିନ୍ନ ଭିନ୍ନ ହୁଏ ଏବଂ ନିଜର ମଧ୍ୟ ଇଚ୍ଛା ଗୋଟିଏ ଅଛି। ସେଇ ଇଚ୍ଛାରେ କିଛିଟା ଭଲ ଇଚ୍ଛା କରେ, କିଛିଟା ଖରାପ ଇଚ୍ଛା କରେ ଏବଂ କିଛି ଇଚ୍ଛା ତାର ପ୍ରଯତ୍ନ, ଇଚ୍ଛାକୁ ପୂର୍ଣ୍ଣ କରିବାକୁ ପ୍ରଯତ୍ନ କରେ ଏବଂ ଯେଉଁ ପ୍ରଯତ୍ନ କଲାବେଳେ ଯେଉଁମାନେ ସହଯୋଗ କରନ୍ତି ତାର ପରିଶ୍ରମରେ। ଧର ଜଣେ ପିଲାଟେ ପାଠ ପଢ଼ୁଛି, ସେ ପାଠ ପଢ଼ିଲା ବେଳେ ଯେଉଁମାନେ ସହଯୋଗ କରନ୍ତି ତାଙ୍କୁ ଭଲ ପାଇବ, ଆଉ ଯେଉଁମାନେ ସହଯୋଗ କରନ୍ତି ନାହିଁ ତାଙ୍କୁ ଭଲ ପାଇବନି। ତେଣୁ ଏମିତି ଭାବରେ ତା ଭିତରେ ଗୋଟେ ଆସକ୍ତି ଜନ୍ମିଯାଏ, ଗୋଟେ ଆସକ୍ତି ଜନ୍ମିଯାଏ। ଯେଉଁମାନେ ତା'ର ସହଯୋଗୀ ହେଇଯାଆନ୍ତି, ସୁଖ ଦିଅନ୍ତି, କଷ୍ଟ ଦିଅନ୍ତି ନାହିଁ, ତା ସହିତ ସାଙ୍ଗ କରେ ସେ। ତେଣୁ ଏମିତି ଭାବରେ ରାଗ କହନ୍ତି ତାକୁ। ଦର୍ଶନ ଶାସ୍ତ୍ର ସେଟାକୁ କହୁଛି ରାଗ, ଅର୍ଥାତ୍ ତା ପ୍ରତି ତା ରାଗ ହୋଇଛି। ରାଗ ମାନେ କ୍ରୋଧ ନୁହେଁ, ତା ସହିତ ଆସକ୍ତ ହେଇଯାଇଛି, ତା ସାଙ୍ଗରେ ମିଶି ଯାଇଛି। ମିଶିଗଲେ କ'ଣ ହେଉଛି? ଆମେ ଯାହା ସାଙ୍ଗରେ ମିଶୁ ତାର ଦୋଷ ଦେଖାଯାଏ ନାହିଁ। ଯିଏ ଯାହା ସାଙ୍ଗେ ମିଶେ ତାର ଦୋଷକୁ ସେ ଦେଖନ୍ତି ନାହିଁ। ଯିଏ ଯାହାକୁ ଭଲ ପାଏ ତାର ଦୋଷ ଦେଖେ ନାହିଁ, ତାର ଭଲ ଖାଲି ଦେଖେ। ତେଣୁ ସାଙ୍ଗ ହେଇଗଲେ, ଅତି ନିବିଡ଼ ସାଙ୍ଗ ହେଇଗଲେ, ଅତି ଘନିଷ୍ଠ ସାଙ୍ଗ ହେଇଗଲେ ତାର ଦୋଷ ତାକୁ ଦେଖାଯାଏ ନାହିଁ। ସେ ଭୁଲ କରୁଥିଲେ ବି ତାକୁ ସମର୍ଥନ କରିଦିଏ, ଭୁଲ କଥା କହୁଥିଲେ ବି ତାକୁ ହଁ କହେ, ଭୁଲ କଥାର ପରାମର୍ଶ ଦେଲେ ବି ମାନିଯାଏ। ଏମିତି ସାଙ୍ଗର ଯେଉଁ ପରିବେଷ୍ଟିନୀ ଅଛି, ପରିବେଶ ଅଛି, ସେ ସାଙ୍ଗର ପରିବେଷ୍ଟିନୀରେ ମଣିଷ ପ୍ରଭାବିତ ହେଇଯାଏ ଆଉ ରାଗ ବୋଲି ଗୋଟେ ଖରାପ ସଂସ୍କାରଟା ତା ଭିତରେ ପଶିଯାଏ। ଏଇ ରାଗ ଅବିଦ୍ୟାର କାରଣ ହେଇଯାଏ, ଅଜ୍ଞାନତାର କାରଣ ହେଇଯାଏ। କାହିଁ ଭଲ ପାଇବାର ଗୁଣଟା ଅତି ଭଲ ପାଏ ବୋଲି, ଦୋଷ ଗୁଣ ନ ଦେଖେ ବୋଲି ଦୋଷ ଗୁଡ଼ିକୁ ବି ଗୁଣ ବୋଲି ଗ୍ରହଣ କରି ପକାଏ ଆଉ ଏଇଠୁ ଭୁଲ ଜ୍ଞାନ ପାଏ ବୋଲି ଏଇଟା ଗୋଟେ ଅବିଦ୍ୟା ବା ଅଜ୍ଞାନର କାରଣ। ତମେ ସଂସାର ଭିତରେ ଦେଖ, ଯାହାକୁ ଅତି ଭଲ ପାଉଛ ତାର ଦୋଷ ଗୁଡ଼ା ଦେଖାଯାଏ ନାହିଁ। ଯାହାକୁ ଭଲ ପାଉନ ତାର ଭଲ ଗୁଣଟା ବି ଦୋଷ ଭଳିଆ ଲାଗେ। ଯାହାକୁ ଭଲ ପାଉନ, ଯାହାକୁ ରାଗୁଛ, ଯାହାକୁ ଦେଖିଲେ ବିରକ୍ତ ଲାଗେ, ଯାହାକୁ ବିଦ୍ୱେଷ କରୁଛ, ଏଟାକୁ ଦ୍ୱେଷ କହନ୍ତି, ରାଗ ଦ୍ୱେଷ। ଏଇଟା ଜୀବାତ୍ମାର ଗୋଟେ, ଏଇଟା ସ୍ୱାଭାବିକ ଗୁଣ ନୁହେଁ। ଏଇ ଜୀବାତ୍ମା ଭିତରେ ଏଇଗୁଡ଼ା ମିଶିଲେ ଯାଇକିରି ଜୀବ ଯେତେବେଳେ ହୁଏ, ଏ ଆଖି, କାନ, ନାକ ଇତ୍ୟାଦି ପଞ୍ଚ ଜ୍ଞାନେନ୍ଦ୍ରିୟ, ହାତ, ଗୋଡ଼, ପାୟୁ, ଉପସ୍ଥ ଇତ୍ୟାଦି ପଞ୍ଚ କର୍ମେନ୍ଦ୍ରିୟ, ମନ, ବୁଦ୍ଧି, ଅହଙ୍କାର ସହିତ ଯେତେବେଳେ ମିଶେ, ଏ ବାପା, ମା, ପୁଅ, ଭାଇ, ଭଉଣୀ, ସଂସାର, ସାଙ୍ଗ ସାଥୀ, ସମ୍ବନ୍ଧୀ, ମାମୁଁ, ଗଇଁ, ଏତେ ପ୍ରକାର ବିଭିନ୍ନ ସଂସାରର ଯେତେ ମାୟା ଜାଳ ସଂସାର ଈଶ୍ୱର ବ୍ୟବସ୍ଥା କରିଛନ୍ତି, ଈଶ୍ୱର ଏସବୁ ନାଟକବାଜି କରିଛନ୍ତି, ସମସ୍ତଙ୍କ ସହିତ ସମ୍ବନ୍ଧ ଯୋଡ଼ିଛନ୍ତି। ଏ ସମ୍ବନ୍ଧ 60, 70, 120, 200 ବର୍ଷର ସମ୍ବନ୍ଧରେ ମଣିଷ ଏତେ ସଂଲଗ୍ନ, ଏତେ ମିଶିଯାଏ, ଏତେ ଜଡ଼ିତ ହେଇଯାଏ ଯେ ଅନେକ ଭୁଲ କଥାକୁ ସେ ଗ୍ରହଣ କରି ପକାଏ ଏବଂ କାହାକୁ ଭଲ ପାଏ, କାହାକୁ ଭଲ ନ ପାଇକରି ଘୃଣା କରେ। ତେଣୁ ତା ଭିତରେ ଦୁଇଟା ଦୋଷ ହୁଏ। ଭଲ ପାଉଥିବା ଲୋକର ଦୁର୍ବଳତା ବା ତାର ଅଜ୍ଞାନତାକୁ ଦେଖେ ନାହିଁ ସେ ଏବଂ ସେ ଦୁର୍ବଳତାକୁ ବି ସେ ନିଜେ ଗ୍ରହଣ କରେ ବା ଅଜ୍ଞାନତାକୁ ଗ୍ରହଣ କରେ, ଭୁଲ କଥାକୁ ଗ୍ରହଣ କରେ, ଭୁଲ ଜ୍ଞାନକୁ ଗ୍ରହଣ କରେ, ଭୁଲ ପରାମର୍ଶକୁ ଗ୍ରହଣ କରେ ବୋଲି ତା ଜୀବନରେ ଦୁଃଖ ଆସେ। ସାଙ୍ଗସାଥିର ପ୍ରଭାବରେ ପଡ଼ିକିରି କରେ। ବାପା ମା ବି ଅନେକ ସମୟରେ ଆତ୍ମଜ୍ଞାନୀ ନ ହେଇଥିଲେ ଯଦି ବାପାକୁ କେହି ବିରୋଧ କରିବେନି, ମାଆକୁ କେହି ବିରୋଧ କରିବେନି ଏବଂ ମା ବାପାଙ୍କର ଖରାପ ଜ୍ଞାନ ଗୁଡ଼ିକ ପୁଅମାନଙ୍କୁ ସଂକ୍ରମିତ ହୁଏ ଡିଆଁ ରୋଗ ପରି ଡିଆଁ। ଏବଂ ବଂଶ ପରମ୍ପରା ଭିତରେ ଯେଉଁ ଯେଉଁ ଖରାପ ପରମ୍ପରା ଅଛି, ଖାଦ୍ୟର ପରମ୍ପରା ଖରାପ ଥିବ, ପୂଜା ପରମ୍ପରା ଖରାପ ଥିବ, ପୂଜା ପାଠର ପରମ୍ପରା ଖରାପ ଥିବ। ଖରାପ ବୋଇଲେ ଅବିଦ୍ୟାଗ୍ରସ୍ତ ବା ଅଜ୍ଞାନଗ୍ରସ୍ତ ବା ଶାସ୍ତ୍ରର ଅନୁମୋଦିତ କଥା ବା ବେଦର ଅନୁସାରେ ନ ହୋଇକରି ମନଗଢ଼ା କଳ୍ପିତ ପୁରାଣର କଥା ଅନୁସାରେ ଯଦି ତିଆରି ହେଇଥିବ ପରମ୍ପରାଟି, କଥାଟି, ଖାଦ୍ୟଟି, ତାହେଲେ ଯେଉଁ ଖାଦ୍ୟ ଖାଉ ଆମେ ପରମ୍ପରାରୁ ତିଆରି ନେଇକରି ପୁରାଣର ହୋଇଥିବ, ଯେଉଁ ପୁରାଣ କି ବେଦର ଅନୁସାରେ ନ ହେଇଥିବ। ପୁରାଣରେ ବି ବହୁତ ଭଲ କଥା ଅଛି। ପୁରାଣରେ ବି ଖାଦ୍ୟ ଅଖାଦ୍ୟ କଥା ବହୁତ ଭଲ ଅଛି। ପୁରାଣରେ ବି ଲେସୁନ ଖାଇବା କଥା ମନା ଥିବ, ପିଆଜ ଖାଇବା କଥା ମନା ଥିବ, ଛତୁ ଖାଇବା କଥା ମନା ଥିବ, ଗାଜର ଖାଇବା କଥା ମନା ଥିବ, ଆଉ ବିଭିନ୍ନ ପ୍ରକାର କଥା। ଆଇଁଷ ଖାଇବା କଥା ବହୁ ଜାଗାରେ ମନା ଅଛି, ବହୁ ଜାଗାରେ ମାଛ ମାଂସ ଖାଇବା କଥା ମନା ଅଛି ବିଭିନ୍ନ ପୁରାଣରେ। ଆଉ ଏମିତି ବିଭିନ୍ନ ପ୍ରକାର ଜାଲ ଅଛି ଯେ ସେଇଟା ଶ୍ରାଦ୍ଧ ସମୟରେ ଖାଇଲେ ଚଳିବ, ଯଜ୍ଞ ସମୟରେ ପଶୁ ବଳି କଲେ ଚଳିବ, ଏମିତି କଥା ବି ମିଶାଇ ଦିଆହେଇଛି। ତେଣୁ ଲୋକମାନେ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି। ଆଉ ଶ୍ରାଦ୍ଧ ନାମରେ ପଶୁ ବଳି, ବିଭିନ୍ନ କାମ ନାମରେ, ଆମର ପିତୃ ଶ୍ରାଦ୍ଧ ନାମରେ ମରିଗଲେ ବିଭିନ୍ନ ପ୍ରକାର କାମ, ଭୋଜି, ବିଭିନ୍ନ ଗଙ୍ଗା ଭୋଜି ପରେ ତାପରେ ଯେଉଁ ଭୋଜି ଦିଅନ୍ତି ଲୋକମାନଙ୍କୁ, ବିବାହ ଭୋଜି, ବିଭିନ୍ନ ଭୋଜି ମାନଙ୍କରେ ଆଇଁଷ ଇତ୍ୟାଦି ପ୍ରଚଳନ ଏମିତି ଲୋକେ କରିଦେଇଛନ୍ତି। ତ ଏଇଭଳି ଭାବରେ ଯଦି ଆମେ ଅଜ୍ଞାନ ପରିବେଶରେ ମିଶିକିରି ଅଜ୍ଞାନତାକୁ ଗ୍ରହଣ କରିବା, ତାହେଲେ ଆତ୍ମା ଦୋଷୀ ହେବ। କାହିଁକି? ସବୁ ଇଚ୍ଛାଟା ଆତ୍ମାରୁ ହୁଏ। ମନ ଗୋଟେ ଜଡ଼ ପଦାର୍ଥ, ବୁଦ୍ଧି ଗୋଟେ ଜଡ଼ ପଦାର୍ଥ, ଅହଙ୍କାର ଗୋଟେ ଜଡ଼ ପଦାର୍ଥ, ଶରୀର ଗୋଟେ ଜଡ଼ ପଦାର୍ଥ, ଇନ୍ଦ୍ରିୟ ଗୋଟେ ଜଡ଼ ପଦାର୍ଥ, ଆଖି ସବୁ ଜଡ଼, କାନ ସବୁ ଜଡ଼, ସବୁଗୁଡ଼ା ଜଡ଼। ଏମାନେ ସ୍ୱୟଂ କିଛି କାମ କରିପାରିବେ ନାହିଁ ଯେତେବେଳେ ଯେ ଆତ୍ମା ଏଠି ପ୍ରବେଶ କରିନାହିଁ। ଆତ୍ମା ପ୍ରବେଶ କଲେ, ଆତ୍ମାର ଇଚ୍ଛା ହେଲେ ଯାଇକରି ଦେଖିବ ସେ। ଖାଲି ଆଖି ଥିଲେ ଦେଖାଯାଇପାରିବନି। ଆତ୍ମା ନଥିଲେ ଆଖି ଅଛି। ଆତ୍ମା ଚାଲିଗଲା ପରେ ଶରୀରରେ ଆଖି ଥାଏ, ଦେଖେ ନାହିଁ। ଯାହାର ଆତ୍ମା ଚାଲିଯାଇଛି, ଯାହାକୁ ମରିଗଲା ବୋଲି କହନ୍ତି ଲୋକେ, କାନ ଥାଏ, ନାକ ଥାଏ, ହାତ ଥାଏ, ଗୋଡ଼ ଥାଏ, ଚମଡ଼ା ଥାଏ, ରୁଆଁ ଥାଏ, ସବୁ କାମ ସବୁ ଥାଏ, ପେଟ ଥାଏ, ମୁହଁ ଥାଏ, କିନ୍ତୁ କ୍ରିୟା ହୁଏ ନାହିଁ, କ୍ରିୟା ହୁଏ ନାହିଁ। ଆତ୍ମା ଚାଲିଯାଇଛି। ଆତ୍ମା ପ୍ରବେଶ କଲା ପରେ ସେ ଶରୀର କ୍ରିୟାଶୀଳ ହୁଏ। ଆଉ ପ୍ରବେଶ କଲା ପରେ କ୍ରିୟାଶୀଳ କେମିତି ହୁଏ? ତାର ମନଟା ଯେମିତି ହେଇଥାଏ ସେମିତି, ତାର ବୁଦ୍ଧିଟା ଯେମିତି ହେଇଥାଏ ସେମିତି। ତେଣୁ ସବୁଠୁ ଅସଲ କଥା ହେଉଛି, ବେଦ କହୁଛି, ମନ ସତ୍ୟେନ ଶୁଦ୍ଧତି। ଯେତେବେଳେ ପର୍ଯ୍ୟନ୍ତ ସତ୍ୟର ଜ୍ଞାନ ନାହିଁ, ଯେତେବେଳେ ପର୍ଯ୍ୟନ୍ତ ବେଦର ଜ୍ଞାନ ନାହିଁ, ବୁଦ୍ଧିର ଜ୍ଞାନେନ ଶୁଦ୍ଧତି। ଯେତେବେଳେ ପର୍ଯ୍ୟନ୍ତ ଜ୍ଞାନ ବା ବେଦର ପ୍ରବେଶ ନାହିଁ ଆମର ଆତ୍ମା ଭିତରେ, ତେତେବେଳେ ପର୍ଯ୍ୟନ୍ତ ମନ ସତ୍ୟ ନହେଲେ ଶୁଦ୍ଧି ହେବ ନାହିଁ। ଆତ୍ମଜ୍ଞାନ ବା ବ୍ରହ୍ମଜ୍ଞାନ ବା ବେଦ ଜ୍ଞାନ ନହେଲେ ଜୀବାତ୍ମାର ବୁଦ୍ଧି ଶୁଦ୍ଧି ହେବ ନାହିଁ। ଏବଂ ଏଇ ବୁଦ୍ଧି ଆଉ ମନ ଯଦି ଶୁଦ୍ଧି ନାହିଁ, ଆତ୍ମା ଏ ପବିତ୍ର ଥିଲେ ବି, ନିଜେ ପବିତ୍ର ଥିଲେ ବି ସ୍ୱୟଂ କିଛି କ୍ରିୟା କରିପାରେ ନାହିଁ ବିନା ସାହାଯ୍ୟରେ। ସେ ଯାହା କାମ କରେ ଇନ୍ଦ୍ରିୟମାନଙ୍କର ସାହାଯ୍ୟରେ, ମନ ମାଧ୍ୟମରେ, ବୁଦ୍ଧି ମାଧ୍ୟମରେ କରେ। ତେଣୁ ସେ ବୁଦ୍ଧିକୁ ପ୍ରେରିତ କରେ, ବୁଦ୍ଧି ମନକୁ ପ୍ରେରିତ କରେ, ମନ ଇନ୍ଦ୍ରିୟମାନଙ୍କୁ ପ୍ରେରିତ କରିକିରି ଆତ୍ମା କିଛି କରେ। ତାମାନେ ଆତ୍ମା ଯାହା କିଛି କରେ ପରୋକ୍ଷ ଭାବରେ। ଆତ୍ମା ଶରୀର ଛାଡ଼ିଗଲା ପରେ ଆତ୍ମା କିଛି କରିପାରେ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ତା ପାଖରେ ଆଖି ନାହିଁ, କାନ ନାହିଁ, ମନ ନାହିଁ, ବୁଦ୍ଧି ନାହିଁ, ଆତ୍ମା ଯଦି ସ୍ୱୟଂ ଏକୁଟିଆ ଅଛି, ସେତେବେଳେ ଯାଏ ତାର କ୍ରିୟା ନାହିଁ। ହଁ, ମୁକ୍ତି ଅବସ୍ଥାରେ ସେ କରିପାରେ। ମୁକ୍ତି ଅବସ୍ଥାରେ କେମିତି କରିପାରେ? ମୁକ୍ତି ଅବସ୍ଥାରେ ତା ପାଖରେ କିଛି ନଥାଏ, ଆଖି ନାହିଁ, କାନ ନାହିଁ, ଗୋଡ଼ ନାହିଁ, ମନ ନାହିଁ, ବୁଦ୍ଧି ନାହିଁ, କିଛି ନଥାଏ। ଆତ୍ମା ସ୍ୱୟଂ ଥାଏ, କିନ୍ତୁ ଆତ୍ମା ପରମାତ୍ମା ପାଖରେ ଥାଏ। ଏବଂ ଯେତେବେଳେ ଆତ୍ମାର ଇଚ୍ଛା ହେଇଯାଏ ମୁଁ ଦେଖିବି, ପରମାତ୍ମାଙ୍କର ଏମିତି ବ୍ୟବସ୍ଥା ଅଛି ମୁକ୍ତିରେ ଯେ ପରମାତ୍ମା ତାର ଶକ୍ତିରେ, ପରମାତ୍ମା ଯେମିତି ବିନା ଆଖିରେ ଦେଖୁଛନ୍ତି, ସେମିତି ଜୀବାତ୍ମା ମଧ୍ୟ ବିନା ଆଖିରେ ଦେଖେ। ଜୀବାତ୍ମା ଯେତେବେଳେ ମୁକ୍ତିରେ ମୁଁ ଖାଇବି ବୋଲି ଯେତେବେଳେ ଭାବିବ, ସେତେବେଳେ ଯେତେବେଳେ ଆଘ୍ରାଣ କରିବି ବୋଲିବ, ଗୋଟେ ବାସନା ନେବି ବୋଲିବ, ପରମାତ୍ମାଙ୍କର ଶକ୍ତିରେ ସେ ବାସନା ନେଇପାରିବ। ଜୀବାତ୍ମା ମୁକ୍ତି ଅବସ୍ଥାରେ ମୁଁ ଯିବି ବୋଲି ଚାହିଁବ, ବିନା ଗୋଡ଼ରେ ଯାହିଁ ଚାହିଁବ ତାହିଁ ଈଶ୍ୱରଙ୍କର ଶକ୍ତିରେ ସେତିକି ଦୂର ଯାଇପାରିବ। ଖାଲି ଚାହିଁବା ମାତ୍ରେ, ଇଚ୍ଛା କରିବା ମାତ୍ରେ ଦେଖିପାରିବ, ଇଚ୍ଛା କରିବା ମାତ୍ରେ ଆମର ଆଘ୍ରାଣ ବା ନାକର ବ୍ୟବହାର କରିପାରିବ, ଇଚ୍ଛା କଲା ମାତ୍ରେ ଜିଭର ବା ସ୍ୱାଦର ବ୍ୟବହାର କରିପାରିବ, ଇଚ୍ଛା କଲା ମାତ୍ରେ କର୍ଣ୍ଣର ବ୍ୟବହାର କରିପାରିବ, ଇଚ୍ଛା କଲା ମାତ୍ରେ ଗମନ କରିବାର ବ୍ୟବହାର କରିପାରିବ। ଇଚ୍ଛା ମାତ୍ରକେ ଏ ମୁକ୍ତିର ଅବସ୍ଥା ପରମ ବ୍ରହ୍ମଙ୍କର ଅପାର କରୁଣାରୁ, ତାଙ୍କର ଅନନ୍ତ ଶକ୍ତିରୁ ଏଇ ମୁକ୍ତ ଜୀବାତ୍ମା ମାନେ ସେଥିପାଇଁ ଯାହିଁ ଚାହିଁବେ ତାହିଁ ଯାଆନ୍ତି। ଆମେ ଈଶ୍ୱର ସ୍ତୁତି ପ୍ରାର୍ଥନାରେ ପଢ଼ିଛେ। ଈଶ୍ୱର ସ୍ତୁତି ପ୍ରାର୍ଥନାରେ ଗୋଟେ ମନ୍ତ୍ର ପଢ଼ିଛେ, ଅଧ୍ୟୈରୟନ୍ତ। ଅଧ୍ୟୈରୟନ୍ତ ମାନେ ଜୀବାତ୍ମା ମାନେ ମନ ଇଚ୍ଛା ଈଶ୍ୱରଙ୍କର, ଯେଉଁମାନେ ଈଶ୍ୱରଙ୍କୁ ପ୍ରାପ୍ତ କରନ୍ତି, ଈଶ୍ୱରଙ୍କର ଅମୃତତ୍ୱକୁ ପ୍ରାପ୍ତ କରନ୍ତି, ସେମାନେ ସ୍ୱେଚ୍ଛାରେ ବିଚରଣ କରନ୍ତି, ନିଜ ଇଚ୍ଛାରେ ବିଚରଣ କରନ୍ତି। ତାଙ୍କର ଇଚ୍ଛା ମାତ୍ରକେ ସବୁ ଶକ୍ତି ମିଳିଯାଏ। ଇଚ୍ଛା କହିବ, ମୋର ଇଚ୍ଛା ଅଛି ଏଇକ୍ଷଣି ଏଠିକି ଯିବି, ଗଲା। ଇଚ୍ଛା ହେଉଛି ଏଠିକି କରିବି, କଲା। ଇଚ୍ଛା ଅଛି ଏଠିକି ଦେଖିବି, ଦେଖିଲା। ଇଚ୍ଛା ଅଛି ଏଇଟା ଶୁଣିବି, ଶୁଣିଲା। ତାମାନେ ଆନନ୍ଦ ହିଁ ଆନନ୍ଦ। ବିନା କିଛି ବସ୍ତୁରେ, ବିନା କିଛି ଘରରେ, ବିନା କିଛି ନାକ, ବିନା କିଛି କାନ। ଇଏ ହେଉଛି ଆତ୍ମାର ଗୋଟେ ମହାନ ଉପଲବ୍ଧି, ମହାନ ଉପଲବ୍ଧି, ଯାହାକି ଆମେ ଯେତେ ଚେଷ୍ଟା କଲେ ବି ଏ ଶରୀର ଥିବା ଯାଏ ଇଚ୍ଛା କଲେ ସାଙ୍ଗେ ସାଙ୍ଗେ ସମ୍ଭବ ହଉ ନାହିଁ। ଏତେ ପରିଶ୍ରମ କରିକି ଯାହା ବି ଶରୀରକୁ ସଜାଡ଼ିଛେ, ଏଇଟା ହେଉନାହିଁ। ତେଣୁ ଆମେ ଋଷିଙ୍କର ସେ ମନ୍ତ୍ରଟା ଚିନ୍ତନ କରୁଥିଲେ, ଇହ ଚେଦ ବେଦିନ, ହେ ମନୁଷ୍ୟମାନେ, ଯଦି ଇହ ଜନ୍ମରେ ଏ ମାୟା ସଂସାର ଭିତରେ ବନ୍ଧୁ ବାନ୍ଧବ, କଳତ୍ର, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସୀ, ଯେଉଁ ବି ଆଶ୍ରମରେ ତୁମେ ଅଛ, ସେଇ ଆଶ୍ରମରେ ତୁମେ ଥାଇକିରି ସମସ୍ତ ସକଳ କର୍ମ କଲାବେଳେ ଯଦି ଈଶ୍ୱରଙ୍କୁ ତୁମେ ଜାଣିପାରୁଛ, ତାହେଲେ ତୁମର ଜନ୍ମ ସାର୍ଥକ ହେଇଗଲା, ତୁମେ ଧନ୍ୟ ହେଇଗଲ, ତୁମେ ପୁଣ୍ୟବାନ ହେଇଗଲ। ତୁମ ଜନ୍ମରେ ଆଉ ମୃତ୍ୟୁ ଆସିବନି ବହୁ ସମୟ ପର୍ଯ୍ୟନ୍ତ। ପରାନ୍ତ କାଲ କୁହାଯାଇଛି। ପରାନ୍ତ କାଲ, ପରାନ୍ତ କାଲ, ପରାନ୍ତ କାଲ, ଯାହାକି ମୁଁ ବାରମ୍ବାର କହିଛି ତୁମକୁ। ପରାନ୍ତ କାଲ ଇଏ ହେଉଛି ଗୋଟେ 1000 ଚତୁର୍ଯୁଗୀର ସୃଷ୍ଟି। ପ୍ରଳୟ ହେଲା ପରେ ପୁଣି 1000 ଚତୁର୍ଯୁଗୀ ପ୍ରଳୟ। ଏଇ ଯେଉଁ ସୃଷ୍ଟି ପ୍ରଳୟ ଆଉ ଏଇଟା ହୁଏ, ଏଇଟା ବ୍ରହ୍ମଙ୍କର ଗୋଟେ ଦିନ ଆଉ ରାତି ହୁଏ। ଏଇଟା ବ୍ରହ୍ମଙ୍କର ଏକ ଦିନ ଏକ ରାତି। ଏ ବ୍ରହ୍ମଙ୍କର ଏଇ ଯେଉଁ ଏକ ଦିନ ଏକ ରାତିଟା ଯେତେବେଳେ 30 ଦିନ ହେଇଯିବ ବ୍ରହ୍ମଙ୍କର, ସେମିତି ହେଲେ ଏକ ମାସ ହେଇଯିବ। ଗୁଣନ 12 ହେଇଗଲେ ବର୍ଷେ ହେଇଯିବ। ଗୁଣନ 100 ହେଲେ ପରମାୟୁ ହେଇଯିବ, ବ୍ରହ୍ମଙ୍କର ପରମାୟୁ ହେଲା। ତ ମନୁଷ୍ୟ ଜନ୍ମରେ ଯେଉଁଟା 2000 ଚତୁର୍ଯୁଗୀ, ସରି, ହଁ, 2000 ଚତୁର୍ଯୁଗୀ, 2000 ଚତୁର୍ଯୁଗୀର ବର୍ଷ ବୋଲେ 864 କୋଟି ବର୍ଷଟା ବ୍ରହ୍ମଙ୍କର ଗୋଟେ ଦିନ ରାତି। ଅର୍ଥାତ୍ 864 କୋଟି ବର୍ଷ ଗୁଣନ 30 ଗୁଣନ 12, ଗୁଣନ 30 ଗୁଣନ 12 ବୋଲେ ଏକ ବର୍ଷ ହେଲା। ଗୁଣନ 100 କଲେ ଯେତେ ବର୍ଷ ହେବ କିଛି ବୁଝିଯାଆନ୍ତୁ। 864 କୋଟି ବର୍ଷ ଗୁଣନ 30, ଏକ ଦିନ, ଗୁଣନ 30 ଗୁଣନ 12 ହେଲେ ବର୍ଷେ ହେଲା। ଗୁଣନ 100, ବର୍ଷେ ଗୁଣନ 100 କଲେ କ'ଣ ହେଉଛି? ଏମିତି କଲେ ବି ହେବ, ନହେଲେ ଆମର ଏକ ଦିନ ରାତି ବୋଲେ, ଏକ ଦିନ ରାତି ବୋଲେ 864 କୋଟି ବର୍ଷ ଏକ ଦିନ ରାତି ଗୁଣନ 365। ଆମେ 360 ନେଉଛେ, ଆମର ଶାସ୍ତ୍ରୀୟ ଅନୁସାରେ 360 ନିଆଯାଏ। ତ 864 କୋଟି ବର୍ଷ ଗୁଣନ 360 ହେଲେ ବର୍ଷେ ହେଲା। ଗୁଣନ 100 କଲେ କେତେ ବର୍ଷ ହେବ? 31 ନୀଲ 10 ଖର୍ବ 40 ଅରବ ବର୍ଷ ହେଇଯିବ। ଅର୍ଥାତ୍ 31 10 40ରେ 17ଟା ଶୂନ ଲାଗିବ, 17ଟା ଶୂନ ଲାଗିବ। ଏଇ ଯେଉଁ ବିରାଟ ସଂଖ୍ୟା ହେଲା, ସେ ସଂଖ୍ୟାଟା କେତେ? ଏ ସୃଷ୍ଟି ଥରେ ହେଲେ 864 କୋଟି ବର୍ଷ ଗଲା, ଏମିତି 36,000 ଥର ଗଲେ ଯେଉଁ ବିରାଟ ସମୟ ଆସିବ, ଜୀବାତ୍ମା ସେତେ କାଳ ପର୍ଯ୍ୟନ୍ତ ସୁଖରେ ଏମିତି ଭାବରେ ଆନନ୍ଦରେ ଈଶ୍ୱରଙ୍କର ଅମୃତ ଶକ୍ତି, ଅନନ୍ତ ଶକ୍ତିରେ ଅନନ୍ତ ଶକ୍ତି ପ୍ରାପ୍ତ କରିକିରି ଜୀବାତ୍ମା ସବୁ ସୁଖ ଭୋଗ କରେ ବିନା ଜନ୍ମରେ। ଜନ୍ମ ମୃତ୍ୟୁ ବନ୍ଦ ହେଇଯାଏ। ଏଇ ସୁଖ ନାହିଁ, ଧୋକ ନାହିଁ, ଭୋକ ନାହିଁ, ତାର ଭୋକ ନାହିଁ। ଜୀବାତ୍ମାର ଶରୀର ନାହିଁ ବୋଲେ ଭୋକ ଲାଗେ ନାହିଁ, ଖରା ଲାଗେ ନାହିଁ, ଥଣ୍ଡା ଲାଗେ ନାହିଁ, କିଛି ନାହିଁ। ଖାଲି ଜୀବାତ୍ମା ଥାଏ, ଇଚ୍ଛାଟା ଖାଲି ଥାଏ। ଜୀବାତ୍ମାର ଯେଉଁ ଗୁଣ ଅଛି, ଇଚ୍ଛା, ପ୍ରଯତ୍ନ, ରାଗ, ଦ୍ୱେଷ, ଏଇ ଯେଉଁ ଆମର ଇଚ୍ଛା, ଦ୍ୱେଷ, ପ୍ରଯତ୍ନ, ସୁଖ, ଦୁଃଖ, ଏଇ ଯେଉଁ ଜୀବାତ୍ମାର ଯେଉଁ ସ୍ୱାଭାବିକ ଗୁଣ ଗୁଡ଼ାକ ଅଛି, ଏ ସ୍ୱାଭାବିକ ଗୁଣ ଗୁଡ଼ିକ ଆତ୍ମା ପାଖରେ ଥାଏ। ସେ ଆତ୍ମା ହିସାବରେ ଇଚ୍ଛା ହେଇଗଲେ ପରମାତ୍ମା ବ୍ୟବସ୍ଥା କରିଦିଅନ୍ତି। ସାଙ୍ଗେ ସାଙ୍ଗେ ସମସ୍ତ ପୁଣ୍ୟ ଜୀବାତ୍ମା, ମୁକ୍ତ ଜୀବାତ୍ମା। ତେଣୁ ଋଷିମାନେ କହିଲେ, ହେ ଜୀବାତ୍ମା ମାନେ, ଯେଉଁମାନେ ମନୁଷ୍ୟ ଜନ୍ମ କରିଛ, ଧନ୍ୟ ତୁମର ଜନ୍ମ, ବହୁତ ବଡ଼ ଜନ୍ମ ପାଇଯାଇଛ। ଏଣିକି ଏଇ ଜନ୍ମରେ ଏମିତି ପ୍ରୟାସ କର ଯେ ତୁମେ ପରମେଶ୍ୱରକୁ ଜାଣି ପକାଅ। ବେଦୋକ୍ତ ଭଗବାନ, ବେଦର କଥିତ ଭଗବାନ, ବେଦର ଈଶ୍ୱରଙ୍କୁ ଜାଣି ପକାଅ। ଏବଂ ଥରେ ବେଦର ଈଶ୍ୱରକୁ ଜାଣିକିରି ଯଦି ତୁମେ ତାଙ୍କୁ ପାଇବାକୁ ଚେଷ୍ଟା କରିବ, ତାହେଲେ ଜୀବନରେ ଯଦି ତାଙ୍କୁ ଥରେ ପାଇଗଲ, ଜାଣି ପକେଇଲେ ତ ପାଇବାକୁ ପ୍ରୟାସ କରନ୍ତି ମଣିଷ। ଯିଏ ଯାହାକୁ ଜାଣେ, ତାକୁ ପାଇବାକୁ ଇଚ୍ଛା କରେ। ଜୀବାତ୍ମାର ଏଇଟା ସ୍ୱାଭାବିକ ଗୁଣ, ଇଚ୍ଛା କରିବାଟା। ଜଣକୁ ଜାଣିଲେ ତାକୁ ପାଇବାକୁ ଇଚ୍ଛା କରେ, ଜଣକୁ ଜାଣିଲେ ଯାଇ ଭଲ ପାଏ ତାକୁ। ତେଣୁ ଈଶ୍ୱରକୁ ଜାଣି ପକେଇବ ଯଦି ହେଲେ, ତୁମର ଏ ଯେଉଁ ଏ କରାଳ ମୃତ୍ୟୁଚକ୍ର ଯେଉଁ ଥରକୁ ଥର ଆସିକିରି ଗ୍ରାସ କରୁଛି, ସୁଖ ଦୁଃଖ, ମୃତ୍ୟୁ ଅପମୃତ୍ୟୁ, ବିଭିନ୍ନ ପ୍ରକାର ଘନଘଟା, ଅଭାବ, ଗର୍ମ, ଥଣ୍ଡା, ଏ ଯେଉଁ ବିଭିନ୍ନ ପ୍ରକାର ଏ ସଂସାରର ଯେଉଁ ଜଳଝଞ୍ଜା ଆମେ ଯେଉଁ ଦେଖୁଛେ, ବନ୍ୟା, ବିତ୍ପାତ, ବିଜୁଳି, କେତେ ପ୍ରକାର ସର୍ପ ଦଂଶନ, ବିଭିନ୍ନ ପ୍ରକାର ପଶୁ ଦଂଶନ, ବିଭିନ୍ନ ପ୍ରକାର ଅତ୍ୟାଚାର ଯେଉଁ ଅଛି, ଦୈବ ଉତ୍ପୀଡ଼ନ, ଭୂତର ଉତ୍ପୀଡ଼ନ, ବିଭିନ୍ନ ପ୍ରାଣୀର ଉତ୍ପୀଡ଼ନ, ଲୋକମାନଙ୍କର ନିର୍ଯାତନା, ବିଭିନ୍ନ ଯେଉଁ କଷ୍ଟ, ବୁଭୁକ୍ଷୁ ଶରୀରର କଷ୍ଟ, ଏ ଯେଉଁ ବିଭିନ୍ନ ପ୍ରକାର ତାପ ରହିଛି, ବିଭିନ୍ନ ପ୍ରକାର ତାପ ରହିଛି, ଏ ସଂସ୍କାର ଜନିତ ତାପ, ଏ ବିଭିନ୍ନ ପ୍ରକାର ଏଇ ଯେଉଁ ଆମର ସାତ୍ତ୍ୱିକ, ରାଜସିକ, ତାମସିକ, କେତେବେଳେ ଆମେ ଆମର ଶରୀର ଯେହେତୁ ବିଭିନ୍ନ ପ୍ରକାର ଗୁଣରେ ତିଆରି ହେଇଛି, ପ୍ରକୃତିରେ ତିଆରି ହେଇଛି, ତେଣୁ ପ୍ରକୃତିରେ ତିନିଟା ଜିନିଷ ଅଛି। ତାମସିକ ବି ଅଛି, ରାଜସିକ ବି ଅଛି, ଆଉ ସାତ୍ତ୍ୱିକ ବି ଅଛି। ତେଣୁ ଏ ଶରୀର ଭିତରେ ସେସବୁ ଅଛି। ମନ ବି ଏଇ ଗୁଣ ଗୁଡ଼ାକରେ ତିଆରି ହେଇଛି। ମନରେ ବି ସାତ୍ତ୍ୱିକ ଅଛି, ମନରେ ବି ରାଜସିକ, ମନରେ ବି ତାମସିକ ଅଛି। ତେଣୁ ଆମେ ଯେତେ ଚେଷ୍ଟା କଲେ ମଧ୍ୟ ମନରେ କିଛି ତାମସିକ ରହିଯିବ, କିଛି ରାଜସିକ ରହିଯିବ, କିଛି ସାତ୍ତ୍ୱିକ ଅଛି। ବେଶୀ ସାତ୍ତ୍ୱିକ ଗୁଣରେ ତିଆରି ହେଇଛି ମନ, ବୁଦ୍ଧି ସାତ୍ତ୍ୱିକ ଗୁଣରେ ତିଆରି ହେଇଛି, ଠିକ୍ ଅଛି। କିନ୍ତୁ ଆମେ ଆମର କୁକର୍ମ ପାଇଁ, କୁକର୍ମ ବୋଇଲେ କ'ଣ? ବେଦକୁ ନ ମାନିବା ହେଉଛି ବଡ଼ କୁକର୍ମ। ଏକ ଈଶ୍ୱର ସର୍ବବ୍ୟାପକ ଅଟନ୍ତି, ସମସ୍ତଙ୍କୁ ଦେଖୁଛନ୍ତି, ସମସ୍ତଙ୍କୁ କର୍ମଫଳ ଦେଉଛନ୍ତି, ଆମ ଶରୀର ବି ରଚନା କରିଛନ୍ତି, ଆମକୁ ଶରୀର ଦେଇଛନ୍ତି। ତାଙ୍କର ବିନା ଅନ୍ୟ କୌଣସି କାହାକୁ ଉପାସନା କରିବା କଥା ନାହିଁ। ଏଇଟା ବିଶ୍ୱାସ ନ କରିବା ହେଉଛି କୁକର୍ମ। ଈଶ୍ୱର ଜନ୍ମ ନିଅନ୍ତି, ସୁଖ ଦୁଃଖ ପକାନ୍ତି, ମଣିଷ ପରି ଖାଆନ୍ତି, ଆଇଁଷ ଖାଆନ୍ତି, ମାଛ ଖାଆନ୍ତି, ମାଂସ ଖାଆନ୍ତି, ବିଭିନ୍ନ ବଳି ହେଲେ ଖୁସି ହୁଅନ୍ତି, ଫୁଲ ଦେଲେ ଖୁସି, ଦୀପ ଦେଲେ ଖୁସି, ଭୋଗ ଦେଲେ ଖୁସି ବୋଲି ଯେଉଁ ବିଚାର ଆମର ଅଛି, ଏ ହେଉଛି କୁକର୍ମ, ଏ ହେଉଛି ଅଜ୍ଞାନ। ଅଜ୍ଞାନ ହେଉଛି କୁକର୍ମ। ଆତ୍ମାର ଏଇଟା ହନନ କରେ, ଆତ୍ମାକୁ ନଷ୍ଟ କରେ, ଏଇଟା ଆତ୍ମାକୁ ମୃତ୍ୟୁ ପଥରେ ଠେଲି ଦିଏ, ଆତ୍ମାକୁ ଅମୃତ ଆଡ଼କୁ ନେବାକୁ ଦିଏ ନାହିଁ। ଏ ଯେଉଁ ପରାନ୍ତ କାଳ କଥା କହିଲି ମୁଁ, ଏ ଯେଉଁ 36,000 ଥର ସୃଷ୍ଟି ହେବାର ଯେଉଁ ବିରାଟ ଅବଧିରେ ଈଶ୍ୱର ପରମାତ୍ମାଙ୍କର ଅନନ୍ତ ଶକ୍ତିରେ ଆତ୍ମା ଏତେ ମହିୟାନ ଯେଉଁ ହେଇଯାଏ, ସେଇଠୁ ବଞ୍ଚିତ ହେଇଯାଏ, ସେଇ ସୁବିଧା ପାଇପାରେ ନାହିଁ। ତେଣୁ ଯିଏ ସେ ସୁବିଧା ପାଇବାକୁ ଦିଏ ନାହିଁ, ସେ ଆତ୍ମାର ସାଙ୍ଗ କହିବ ତାକୁ, ଆତ୍ମାର ସଖା କହିବ, ଆତ୍ମାର ବନ୍ଧୁ କହିବ। ଯେଉଁ ବନ୍ଧୁ, ଯେଉଁ ପଡ଼ୋଶୀ, ଯେଉଁ ପୁରାଣ, ଯେଉଁ ଜ୍ଞାନ, ଯେଉଁ ପୂଜା ଉପାସନା, ଯେଉଁ ଭୋଗରାଗ, ଯେଉଁ ବିଭିନ୍ନ ପ୍ରକାର ଆମର ଯେଉଁ ମାନ୍ଦଳ, ଗିନି ଇତ୍ୟାଦି ଯେତେ ତାମସା ଅଛି, ଯେତେ ମନୋରଞ୍ଜନ ବାଦ୍ୟ, ଯେତେ ଗାନା, ଯେତେ ନାଚ, ଯେତେ ପ୍ରକାର ସିନେମା, ବିଭିନ୍ନ ପ୍ରକାର ଟିଭି ଫିଭି ଯାହା ଆମେ ଦେଖୁଛେ, ଏଗୁଡ଼ିକ ଯଦି ଆତ୍ମାକୁ ପରମାତ୍ମା ଜ୍ଞାନ ଯଦି ଦେବାରେ ସହଯୋଗ ନ କଲେ, ତାହେଲେ ଲାଭ କ'ଣ? ଶୂନ। ଲାଭ ହେଲା ଶୂନ। ପରିଶ୍ରମ ହେଲା, ବହୁ ପରିଶ୍ରମ ହେଲା, ଝାଳନାଳ କରି ପରିଶ୍ରମ କଲା, କିନ୍ତୁ ଲାଭ ହେଲା ଶୂନ। ଋଷି କହିଲେ, ମହତି ବିନଷ୍ଟି, ଘୋର ବିନାଶ ହେଇଗଲା ତାର। ଏ 100 ବର୍ଷ ବଞ୍ଚିବା ଭିତରେ ନିଜର ଘୋର ବିନାଶ କରି ପକାଇଲା। ସେଇଟା ଆତ୍ମହନନ କଲା ଭଳି, ଆତ୍ମହତ୍ୟା କଲା ଭଳି ନିଜର ଆତ୍ମାକୁ ନଷ୍ଟ ଭ୍ରଷ୍ଟ କରିଛି ସେ ନିଜେ, ସ୍ୱୟଂ ଦୋଷୀ ସେ। ତୁମକୁ ଜଣେ ଯାହା ବି କହିବ, ତୁମେ ବିଶ୍ୱାସ କରିବ କି ନ କରିବ, ଏଇଟା ତୁମ ଉପରେ ନିର୍ଭର କରୁଛି। ମୁଁ ଯାହା ବି ବେଦର କଥା କହିବି, ବିଶ୍ୱାସ କରିବ ନ କରିବ, ତୁମ ଉପରେ ନିର୍ଭର କରୁଛି। ତୁମେ ଯେଉଁ ବି ପଢ଼ିବ ପଢ଼ିବ, କିନ୍ତୁ ତୁମେ ବିଶ୍ୱାସ କରିବ କି ନ କରିବ, ତୁମର ଆତ୍ମାର କଥା ଏଇଟା। ତୁମର ବ୍ୟକ୍ତିଗତ ଈଶ୍ୱର ସ୍ୱାଧୀନତା ଦେଇଛନ୍ତି। ଏ ଧାର୍ମିକ ପରମ୍ପରାରେ ଈଶ୍ୱର ଗୋଟେ ବଡ଼ ଶକ୍ତି ଦେଇଛନ୍ତି, ସ୍ୱାଧୀନତା। ତୁମେ ମାନିବ ତମର ଇଚ୍ଛା, ନ ମାନିବ ତମର ଇଚ୍ଛା, ଶୁଣିବ ତମର ଇଚ୍ଛା, ନ ଶୁଣିବ ତମର ଇଚ୍ଛା, ବିଶ୍ୱାସ କରିବ ତମର ଇଚ୍ଛା, ବିଶ୍ୱାସ ନ କରିବ ତମର ଇଚ୍ଛା। ଈଶ୍ୱର ଗୋଟେ ବିରାଟ ଶକ୍ତିଟେ ଦେଇଛନ୍ତି, ସ୍ୱାଧୀନତା। ତମର ଇଚ୍ଛା, ତୁମେ ଯାହା ଚାହିଁବ ତାହା କରିବ। ଯଦି ତୁମକୁ ତୁମର ଆତ୍ମା ଯଦି କହିଲା, ହଁ, ମୋତେ ସତ୍ୟ ଦରକାର ଅଛି, ବେଦ ଜ୍ଞାନ ଅନୁସାରେ ଈଶ୍ୱରଙ୍କୁ ଜାଣିବାର ଅଛି, ବୈଦିକ ଈଶ୍ୱରକୁ ଜାଣିବାର ଅଛି, ବେଦ କଥିତ ଈଶ୍ୱରଙ୍କୁ କେବଳ ପୂଜା କରିବାର ଅଛି, କର। ଈଶ୍ୱର ତୁମେ ଏଇ ନିର୍ଣ୍ଣୟ କଲା ପରେ ଈଶ୍ୱର ତୁମକୁ ସଦ୍ଗୁଣ ଦେଇଦେବେ। ନିର୍ଣ୍ଣୟ ନେଲା ପରେ ଈଶ୍ୱର ଫଳ ଦିଅନ୍ତି। ନିର୍ଣ୍ଣୟ ନେଲା ପରେ ସଂସ୍କାର ହୁଏ। ଯେତେବେଳେ ଯାଏ ନିର୍ଣ୍ଣୟ ନେଇନ, तब तक ଫଳ ମିଳେ ନାହିଁ, ସଂସ୍କାର ହୁଏ ନାହିଁ। ଯଦି ଥରେ ସଂସ୍କାର ହେଇଗଲା ଭଲ ଜିନିଷ ଯେ ମୁଁ ବେଦର ସତ୍ୟକୁ ମାନିବି, ଯେତେ କଷ୍ଟ ଥିଲେ ବି ମାନିବି, ତାହେଲେ ତୁମ ଭିତରେ ସଂସ୍କାର ପଡ଼ିବ। ସଂସ୍କାର ପଡ଼ିଲେ କ'ଣ ହେବ? ସେଇଟା ବାରମ୍ବାର କରେଇବ, ସେଇ ଭାବନା ବାରମ୍ବାର କରେଇବ, ବାରମ୍ବାର କରେଇବ। ଏମିତି ବାରମ୍ବାର କଲେ କ'ଣ ହେବ? ମନ ଧୀରେ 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 ତାମସିକ ଭାବରୁ ସାତ୍ତ୍ୱିକ ଆଡ଼କୁ ପଳେଇଯିବ, କୁଜ୍ଞାନରୁ ସୁଜ୍ଞାନ ଆଡ଼କୁ ପଳେଇଯିବ, ଭୁଲ ଜ୍ଞାନରୁ, ଅନ୍ଧବିଶ୍ୱାସରୁ ସଦ୍ବିଶ୍ୱାସ ଆଡ଼କୁ ପଳେଇଯିବ। ଆମର ଯେଉଁ ଅହଙ୍କାର ଅଛି, ଦବିଯିବ। ମୁଁ ବହୁତ ଜାଣିଛି ପୁରାଣ ପାଠ, ଏତେ ଶାସ୍ତ୍ର ପଢ଼ିଛି, ଏତେ ପ୍ରବଚନ, ଏତେ ଗାନା ଜାଣିଛି, ଏତେ ନାଚ ଜାଣିଛି, ଏତେ ସୁନ୍ଦର କଥା କହିପାରେ ମୁଁ, ଏଇ ଯେଉଁ ଅହଙ୍କାର ମଣିଷର ଅଛି, ସେଇ ଅହଙ୍କାର ଭିତରେ ସତ୍ୟ ଅଛି କି ନାହିଁ ଜାଣିଲା ପରେ ଅହଙ୍କାର ଖସିଯିବ। ମଣିଷ ଯଦି ଜାଣିବ ଏଇଟା ମୋର ସତ୍ୟ ଭିତରେ ନାହିଁ, ବେଦର ସତ୍ୟ ଭିତରେ ନାହିଁ, ଯେତେବେଳେ ଜାଣିବ ଅହଙ୍କାର ଖସିଯିବ, ଅହଙ୍କାର ତଳିଯିବ। ସେତେବେଳେ କ'ଣ ଆସିବ? ବିନୟ ଆସିବ, ଶ୍ରଦ୍ଧା ଆସିବ, ବିଶ୍ୱାସ ଆସିବ, ସତ୍ୟ ପ୍ରତି ନିଷ୍ଠା ଆସିବ। ତେଣୁ ଏଇଭଳି ଭାବରେ ସତ୍ୟ ପ୍ରତି ନିଷ୍ଠା ଯେତେବେଳେ ଆସିବ, ଋଷି କହିଲେ ସେ ନିଷ୍ଠା କ'ଣ ଜ୍ଞାନ ଦେବ ତାକୁ? ଭୂତେଷୁ ଭୂତେଷୁ ବିଚିନ୍ତ୍ୟ ଧୀରା। ପ୍ରତ୍ୟେକ ପ୍ରାଣୀକୁ ଚିନ୍ତନ କରିବ। ଭୂତ ଭୂତ, ପ୍ରତ୍ୟେକ ପ୍ରାଣୀ, ପରମାଣୁ, ଅଣୁ ଅଣୁ ପରମାଣୁକୁ ଚିନ୍ତନ କରିବ, ପ୍ରତ୍ୟେକ ପ୍ରାଣୀକୁ ଚିନ୍ତନ କରିବ ଯେ ଈଶ୍ୱର ମୋ ଭିତରେ ଯେମିତି ଅଛନ୍ତି। ଭୂତେଷୁ ଭୂତେଷୁ, ସମସ୍ତ ଜଡ଼ ଚେତନ, ପଶୁ ପକ୍ଷୀ କୀଟ ପତଙ୍ଗ, ଏ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ପରମପିତା ପରମାତ୍ମା ଅଛନ୍ତି, ଏ ବିଶ୍ୱାସ ଦେଇଦେବ। ଭୂତେଷୁ ଭୂତେଷୁ ବିଚିନ୍ତ୍ୟ ଧୀରା। ଯେଉଁମାନେ ଏମିତି ଭାବରେ ଚିନ୍ତନ କରନ୍ତି, ସେମାନେ ଧୀର ହେଇଯାଆନ୍ତି ଆଉ ପାଗଳ ହୁଅନ୍ତି ନାହିଁ। ଈଶ୍ୱର ନାମରେ ବୁଲନ୍ତି ନାହିଁ, ଏପଟେ ସେପଟେ ଧାଁ ଧପଡ଼ କରନ୍ତି ନାହିଁ। ଏ ମନ୍ଦିର, ସେ ମନ୍ଦିର, ଏ ଦ୍ୱାର, ଏ ଗୁରୁଦ୍ୱାର, ସେ ମସଜିଦ୍, ସେ ଚର୍ଚ୍ଚ, ଆଉ ଦୌଡ଼ିବା ଦରକାର ହୁଏନି। ନିଜର ଅନ୍ତର ଭିତରେ ସେ ମହାନ ମହିମ ପରମପିତା ପରମାତ୍ମାଙ୍କୁ ଯେମିତି ସଂସାର ଭିତରେ ଦେଖିଲେ, ସେମିତି ନିଜ ଭିତରେ ଦେଖିବା ଚେଷ୍ଟା କରନ୍ତି। ନିଜ ଭିତରେ ଯେମିତି ଅଛନ୍ତି, ଅନ୍ୟ ଭିତରେ ରହିବା ଚେଷ୍ଟା କରନ୍ତି। ତେଣୁ ଏମିତି ଲୋକ ଧୀର ହେଇଯାଆନ୍ତି, ଜ୍ଞାନୀ ହେଇଯାଆନ୍ତି, ବିନୟ ହେଇଯାଆନ୍ତି, ବିନମ୍ରଯୁକ୍ତ ହେଇଯାଆନ୍ତି, ଶ୍ରଦ୍ଧାଯୁକ୍ତ ହେଇଯାଆନ୍ତି, ପ୍ରେମଯୁକ୍ତ ହେଇଯାଆନ୍ତି, ଭକ୍ତିମୟ ହେଇଯାଆନ୍ତି। ସଂସାର ଭିତରେ ଈଶ୍ୱରଙ୍କୁ ଦର୍ଶନ କରିକିରି ଅବାକ ହେଇଯାଆନ୍ତି, ତଟସ୍ଥ ହେଇଯାଆନ୍ତି, ଏକାଗ୍ର ଚିତ୍ତ ହେଇଯାଆନ୍ତି। ତାର ପାଗଲପନ ଦୂର ହେଇଯାଏ। ନାଚି କୁଦି ଡେଇଁ ଈଶ୍ୱରଙ୍କୁ ପାଇବାର ଏଇ ଯେଉଁ ଭ୍ରମ ଦୂର ହେଇଯାଏ। ଭଗବାନଙ୍କୁ ଖୁଆଇବା ପିଇବା ଏଇସବୁ ବିଭିନ୍ନ ପ୍ରକାର ଏଇ ଯେଉଁ ଜାଲ ଦୂର ହେଇଯାଏ ଏବଂ ସେଇ ପବିତ୍ର ପରମପିତା ପରମାତ୍ମାଙ୍କୁ ଏଭଳି ଭାବରେ ଯିଏ ଜାଣିପାରେ, ଅମୃତାସ୍ତେ ଲଭନ୍ତି, ଏଇମାନେ ସେ ଅମୃତ ପଦ ମୋକ୍ଷକୁ ପାଇଯାଆନ୍ତି। କେବେ? ମଲା ପରେ, ଏ ଶରୀର ଛାଡ଼ିଲା ପରେ। ଏଇ କଥାଟି ଆମେ ଦେଖିବା, ସଂସାର ଭିତରେ ଯେତେ ପ୍ରକାର ମହାନ ପୁରୁଷ ଯାଇଛନ୍ତି, କୃଷ୍ଣଙ୍କର ବାଣୀ କୁହ, ଶାସ୍ତ୍ର ଯେତେ ଅଛି ସେଗୁଡ଼ାକୁ କୁହ, ଦର୍ଶନ ଶାସ୍ତ୍ର କୁହ, ଉପନିଷଦ ତ ଭରିଛି, ଖାଲି ଭରିଛି। ଯେକୌଣସି ଉପନିଷଦ ବାହାର କରିବ, ଏଇ କଥା ଖାଲି, ଏଇ କଥା ଖାଲି, ଆଉ ବେଦର ଛତ୍ରେ ଛତ୍ରେ ଅଛି। ତେଣୁ ଆମେ ଆଜି ଦେଖିବା ତୃତୀୟ ମନ୍ତ୍ର, ଈଶୋପନିଷଦର ତୃତୀୟ ମନ୍ତ୍ର। ଏଇଟା ମୁଁ କହୁଥିଲି, ଶୁକ୍ଳ ଯଜୁର୍ବେଦର ଏ ଗୋଟେ ଉପନିଷଦ ଅଛି। ଶୁକ୍ଳ ଯଜୁର୍ବେଦର ଏ ଗୋଟେ ବିଖ୍ୟାତ ଉପନିଷଦ ଈଶୋପନିଷଦ। ଛାନ୍ଦୋଗ୍ୟ ଉପନିଷଦ ବି ଶୁକ୍ଳ ଯଜୁର୍ବେଦ ଅନୁସାରେ ତିଆରି ହେଇଛି, କିନ୍ତୁ ଛୋଟ ହିସାବରେ ବହୁତ ଈଶ୍ୱରଙ୍କର କଥା ଅତି ସରଳ ଭାବରେ, ପ୍ରାଞ୍ଜଳ ଭାବରେ ଯଦି ଥିବ, ତାହେଲେ ଏଇ ଉପନିଷଦରୁ ଆଉ କେତେ ଭଲ ଥିବ କି ନାହିଁ, ମୋତେ ଆଉ ଜଣା ନାହିଁ। ଉତ୍କୃଷ୍ଟ। ତେଣୁ ଦେଖନ୍ତୁ, ଆମେ ଦେଖିବା ଗୋଟେ ସେ ମନ୍ତ୍ରଟି। ଓମ୍ ଅସୂର୍ଯ୍ୟା ନାମତେ ଲୋକା। ଦୋହରେଇ ଦିଅ। ଓମ୍ ଅସୂର୍ଯ୍ୟା ନାମତେ ଲୋକା ଅନ୍ଧେନ ତମସାବୃତା ତାଂସ୍ତେ ପ୍ରେତ୍ୟାପି ଗଚ୍ଛନ୍ତି ପ୍ରେତ୍ୟାପି ଗଚ୍ଛନ୍ତି ଯେ କେ ଚାତ୍ମୋହନୋ ଜନାଃ। ଚାତ୍ମୋହନୋ ଜନାଃ। ଓମ୍ ଅସୂର୍ଯ୍ୟା ନାମତେ ଲୋକା, ଅସୂର୍ଯ୍ୟା ନାମତେ ଲୋକା। ଏରା ତୃତୀୟ ମନ୍ତ୍ର ଦେଖିବ। ଅସୂର୍ଯ୍ୟା, ସୂର୍ଯ୍ୟ, ଅସୂର୍ଯ୍ୟ, ସୂର୍ଯ୍ୟା, ଅସୂର୍ଯ୍ୟା। ଅସୂର୍ଯ୍ୟା ନାମତେ ଲୋକା। ସେ ଲୋକର ନାମ କ'ଣ? ଅସୂର୍ଯ୍ୟା ଲୋକ, ଅସୁର ଲୋକ, ଅସୁର ଲୋକ। ବେଦରେ ଲେଖା ହେଇଛି ଅସୁରୋ ନାମତେ ଲୋକା। ଅସୁରେଇ ନାମ କେ ଲୋକ, ଅସୁର୍ଯ୍ୟା ଲୋକ, ଅସୁର୍ଯ୍ୟା ନାମ ତେ ଲୋକା, ଅସୁର ଲୋକକୁ ପ୍ରାପ୍ତ ହେଇଯିବ। ତେଣୁ ଆମେ ଜାଣିବା କ'ଣ ଭାଇ ସେ ଅସୁର ଲୋକ, କିଏ ସେ ଅସୁର ଲୋକକୁ ପ୍ରାପ୍ତ ହେବ? ଯେ କେ ଚାତ୍ମ ହନୋଜନା, ଯେ କେହି ଜୀବାତ୍ମା ଆତ୍ମହନ, ନିଜର ଆତ୍ମାର ବିରୋଧୀ କାମ ଯିଏ କରେ, ଆତ୍ମାର ସ୍ୱରୂପକୁ ଯିଏ ନ ଭଜେ, ଆତ୍ମାର ବିପରୀତକୁ ଯିଏ ଭଜୁଛି, ଆତ୍ମାର ଅବଗୁଣକୁ ଯିଏ ଗ୍ରହଣ କରେ, ଆତ୍ମାର ବିରୋଧୀକୁ ଯିଏ ଗ୍ରହଣ କରେ, ସେ ଆତ୍ମହତ୍ୟାକାରୀ। ଆତ୍ମହନୁ ଜନା, ଯେଉଁ ଲୋକମାନେ ନିଜର ଆତ୍ମାର ବିରୁଦ୍ଧାଚରଣ କରନ୍ତି, ସେଇ ସମସ୍ତ ଲୋକମାନେ ଅସୁର ଲୋକକୁ ପ୍ରାପ୍ତ କରନ୍ତି। ତ ଆତ୍ମା କ'ଣ ଆଉ ଶରୀର କ'ଣ, ମନ କ'ଣ, ବୁଦ୍ଧି କ'ଣ, ଆମକୁ ଦେଖିବାର ଅଛି। ଆତ୍ମା ହେଉଛି ଅମୃତ, ଆତ୍ମା ପବିତ୍ର, ଶରୀର ଗ୍ରହଣ କରେ, ସୁଖ ଦୁଃଖ ଭୋଗ କରୁଥାଏ କେତେବେଳେ ଯାଏ? ଯେତେବେଳେ ଯାଏ ଅବିଦ୍ୟା ତା ପାଖରେ ଥାଏ। ଏ ପ୍ରକୃତି ସହିତ ଯେତେବେଳେ ମିଶିଯାଏ, ଏ ପ୍ରକୃତି ସହିତ ଯେତେବେଳେ ମିଶିଯାଏ ଆଉ ଏକକାର ହେଇଯାଏ, ଆଉ ପ୍ରକୃତିର ଭୋଗରେ ମାତୁଆଲ ହେଇଯାଏ, ପ୍ରକୃତିର ଭୋଗରେ ମତୁଆଲ ହେଇଯାଏ। ଆମେ ପୂର୍ବରୁ ଦେଖିଲେ ଦ୍ୱିତୀୟ ମନ୍ତ୍ରରେ ଯେ ପରମପିତା ପରମାତ୍ମା ଏ ପ୍ରକୃତିର ସବୁକିଛି ଭୋଗ ଦେଇଛନ୍ତି। ସେଇ ଭୋଗକୁ ପରମାତ୍ମା ଦେଇଛନ୍ତି ବୋଲି ଜାଣିକିରି ଯିଏ ତ୍ୟାଗ ମନୋଭାବ ନେଇକରି ନିଷ୍କାମ ଭାବରେ ଯିଏ କରେ, ସେମାନେ ବନ୍ଧନରେ ପଡ଼ନ୍ତି ନାହିଁ, ଏ ସଂସାର ଭିତରେ ସେମାନେ ମୁକ୍ତ ହେଇଯାଆନ୍ତି। ତେଣୁ ନିସ୍ୱାର୍ଥପର ଭାବରେ, ନିଷ୍କାମ ଭାବରେ ପରମପିତା ପରମାତ୍ମାଙ୍କର ଦିଆଯାଇଥିବା ସମସ୍ତ ଭୋଗ ଗୁଡ଼ିକୁ ବ୍ୟବହାର ଯେଉଁମାନେ ଧାର୍ମିକ ହିସାବରେ କରନ୍ତି, ବେଦର ନିର୍ଦ୍ଦେଶ ଅନୁସାରେ କରନ୍ତି, ବେଦୋକ୍ତ ଗୁଣକର୍ମ ସ୍ୱଭାବ ଅନୁସାରେ ଯେଉଁମାନେ କରନ୍ତି, ବେଦର ଆଦେଶ ଅନୁସାରେ ଯେଉଁମାନେ କରନ୍ତି, ବେଦରେ କଥିତ ଈଶ୍ୱରଙ୍କର ଆଦେଶକୁ ଯେଉଁମାନେ ମାନିଯାଆନ୍ତି ଆଉ ସେ ଅନୁସାରେ ନିଜର ଯେତେ ପ୍ରକାର ଆଶ୍ରମୀୟ କର୍ମ ଅଛି, ବ୍ରହ୍ମଚର୍ଯ୍ୟ ଆଶ୍ରମରେ ବେଦର କଥା ଅନୁସାରେ ଚଲନ୍ତି, ଗୃହସ୍ଥାଶ୍ରମରେ ବେଦର କଥା ଅନୁସାରେ ଚଲନ୍ତି, ବାନପ୍ରସ୍ଥ ଆଶ୍ରମରେ ବେଦର କଥା ଅନୁସାରେ ଚଲନ୍ତି, ସନ୍ନ୍ୟାସ ଆଶ୍ରମରେ ବେଦର କଥା ଅନୁସାରେ ଯେଉଁମାନେ ଚଲନ୍ତି, ସେଇମାନେ ଏ ସଂସାର ଭିତରେ ସମସ୍ତ ପ୍ରକାର ବ୍ରହ୍ମଚାରୀମାନେ, ଗୃହସ୍ଥମାନେ, ବାନପ୍ରସ୍ଥମାନେ ବା ସନ୍ନ୍ୟାସୀମାନେ କଦାପି କର୍ମବନ୍ଧନରେ ପଡ଼ନ୍ତି ନାହିଁ। ତାଙ୍କର ଯେଉଁ ସ୍ୱ କର୍ମଣି ବିରତ ସଂସିଦ୍ଧେ ଲଭତା, ଗୀତାରେ ବି ଶ୍ରୀକୃଷ୍ଣ ଏଟା କହିଲେ, ସ୍ୱ କର୍ମଣି, ନିଜ ନିଜ ଗୁଣକର୍ମ ସ୍ୱଭାବ ଅନୁସାରେ ଯିଏ ଯେଉଁ ବର୍ଣ୍ଣରେ ଅଛି ଆଉ ଯିଏ ଯେଉଁ ଆଶ୍ରମରେ ଅଛି, ନିଜର ଆଶ୍ରମର କର୍ମ, କିଏ ବ୍ରହ୍ମଚାରୀ ଆଶ୍ରମରେ ଅଛି, କିଏ ଗୃହସ୍ଥାଶ୍ରମରେ ଅଛି, କିଏ ବାନପ୍ରସ୍ଥ ଆଶ୍ରମରେ ଅଛି, କିଏ ସନ୍ନ୍ୟାସ ଆଶ୍ରମରେ ଅଛି, ନିଜ ନିଜ ଆଶ୍ରମର ପବିତ୍ର କର୍ମ ଗୁଡ଼ିକ ଯେଉଁଟା ବେଦରେ କୁହାଯାଇଛି। ଯେମିତି ଆମେ କହିବା ବ୍ରହ୍ମଚାରୀ କାମ ହେଲା ବିଦ୍ୟା ପଢ଼ିବା, ସାଧନା କରିବା, ବ୍ରହ୍ମଚର୍ଯ୍ୟ ବ୍ରତ ରଖିବା, ସ୍ତ୍ରୀ ପ୍ରତି ଦୃଷ୍ଟି ନ ରଖିବା, କୁଖାଦ୍ୟ ନ ଖାଇବା, ଦିନବେଳେ ନିଦ୍ରା ନ ଯିବା, ବିଭିନ୍ନ ପ୍ରକାର ଆମର ମନୋରଞ୍ଜନ କାର୍ଯ୍ୟ କରିବା ନାହିଁ, ଏଇ ଯେଉଁ କଠୋର ନିୟମ ସବୁ ଅଛି, ପ୍ରାଣାୟାମ ଇତ୍ୟାଦି କରିବା, ଗାୟତ୍ରୀ ମନ୍ତ୍ର ଜପିବା, ବେଦର କଠିନ ଯେତେ ପ୍ରକାର 64 କଳା ବିଦ୍ୟା ଅଛି, ବହୁତ ଆମର ଯେତେ ବିଦ୍ୟା ଅଛି, 32 ବିଦ୍ୟା 64 କଳା, 32 ବିଦ୍ୟା 64 କଳା, 96 ପ୍ରକାର, ଏ ହେଉଛି ପଇତାର ନାମ। ଆମେ ଯେଉଁ ଅଛେ ଏ ପଇତାଟା 96 ଆଙ୍ଗୁଲ, ଏ ପଇତା 96 ଆଙ୍ଗୁଲ। ଆମ ହାତରେ ଏମିତି ସେମିତି କରି ଘୁରେଇଲେ 24 ଥର ଘୁରିବ, 24 ଥର ଘୁରିଲେ ଯେଉଁ ହେବ 24 ଗୁଣନ 4 ଆଙ୍ଗୁଲିରେ କରିବା, 24ରେ 4 ଆଙ୍ଗୁଲି କଲେ 96। ଏ 96 ଆଙ୍ଗୁଲ ସୂତାଟାକୁ ଉପବୀତ କରନ୍ତି ତ୍ରିବୃତ୍ତ, 3 ଥର ବୃତ୍ତ କରନ୍ତି। ତେଣୁ ତ୍ରିବୃତ୍ତ କରିବାର ଅଛି, ଗୋଟେ ଦେବଋଣ ସୁଝିବାର ପାଇଁ ସମର୍ଥ କରାଏ, ଗୋଟେ ପିତୃ ଋଣ ସୁଝିବା ପାଇଁ ସମର୍ଥ କରାଏ, ଗୋଟେ ଋଷି ଋଣ ସୁଝିବା ପାଇଁ ସମର୍ଥ କରାଏ। ଏ ଗୋଟେ ଗୋଟେ ସୂତ୍ର ଆମକୁ ଦେବ କର୍ମ କରିବାକୁ ଶିଖାଏ, ପବିତ୍ର ଦେବଯଜ୍ଞ କରିବାକୁ ଶିଖାଏ, ପବିତ୍ର ବେଦ ବିଦ୍ୟା ଇତ୍ୟାଦି ପଢ଼ିବାକୁ ଶିଖାଏ, ଏବଂ ପିତାମାତାଙ୍କୁ ସେବା କରିବା, ଭଲ ଭାବରେ ତାଙ୍କୁ ଖାଇବା ପାଇବା, ତାଙ୍କୁ ସ୍ନେହ ଶ୍ରଦ୍ଧା କରିକିରି ଜୀବିତ ଅବସ୍ଥାରେ ତାଙ୍କର ଶ୍ରାଦ୍ଧ କରିବା ପାଇଁ ଶିଖାଏ। ଏ ପବିତ୍ର 3ଟି କର୍ମ ତ୍ରିସୂତ୍ର ଆମକୁ ଶିଖାଏ। ଏବଂ ଏ ତ୍ରିସୂତ୍ର 3 ବୃତ୍ତ, 3 3 ରାଉଣ୍ଡ ଥାଏ, 3 3 ଏମିତି ଗୁଲେଇ ଥାଏ, ଭିତରେ 3 3 9, 9ଟି ଦେବତା ଅଛି। ଓମକାର ପ୍ରଥମ ସୂତ୍ରେ। ତେଣୁ ସେ ଶିଖାଏ ଯେ ତୁମର ଦେବତା ହେଉଛନ୍ତି ଓମ୍, ଯେଉଁ ପରମପିତା ପରମାତ୍ମା ସଂସାରରେ କେବେ ଜନ୍ମଗ୍ରହଣ କରନ୍ତି ନାହିଁ, ସଂସାରକୁ ଜନ୍ମ ଦିଅନ୍ତି କିନ୍ତୁ ନିଜେ ଜନ୍ମଗ୍ରହଣ କରନ୍ତିନି। ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ରକୁ ଜନ୍ମ ଦିଅନ୍ତି, ନିଜେ କୌଣସି ଜନ୍ମ ହୁଅନ୍ତି ନାହିଁ। ସୁଖ ଦୁଃଖ ଭୋଗ କରିବା ପାଇଁ ଏ ମଣିଷକୁ, ଜୀବାତ୍ମାମାନଙ୍କୁ ଶରୀର ଦିଅନ୍ତି, ନିଜେ ଶରୀର ଗ୍ରହଣ କରନ୍ତି ନାହିଁ। ସମସ୍ତଙ୍କୁ ଭୋଗ ଦିଅନ୍ତି, ନିଜେ କିଛି ଭୋଗ କରନ୍ତି ନାହିଁ। ଯାହାର ଶରୀର ଥାଏ ସେ ଭୋଗ କରେ, ଯାହାର ଶରୀର ନଥାଏ ଭୋଗ କରେ ନାହିଁ। ପରମାତ୍ମାଙ୍କର ଶରୀର ନାହିଁ, ତେଣୁ ତାଙ୍କୁ ଭୋଗ ଦେବାର ନିଷ୍ଫଳ। କୌଣସି ଭୋଗ ରାଗ କାମରେ ଆସେ ନାହିଁ। ତାଙ୍କର ଦୀପ ଦେଖେଇବା, ତାଙ୍କର ଏ ପ୍ରକାର ତାଙ୍କର ମିଷ୍ଟାନ୍ନ ବାଣ୍ଟିବା, ତାଙ୍କୁ ଏମିତି ଭାବରେ ମିଷ୍ଟାନ୍ନ ଦେବା, ତାଙ୍କୁ ବିଭିନ୍ନ ପ୍ରକାର ଗଧେଇବା, ବୁଡ଼େଇବା, କ୍ଷୀର ଢାଳିବା, ପାଣି ଢାଳିବା, ଏଇ ଯେଉଁ ଢଙ୍ଗ ଚାଲିଛି ଏସବୁ ଈଶ୍ୱରଙ୍କର ପୂଜା ନାଁରେ, ଏଇଟା ଆମେ ଗୋଟେ ଶରୀରକୁ କରୁଛେ, ଗୋଟେ ମାଟିକୁ କରୁଛେ, ମୂର୍ତ୍ତି କରୁଛେ, ଗୋଟେ ପିତ୍ତଳ କରୁଛେ, ଗୋଟେ ସୁନା ମୂର୍ତ୍ତି କରୁଛେ, ବିଭିନ୍ନ ପ୍ରକାର କାଠ, ପଥର, ସୁନା, ରୂପାକୁ କରୁଛେ। ଈଶ୍ୱରଙ୍କର ଆତ୍ମାରେ ଏଇଗୁଡ଼ା ନାହିଁ। ଈଶ୍ୱରଙ୍କର ଆତ୍ମାରେ ଏସବୁ ନୁହେଁ। ତେଣୁ ଏସବୁ ଢାଳିବା ଆମେ ଶରୀରକୁ ଖୁସି କରିବା ଭଳିଆ କରୁଛେ। ଆମେ ନିଜକୁ ଭଲ ଲାଗୁଛି, କରୁଛି। ଜଣକୁ ଗଧେଇଲେ ଆମକୁ ଭଲ ଲାଗୁଛି, ଗଧଉଛି। ଜଣକୁ ଖୋଇଲେ ଆମକୁ ଭଲ ଲାଗୁଛି, ଖୋଉଛି। ଭାବୁଛେ କି ପରମାତ୍ମାକୁ ଖୋଇଦେଲି ମୁଁ। ମଣିଷମାନଙ୍କୁ ଅନ୍ନ ଦେବା ପବିତ୍ର କଥା, ଭଲ କଥା, ଦୟା କଥା। ଏଇଟା ଭୂତ ଯଜ୍ଞ। ପ୍ରାଣୀମାନଙ୍କୁ ଦେବା ନୃଯଜ୍ଞ। ସେଟା ବେଦରେ ନୃଯଜ୍ଞ କୁହାଯାଇଛି। ଲୋକମାନଙ୍କୁ ଯେଉଁମାନେ ଭୋକ ଅଛନ୍ତି, ଭୋକଲୁ ଅଛନ୍ତି, ଏମିତି ନାହିଁ କୋଟିପତିକୁ ଡାକିକିରି ଖୋଇବ। ଯାହା ପାଖରେ କୋଟିପତି, ଯିଏ କୋଟିପତି, ଯାହାର ଖାଇବାର ଅନାଜ ଅଛି, କୋଟି କୋଟି ଟଙ୍କା ଅଛି, ତାକୁ ଡାକିକିରି ଖୋଇବାର ନାହିଁ। ଯେଉଁମାନଙ୍କର ଖାଇବାର ଆବଶ୍ୟକତା ଅଛି, ଭୋଜନ ନାହିଁ, ସେମାନେ ଯେଉଁମାନେ ଭୋଜନ ପାଉନାହାନ୍ତି ଖାଇବା ପାଇଁ, ସେମିତି ଯେଉଁମାନଙ୍କର ପାଖରେ କପଡ଼ା ନାହିଁ ତାଙ୍କୁ ବସ୍ତ୍ର ଦାନ ଦେବାର ଅଛି। ଯେଉଁମାନଙ୍କ ପାଖରେ ଅଳଙ୍କାର ନାହିଁ ତାଙ୍କୁ ଅଳଙ୍କାର ଦାନ, ଯାହାଙ୍କ ପାଖରେ ଭୋଜନ ନାହିଁ ତାଙ୍କୁ ଭୋଜନ ଦାନ ଦେବାର, ଯାହାକୁ ପାଣି ନାହିଁ ତାକୁ ପାଣି ଦିଅ, ଯାହା ପାଖରେ କ୍ଷୀର ନାହିଁ ତାକୁ କ୍ଷୀର ଦିଅ। ଏ ହେଉଛି ପୂଜାର କଥା। ଯେଉଁ ବଳଦ ଗାଈ ଘାସ ଖାଇପାରୁନାହାନ୍ତି, ପାଣି ଟିକେ ନାହିଁ, ତାଙ୍କ ପାଇଁ ଆଶ୍ରୟ ଦିଅ, ତାଙ୍କୁ ଖାଇବାକୁ ଦିଅ, ସେ ହେଉଛି ପୂଜା। ତେଣୁ ଜୀବିତ ଅବସ୍ଥାରେ ଏଇଟା ପୂଜା କରିବାର କଥା। ମଲା ପରେ ତାଙ୍କ ନାଁରେ ଯେତେ ଭୋଜି ଦିଆହେବ, ତାଙ୍କ ନାଁରେ ଯେତେ ଦାନ ଦିଆଯିବ, ସେ ଦାନ ସେ ଜୀବାତ୍ମା ପାଖକୁ ଯାଏ ନାହିଁ। ସେଇଟା ଖାଲି ଲୋକ ନିଜକୁ ଖୁସି କରେ ଯେ ମୋ ବାପାଙ୍କର ବା ମୋର ଅଜାଙ୍କର ବା ମୋର ଅମକାଙ୍କର ବା ଯିଏ ଦେହାନ୍ତ ହେଲା ତା ପାଇଁ ଏତେ ବଡ଼ କାମ, ଏତେ ବଡ଼ ଭୋଜିଟେ କଲି, ଏତେ ଲୋକଙ୍କୁ ଡାକିଲି, ମୋର ଏତେ ଲୋକ ଦେଖ, ମୋର ଏତେ ଲୋକ, ମୋର ଏତେ ଧନ ସମ୍ପଦ, ମୋତେ ଏତେ ଲୋକ ଭଲ ପାଆନ୍ତି। ଏଇଟା ଖାଲି ଲୋକ ଦେଖାଣିଆ ଅହଙ୍କାର ଛଡ଼ା ଅନ୍ୟ କିଛି ନାହିଁ। ଏଥିରେ ନା ଜୀବାତ୍ମାର ଲାଭ, ନା ଅନ୍ୟ ସେ ଜୀବାତ୍ମା ଯେ ଚାଲିଗଲା ତାର ଲାଭ। ଖାଲି ଲୋକ ଏଇଟା ଆଡ଼ମ୍ବରପୂର୍ଣ୍ଣ। ଏସବୁ ଆଡ଼ମ୍ବରପୂର୍ଣ୍ଣ କାମ ଆତ୍ମାକୁ ବନ୍ଧନରେ ପକାଏ। କାହିଁକି? ସେଥିରେ ଅବିଦ୍ୟା, ଅଜ୍ଞାନ, ଅହଙ୍କାର ଅଛି। ଅବିଦ୍ୟା ବି ଅଛି, ଅହଙ୍କାର ବି ଅଛି, ଈଶ୍ୱର ପ୍ରେମ ନାହିଁ। ତେଣୁ ଆମେ ବୁଝିବାର କଥା ଚେଷ୍ଟା କରିବା। ଅସୁର୍ୟା ନାମ ତେ ଲୋକା ଅନ୍ଧେନ ତମସା ବୃତା। ଅନ୍ଧେନ ବୋଇଲେ ଅନ୍ଧକାରରେ, ତମସା ବୋଇଲେ, ଅନ୍ଧେନ ତମସା ଦୁଇଥର ଲେଖା ହେଇଛି। ଅନ୍ଧାର ବୋଇଲେ ଅନ୍ଧାର, ତମସା ବୋଇଲେ ଅନ୍ଧାର। ଅନ୍ଧେନ ତମସା ବୋଇଲେ ଘୋର ଅନ୍ଧକାର। ଦୁଇଟା ଅନ୍ଧକାର ବୋଇଲେ ଘୋର ଅନ୍ଧକାର। ଅନ୍ଧେନ ତମସା ବୋଇଲେ ଘୋର ଅନ୍ଧକାର। ଅନ୍ଧେନ ତମସା ବୃତା ବୋଇଲେ ଆବୃତ ହେଇଯାଏ। ଘୋର ଅନ୍ଧକାର ଢାଙ୍କି ରଖେ ତାକୁ। ଘୋର ଅନ୍ଧକାର ଭିତରେ ଢାଙ୍କି ରହିଥିବା ଲୋକକୁ ପ୍ରାପ୍ତ ହୁଏ। ଯେଉଁ ଲୋକରେ ଘୋର ଅନ୍ଧକାର ପ୍ରାପ୍ତ, କେଉଁ ଲୋକରେ ଘୋର ଅନ୍ଧକାର? ଏଇଟା ବି ଗୋଟେ ଲୋକ, ଏ ବି ଗୋଟେ ଲୋକ, ଶରୀର ବି ଗୋଟେ ଲୋକ। ଏଇ ଶରୀର ଯଦି ତାମସିକ ଜ୍ଞାନ ଭରିଛି, ଯେଉଁ ଜ୍ଞାନରେ ଯେତେ ବେଦ ଶୁଣେଇଲେ ବି ଶୁଣିବାର ନାହିଁ। ଋଷି ଦୟାନନ୍ଦ କହିଲେ, "आँख का अंधा गांठ का पूरा।" ଯେଉଁ ଲୋକ ଯାହା ଦେଖିଲେ ବି ଆଖି ବନ୍ଦ, ଯାହା ଦେଖେଇଲେ ବି ଆଖି ବନ୍ଦ, ଯାହା ଶୁଣିଲେ ବି ଆଖି ବନ୍ଦ, କାନ ବନ୍ଦ, କାନରେ ଗଣ୍ଠି ପକାଇ ଦେଇଥିବ, ଆଉ କାନରେ କିଛି ପଶିବ ନାହିଁ। ଯାହା ଶୁଣାଅ, ଯାହା ଦେଖାଅ, ବେଦର ଛତ୍ରେ ଛତ୍ରେ ମନ୍ତ୍ର ଦେଖେଇଦେବା, ଭାଇ, ଈଶ୍ୱର ଜନ୍ମ ହୁଅନ୍ତି ନାହିଁ, ସବୁ ଜାଗାରେ ଅଛନ୍ତି ଗୋଟେ ପରମାତ୍ମା, ତାଙ୍କର ପବିତ୍ର ଓ ଗୋଟେ ନିଜର ନାମ ଅଛି ଓମ୍, ବାକି ନାମ ସବୁ ଅସଂଖ୍ୟ କୋଟି କୋଟି ଅଛି। ଓମ୍ ନାମରେ କେବଳ ମୁକ୍ତି ମିଳିବ, ଅନ୍ୟ କୌଣସି ନାମରେ ମିଳିବ ନାହିଁ। ତେଣୁ ଯଦି ଜପ କରୁଛ ତାହେଲେ ଓମ୍ ନାମରେ ଜପ କର। ଯଦି ସ୍ମରଣ କରିବ ତାହେଲେ ଓମ୍ ନାମ ସ୍ମରଣ କର। ଯଦି ଧ୍ୟାନ କରିବ ତାହେଲେ ଓମ୍ ନାମ ଧ୍ୟାନ କର। ଅନ୍ୟ ଯେତେ ନାମ ଭଜୁଛ ବୃଥା ଯିବ ସେଟା, ସେଥିରେ ବୃଥା ଯିବ। ଈଶ୍ୱରଙ୍କର ପବିତ୍ର ନାମ ସେଟା ମୁଖ୍ୟ ନାମ ନୁହେଁ। ତେଣୁ ଈଶ୍ୱରଙ୍କର ପବିତ୍ର ମୁଖ୍ୟ ନାମକୁ ହିଁ ଜପିବାର ପାଇଁ ମୁଁ ଗତ ଥର କହିଥିଲି। ଓମ୍ ଉଦ୍ଗୀତ ଉପାସିତ, ଋଷିମାନେ ନିର୍ଣ୍ଣୟ ନେଲେ ଓମ୍ ଉଦ୍ଗୀତ ଉପାସିତ। ଓମ୍କୁ ଉଚ୍ଚାରଣ କର, ଜୋରରେ ଜୋରରେ ଉଚ୍ଚାରଣ କର, ଜୋର ଧ୍ୱନି କର, ଜୋର ଆୱାଜ କରିକିରି ତାଙ୍କୁ ଚିନ୍ତନ କର, ଧ୍ୟାନ କର, ମଗ୍ନ ହେଇଯାଅ। ଓମ୍ ସ୍ମର, ବେଦରେ କୁହାହେଇଛି ଏଠି ଓମ୍ ସ୍ମର, ଓମ୍କୁ ସ୍ମର। ଦ୍ୱିତୀୟ ଅଧ୍ୟାୟରେ କୁହାହେଇଛି ବେଦରେ ଓମ୍ ପ୍ରତିଷ୍ଠ, ନିଜ ଜୀବନ ଭିତରେ ଓମ୍ର ପ୍ରତିଷ୍ଠା କର। କୃଷ୍ଣ ବି ଗୀତାରେ କହିଲେ ଓମ୍ ଇତି ଏକାକ୍ଷରಂ ବ୍ରହ୍ମ ବ୍ୟାହରନ ମାମନୁସ୍ମରନ୍ ଯତ୍ ପ୍ରୟାତି ଦୟନ୍ତ୍ୟಂ ସଜାତି ପରମୋ ଗତି। ସେଇ ଜୀବାତ୍ମାର ପରମ ଗତି ହେଇଯାଏ ଓମ୍ ଇତି ଏକାକ୍ଷରಂ ବ୍ରହ୍ମ। ଓମ୍ ବୋଲିକିରି ଏଇ ଗୋଟିଏ ଏକ ଅକ୍ଷରରେ ଥିବା ଓମ୍କାରକୁ ଯେଉଁ ମଣିଷମାନେ, ଯେଉଁ ପୁଣ୍ୟାତ୍ମା ମାନେ ଏଇ ଗୋଟିଏ ମନ୍ତ୍ରରେ ସମର୍ପିତ ହେଇକିରି କେବଳ ୟାର ଜପ ଭିତରେ ମଗ୍ନ ହୁଅନ୍ତି, ୟାର ଚିନ୍ତନରେ ମଗ୍ନ ହୁଅନ୍ତି, ୟାର ସ୍ତୁତି କରନ୍ତି, ୟାର ପ୍ରାର୍ଥନା କରନ୍ତି, ୟାର ଉପାସନା କରନ୍ତି, ଏହି ମନ୍ତ୍ରକୁ ଧ୍ୟାନ କରିକରି ଏଇ ଜୀବାତ୍ମା ପରମାତ୍ମାକୁ ଉପଲବ୍ଧି କରନ୍ତି, ସେଇମାନଙ୍କର ଜୀବନ ଭିତରେ ଓମ୍ ହିଁ ଓମ୍ ଥାଏ। ଓମ୍କାର ଶୟନ ସପନ ଜାଗରଣେ ପ୍ରତି ଅଣୁ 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 ପରମାଣୁ ଭିତରେ, ତାର ମନ ଭିତରେ, ତାର ନାସା ଭିତରେ, ତାର ବାକ୍ୟ ଭିତରେ, ତାର ମସ୍ତିଷ୍କ ଭିତରେ, ତାର ରୋମ ରୋମରେ ଓମ୍ର ପ୍ରକମ୍ପନ ହୁଏ, ଓମ୍ର ଶିହରଣ ହୁଏ। ସେଇମାନେ ମଲେ ବି ଓମ୍ କରନ୍ତି, ବଞ୍ଚିଲେ ବି ଓମ୍ କରନ୍ତି, ବଞ୍ଚି ଥାଉ ଥାଉ ଓମ୍ କରନ୍ତି, ମଲା ବେଳେ ବି ଓମ୍କାର ଆସିଯାଏ। ଆଉ ଓମ୍ ଚିନ୍ତନ କରିକିରି ଜୀବାତ୍ମା ଚାଲିଯାଏ। ଏମିତି ମହାପୁଣ୍ୟବାନ ଆଉ ପୁନର୍ଜନ୍ମ ଲାଭ କରନ୍ତି ନାହିଁ କେତେ ଏ ପରାନ୍ତ କାଳ ପର୍ଯ୍ୟନ୍ତ। ଶ୍ରୀକୃଷ୍ଣ ଗୀତାରେ ଏଇଟା କହିଲେ ଓମ୍ ଇତି ଏକାକ୍ଷରಂ ବ୍ରହ୍ମ ବ୍ୟାହରନ ମାମମୁ ଅନୁସ୍ମରଣ। ଏଇଟାକୁ କହି କହି ଉଚ୍ଚାରଣ କରି କରି ଯେଉଁମାନେ ମୋରି କଥାକୁ ଅନୁସରଣ କରିକିରି ମୋରି ମୁଁ ଯେମିତି ଜୀବନରେ ଓମ୍କାର ଧ୍ୟାନ କରୁଛି, ସେମିତି ଯଦି ମୋର ଭକ୍ତମାନେ ଯଦି ଓମ୍କାରକୁ ଧ୍ୟାନ କରିକିରି ମୋର ଭଳି ଉପାସନା କରିବେ, ମୁଁ ଯେମିତି ଯଜ୍ଞ କରୁଛି, ମୁଁ ଯେମିତି ଗାୟତ୍ରୀ ମନ୍ତ୍ର କରୁଛି, ମୁଁ ଯେମିତି ଓମ୍କାର କରୁଛି, କୃଷ୍ଣ କହୁଛନ୍ତି ଏଇଟା। କୃଷ୍ଣ ଚାଲିଗଲା ପରେ ଓମ୍କାର ଛାଡ଼ିଦେଲେ, ଲୋକେ ଆରମ୍ଭ କରିଦେଲେ ରାସଲୀଲା, ଅନ୍ୟ ଲୀଳା ଆରମ୍ଭ କରିଦେଲେ। କୃଷ୍ଣ ଲୀଳାର ନାମ ଓମ୍ ଲୀଳା। କୃଷ୍ଣ ଲୀଳା ବୋଲେ ଓମ୍ ଲୀଳା। ଓମ୍କାର ସବୁ ଭିତରେ ଦେଖ, ନିଜର ଜୀବନ ଭିତରେ ରେଣୁ ରେଣୁ ଭିତରେ ଓମ୍ ଦେଖ, ସେ ପବିତ୍ର ଓମ୍କାର ଦେଖ। ଯଦି ଆମର ଏଇ ଜ୍ଞାନ ହେଇଗଲା ତାହେଲେ ଦିବ୍ୟ ଜ୍ଞାନ ହେଇଗଲା, ବ୍ରହ୍ମ ଜ୍ଞାନ ହେଇଗଲା। ସବୁ ଭିତରେ ଯଦି ଓମ୍ ଅଛନ୍ତି ବୁଝିଗଲ, ଦିବ୍ୟ ଜ୍ଞାନ ହେଇଗଲା। ପଶୁ ପକ୍ଷୀ କୀଟ ପତଙ୍ଗ ମାଛ ମଗର ସବୁଥିରେ ଯଦି ଈଶ୍ୱର ଅଛନ୍ତି ଭାବିଦେଲ, ସବୁଥିରେ ଓମ୍ ଅଛନ୍ତି, ସମସ୍ତଙ୍କୁ ଈଶ୍ୱର ସୃଷ୍ଟି କରିଛନ୍ତି ଭାବିଦେଲ, ତମ ଭିତରେ ତା ଭିତରେ ସାମଞ୍ଜସ୍ୟ କେମିତି? ଏଇ ତୁମ ଭଳିଆ ଜୀବାତ୍ମା ଗୋଟେ, ଏ ତୁମ ଭଳିଆ ଜୀବାତ୍ମା ଗୋଟେ। ତମେ ଈଶ୍ୱରକୁ ଯେମିତି ଭଜୁଛ ତେ ବି ଭଜୁଛି। ତୁମେ ଯେମିତି ଈଶ୍ୱରକୁ ପାଇବାକୁ ତୁମର କେତେ ଲାଳାୟିତ ହେଉଛ, କେତେ ତମର ଇଚ୍ଛା ହେଉଛି, ତମର ଇପ୍ସିତ ଇଚ୍ଛା, ଜୀବନର ସର୍ବକାମନା ତମର ଈଶ୍ୱରଙ୍କୁ ପ୍ରାପ୍ତ କରିବା। ଏଇ ସମସ୍ତ ଜୀବାତ୍ମା ମାନେ ସେମିତି ଚାହୁଁଛନ୍ତି। ତାହେଲେ ଗୋଟେ ଜୀବାତ୍ମା ଭଜୁଥିବ ଈଶ୍ୱରଙ୍କୁ, ତାଙ୍କୁ ମାରିବ? ତମ ଭଳିଆ ଜୀବାତ୍ମା କାକୁସ୍ଥ ହେଇକରି ଅତ୍ୟନ୍ତ କରୁଣାରେ ଚିତ୍କାର କରୁଥିବ, ହେ ପ୍ରଭୁ ମୋତେ ବଚାଅ, ତାକୁ ତୁମେ ବଚେଇଦେବ ସିଧା ମାରିଦେଇକିରି। ଜୀବହତ୍ୟା କରିପାରିବ, ମାଛ ମାଂସ ଖାଇପାରିବ, ଅଣ୍ଡା ଖାଇପାରିବ, ପଶୁପକ୍ଷୀ ଖାଇପାରିବ, କସ୍ମିନ୍ କାଲେ ଛୁଇଁବ ନାହିଁ, ତୁମର କଣ୍ଠରେ ଯିବ ନାହିଁ, ଆଇଁଷ ଛୁଇଁବାକୁ ଇଚ୍ଛା ହେବ ନାହିଁ। କାହିଁକି? ଯେଉଁ ଆଇଁଷ ଆଣିଛ ଗୋଟେ ଜୀବାତ୍ମା ହତ୍ୟା କରିକିରି ଆଣିଛ। ତେଣୁ କସ୍ମିନ୍ କାଲେ ଏତେ ମହାପାପ କରିବ ନାହିଁ। ତେଣୁ ଯେଉଁମାନେ ଆତ୍ମାର ରହସ୍ୟ ଜାଣନ୍ତି, ଆତ୍ମା ଶରୀର ନୁହେଁ, ଆତ୍ମା ଜଡ଼ ନୁହେଁ, ଆତ୍ମା ମନ ନୁହେଁ, ଆତ୍ମା ବୁଦ୍ଧି ନୁହେଁ। ତୁମେ ଯେଉଁମାନେ ଖାଉଛ ପିଉଛ, ଆମେ ଯାହା ଖାଉଛୁ ପିଉଛୁ ଦେଖୁଛୁ ଶୁଣୁଛୁ, ଆମେ ଯାହା ଦେଖୁଛୁ କେଉଁଥିରେ ଦେଖୁଛୁ? ଇନ୍ଦ୍ରିୟ ମାଧ୍ୟମରେ ଦେଖୁଛୁ। ଏଇଟା ଯାଉଛି କେତେ ଦୂର? ମନ ବୁଦ୍ଧି ଯାଏ ଯାଉଛି, ମନ ବୁଦ୍ଧି ଯାଏ ଯାଉଛି, ଆତ୍ମା ପର୍ଯ୍ୟନ୍ତ ପହଞ୍ଚି ପାରୁନି, ତା ଭିତରେ ରହିଯାଉଛି। ଆମକୁ ଅନୁଭବ କରିଦେଉଛି ବୁଦ୍ଧି ଯେ ମୁଁ ଏତେ ସୁଖ ପାଇଲି, ମୁଁ ଏଇଟା ଶୁଣିଲି ଯେ ମୋତେ ଏତେ ସୁଖ ଲାଗୁଛି। ଜୀବାତ୍ମା ଅତି ପାଖରେ ବୁଦ୍ଧି ଥାଏ ବୋଲିକିରି ଜୀବାତ୍ମାକୁ ଆଭାସ ହେଲା ଭଳିଆ ବୋଧ ହେଇଯାଏ ଯେ ମୋତେ ଏଇ ସୁଖ ମିଳିଛି। ଆମେ ଏଣିକି ରସଗୋଲା ଖାଇଲେ, ମିଠା ଖାଇଲେ, ଆମେ ଭାବୁଛେ ଯେ ମୋର ଆତ୍ମାକୁ ଏଇଟା ବହୁତ ଆନନ୍ଦ ଲାଗିଲା। ବାସ୍ତବିକ ଏ ଆନନ୍ଦଟା ଅନୁଭବ କେତେ ଦୂର? ବୁଦ୍ଧି ପର୍ଯ୍ୟନ୍ତ। ଆତ୍ମାର ଇଚ୍ଛାରେ ହେଉଛି, କିନ୍ତୁ ବୁଦ୍ଧି ପର୍ଯ୍ୟନ୍ତ ଯେତିକି ଜ୍ଞାନ, ଯେତିକି ଇଚ୍ଛା, ଯେତିକି ସୁଖ, ଯେତିକି ଦୁଃଖ, ଏଇଟା ଆତ୍ମାକୁ ଏମିତି ଉପଲବ୍ଧ ହେଇଛି। ତେଣୁ ଆତ୍ମା ଏଇଟା ଭୋଗ କରୁଛି ବୋଲୁଛୁ ଆମେ ସବୁ। ଆତ୍ମା ଏଇଟାର ଭୋଗ, ଏଇ ସୁଖକୁ ବି ଆତ୍ମାର ଭୋଗ, ଦୁଃଖକୁ, କିନ୍ତୁ ବାସ୍ତବରେ ଏଇଟା ଇନ୍ଦ୍ରିୟ ଜନିତ, ସବୁ ଇନ୍ଦ୍ରିୟ ମାଧ୍ୟମରେ ସବୁ ହେଉଛି। ଆତ୍ମା ବାସ୍ତବରେ କିଛି ଖାଉନାହିଁ, ବାସ୍ତବରେ କିଛି ଶୁଙ୍ଘୁ ନାହିଁ, ଆତ୍ମାର ବାସ୍ତବରେ କଲ୍ୟାଣ କିଛି ନାହିଁ। ତ ଆତ୍ମାର କଲ୍ୟାଣ କେଉଁଠି ଅଛି? ଯଦି ମନ ପବିତ୍ର କରିଦିଆଯାଏ ଚିନ୍ତନ ଦ୍ୱାରା, ବେଦଜ୍ଞାନ ଦ୍ୱାରା ବୁଦ୍ଧି ପବିତ୍ର କରିଦିଆଯାଏ, ହେଲେ ନିର୍ମଳ ପାଣିରେ ଯେମିତି ନିଜର ଫଟୋ ଭଲ ଦେଖାଯାଏ, ସେମିତି ନିର୍ମଳ ମନ ଭିତରେ, ଏଇ ଚିଦାକାଶ ଭିତରେ ପରମ ପିତା ପରମାତ୍ମାଙ୍କର ପବିତ୍ର ଜ୍ଞାନ ହେଇଯାଏ, ଏକାଗ୍ରତା ହେଇଯାଏ। ଯେତେବେଳେ ସାତ୍ତ୍ୱିକ ଗୁଣ ବଢ଼ିଯାଏ, ମନ ଭିତରେ ସାତ୍ତ୍ୱିକ ଗୁଣ ବଢ଼ିଯାଏ, ଏକାଗ୍ରତା ହେଇଯାଏ। ବେଶ ମନରେ ରାଜସିକ ଗୁଣ ବଢ଼ିଲେ, ତୁମେ ଯଦି ଏଣିକି ତୁମେ ଟିକେ କିଏ ଖାଇଦିଅ, ତୁମର ମନ ଭଲ ଅଛି, ସତ୍ସଙ୍ଗ କରୁଛ, ତୁମକୁ ଟିକେ କିଏ ଗଞ୍ଜେଇ ଦୁଇ ଚିଲମ ପିଏଇ ଦେଉ, ମଦ ଗୋଟେ ବୋତଲ ପିଏଇ ଦେଉ, କିଏ ସିଗାରେଟ୍ ଖାଏ ନାହିଁ ତାକୁ ସିଗାରେଟ୍ ଗନ୍ଧ ଦେଇଦେଉ, କିଏ ଭାଙ୍ଗ ଖାଏ ନାହିଁ ତାକୁ ଭାଙ୍ଗ ଟିକେ ଖୋଇଦେଉ, ଯିଏ ଭଙ୍ଗ ପିଏନି ଭଙ୍ଗ ଦୁଇ ତିନି ଗ୍ଲାସ୍ ପିଲେଇ ଦେଉ, ତାର ଦେଖିବ ତୁମର ସାତ୍ତ୍ୱିକ ମନଟା ତୁରନ୍ତ ରାଜସିକ ହେଇଯିବ ଆଉ କିଛି ସମୟ ପରେ ତାମସିକ ହେଇଯିବ। ରାଜସିକ ବୋଇଲେ ପହିଲେ ଚଞ୍ଚଲ ହେଇଯିବ, ତାପରେ ଶୋଇପଡ଼ିବ, ପୁରା ତାମସିକ ହେଇଗଲେ ଶୋଇପଡ଼ିବ। ତେଣୁ ତୁମର ସାତ୍ତ୍ୱିକ ମନଟି ଖରାପ ଖାଦ୍ୟ ଗ୍ରହଣ କରିବା ଦ୍ୱାରା, ରାଜସିକ ଖାଦ୍ୟ ଗ୍ରହଣ କରିବା ଦ୍ୱାରା ସ୍ୱାଭାବିକ ଭାବରେ ତୁମର ସାତ୍ତ୍ୱିକ ମନ ରାଜସିକ ହେଇଗଲା, ତାପରେ ତାମସିକ ହେଇକରି ବହୁତ ନିଶାରେ ଗ୍ରସ୍ତ ହେଇଗଲେ କେଉଁ ଗାତରେ, କେଉଁ ବାଟରେ ଘାଟରେ ପଡ଼ୁଛନ୍ତି ଲୋକେ, ଗାଡ଼ିରେ ପଡ଼ୁଛନ୍ତି, ଏଠି ପଡ଼ୁଛନ୍ତି, ସେଠି ପଡ଼ୁଛନ୍ତି, ପଡ଼ିଲେ ଆଉ ଚେତା ରହୁନାହିଁ, ଜଡ଼ ପାଲଟି ଯାଉଛନ୍ତି। ଏ ଜଡ଼ବତ୍ ହେଉଛନ୍ତି, ଏଇଟା ତାମସିକ ଅବସ୍ଥା, ଜଡ଼ବତ୍, କାଠ ପତ୍ର ପରି ଏଇଟା ଜଡ଼ବତ୍। ତେଣୁ ଜଡ଼ତା ହେଉଛି ତାମସିକର ଗୁଣ, ଜଡ଼ତା ହେଉଛି ତାମସିକର ଗୁଣ। ଯିଏ ସ୍ଥିର ରହୁଛି, ବୁଦ୍ଧି କାମ କରୁନି, ଚେତନା କାମ କରୁନି, ଜ୍ଞାନ କାମ କରୁନି, ବିଚାର କାମ କରୁନି, ଭଲ ଜଣାପଡ଼ୁନି, ମନ୍ଦ ଜଣାପଡ଼ୁନି, ସତ ଜଣାପଡ଼ୁନି, ଅସତ ଜଣାପଡ଼ୁନି, ଏଇଟା ଜଡ଼ତା, ତାମସିକ ଗୁଣ ବେଶୀ ଅଛି। ଯିଏ ଅନେକ କହିଲା ପରେ ବି ଯାହାର ମୁଣ୍ଡ କାମ କରୁନି, ଜାଣିବ ତାମସିକ ଅଛି। ଆଉ କଥା କଥାରେ ଯିଏ ଚଞ୍ଚଳ ଅଛି, ଜାଣିବ ରାଜସିକ ଅଛି। ଏଇ ଦୁଇ ଅବସ୍ଥାରେ ଆଧ୍ୟାତ୍ମିକତାର ଟିକେ ପ୍ରଭାବ କମିଯିବ, ଆଧ୍ୟାତ୍ମିକତାର ପ୍ରଭାବ କମିଯିବ। ତାଙ୍କୁ କ'ଣ କରିବାକୁ ପଡ଼ିବ? ତୁମେ ସେତେବେଳେ ଯଦି ସ୍ନାନ କରିଦିଅ, ପ୍ରାଣାୟାମ କରିଦିଅ, ହୋମଯଜ୍ଞ କରିଦିଅ, ସେଇତେବେଳେ ଯେଉଁ ସମୟରେ ମଣିଷର ଏମିତି ଚଞ୍ଚଳତା ଆସୁଛି ବା ତାମସିକ ଆସୁଛି, ସେତେବେଳେ ଜଣେ ଶୋଇବାକୁ ଯାଉଛି, କହିବ ଯାଅ ଥଣ୍ଡା ପାଣିରେ ଗାଧ, ତାକୁ ସ୍ନାନ କରିଦିଅ, ଆଚମନ କରିଦିଅ, ପ୍ରାଣାୟାମ କରିଦିଅ ଆଉ ଯଜ୍ଞକୁ ନେଇଯାଅ। ଦେଖିବ ସେ ତାମସିକ ଅବସ୍ଥାରେ ଥିବା ଲୋକର ମନରେ ଏଖିଣି ଭାବ ଆସିବ, ପ୍ରେମ ଆସିବ, ଭକ୍ତି ଆସିବ, ଈଶ୍ୱରଙ୍କର ସାତ୍ତ୍ୱିକ ଭାବ ଆସିଯିବ। ତେଣୁ ମନକୁ ସାଙ୍ଗେ ସାଙ୍ଗେ ଅଲଗା ପରିବେଶ ଦେବା ଦ୍ୱାରା ଆମେ ସାତ୍ତ୍ୱିକ କରିଦେଇପାରିବା, ବୁଦ୍ଧିକୁ ସାତ୍ତ୍ୱିକ କରିଦେଇପାରିବା, ଭଲ ବିଚାର, ଭଲ ଜ୍ଞାନ, ଭଲ ପରିବେଶ ଦେଇକିରି ଆମେ କରିପାରିବା। ଏମିତି ଭାବରେ ସଂସ୍କାର କରାଯାଏ। ଗୋଟେ ଦୁଷ୍ଟ ଲୋକକୁ, ଖରାପ ସଂସ୍କାରିତ ଲୋକକୁ, କୁସଙ୍ଗରେ ପଡ଼ିଥିବା ଲୋକକୁ ଏମିତି ଧୀରେ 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 ଆମେ ପରିମାର୍ଜିତ କରିପାରିବା। ଆମକୁ ମଧ୍ୟ ଆମ ଜୀବନ ଭିତରେ 24 ଘଣ୍ଟା ଭିତରେ ଦେଖିବା କଥା ଯେ କେତେ ଅଧିକ ସମୟ ଆମର ମନ ତାମସିକ ଅବସ୍ଥାରେ ଅଛି, କେତେ ଅଧିକ ମନ ଆମର ଚଞ୍ଚଳ ରହୁଛି, ଏକାଗ୍ରତା ରହୁନାହିଁ, ଈଶ୍ୱର ପ୍ରେମ ରହୁନି, ଜ୍ଞାନର ଇଚ୍ଛା ନାହିଁ, ଚିନ୍ତନ କରିବାର ଇଚ୍ଛା ନାହିଁ, ଧ୍ୟାନ କରିବାର ଇଚ୍ଛା ନାହିଁ, ଯଜ୍ଞ କରିବାର ଇଚ୍ଛା ନାହିଁ, କେତେବେଳେ ହେଉଛି ଦେଖିବାର କଥା। ଆଉ କେତେବେଳେ ଆମର ବି ଭକ୍ତି ଆସୁଛି, ଈଶ୍ୱର ପ୍ରତି ପ୍ରେମ ଆସୁଛି, ସେଠି ଦେଖିବା। ଯଦି ଆମେ ଦେଖିଲେ ଯେ ଆମର ଠିକ୍ ଠିକ୍ ଅଛି, ସାତ୍ତ୍ୱିକ ଭାବନା ଠିକ୍ ଅଛି, ଠିକ୍ ସମୟରେ ସକାଳ ସକାଳରୁ ଆମର ବିଚାର ଅଛି, ଠିକ୍ ଅଛି, ଈଶ୍ୱର ପ୍ରେମ ଅଛି, ଆମେ ସନ୍ଧ୍ୟା କରିପାରୁଛେ, ଆମେ ଯଜ୍ଞ କଲାବେଳେ ମନ ଖରାପ ଲାଗୁନି, ଇଏ ଲାଗୁନାହିଁ, ଅନ୍ୟମନସ୍କ ଲାଗୁନାହିଁ, ତାହେଲେ ଜାଣିବା ଯେ ଆମର ମନ ଠିକ୍ ସମୟରେ ଠିକ୍ ଅଛି। ଯେତେବେଳେ ଶୋଇବା, ଏତେବେଳେ ତାମସିକ ଆସିବାର କଥା। ଯେତେବେଳେ ଶୋଇବ, ତୁମର ଯଦି ଯେତେବେଳେ ଶୋଇଲା ବେଳେ ତୁମେ ଯଦି ଈଶ୍ୱର ଚିନ୍ତନ କରୁଥିବ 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 ଆଉ ନିଦ ନ ଆସିଲା, ତେଣୁ ତାମସିକ ବି ଦରକାର ଆମକୁ। ତାମସିକ ନିଦ୍ରା ଆଣିବ, ନିଦ୍ରା ବି ଆମକୁ ଦରକାର। କାମ କରି କରି ଯେତେବେଳେ ଥକିଯିବା, ଏ ପରିଶ୍ରମ ଦ୍ୱାରା ନିଦ୍ରା ଆସିବ ଏବଂ ନିଦ୍ରା ମଧ୍ୟ ଏ ତାମସିକ ବି ଆମ ପାଇଁ ଦରକାର। ଏଥିପାଇଁ ଈଶ୍ୱର ଏଟା ବି ଦେଇଛନ୍ତି। କେତେବେଳେ ଦରକାର? ଶୋଇଲା ବେଳେ ଆମର ଦରକାର। ରାଜସିକ ବି ଆମକୁ ଦରକାର। କେତେବେଳେ ଦରକାର? ଯେତେବେଳେ ତୁମେ ଗମନ କରିବ, ଦୌଡ଼ିବ, ଚଞ୍ଚଳ ହେବ, ଲେଖିବ, ବୁଲିବ, ଗାନା ଗାଇବ, ଗାନା ଶୁଣିବ, ଶୁଣେଇବ, ପ୍ରବଚନ କରିବ, ଏତେବେଳେ ରାଜସିକ ଗୁଣ ଟିକେ ନ ହେବ ଯଦି ହେଲେ କହିପାରିବନି। ତୁମେ ରାଜସିକ ଗୁଣ ଟିକେ ଯଦି ନହେଲା କହିପାରିବନି। ଏତେବେଳେ ତାମସିକ ଗୁଣ ହେଲେ କିଛି ଜ୍ଞାନ ଆସିବ ନାହିଁ, ଗଡ଼ବଡ଼ କରିବ। ଏତେବେଳେ ରାଜସିକ ଜ୍ଞାନ ସାତ୍ତ୍ୱିକ ସହିତ ରାଜସିକ ଟିକେ ମିଶିଲେ ସେତେବେଳେ ଏଇ ଚଞ୍ଚଳତା, ଆମେ ଯେଉଁ ହାତ ହଲଉଛେ, ଗୋଡ଼ ହଲଉଛେ, ମୁଣ୍ଡ ହଲଉଛେ, ଏଇଟା ସବୁ ରାଜସିକର ଗୁଣ। ଏଇଟା ଏଇ ଯେଉଁ ମୁହଁ, କାନ, ଏଇ ଯେଉଁ ବିଭିନ୍ନ ପ୍ରକାର ଅଙ୍ଗଭଙ୍ଗୀ ଦେଖୁଛ, ଏଇଟା ରାଜସିକର ଗୁଣ। ଯେତେବେଳେ ପୁରା ସାତ୍ତ୍ୱିକ ହେଇଯିବ ସେତେବେଳେ ମୁଡ଼, ଏତେବେଳେ କ'ଣ ହେବ? ପୁରା ସାତ୍ତ୍ୱିକ ହେଲେ ଧ୍ୟାନ ହେଇଯିବ। ପୂର୍ଣ୍ଣ ସାତ୍ତ୍ୱିକ ହେଲେ ଧ୍ୟାନ ହେଇଯିବ, ଈଶ୍ୱର ସହିତ ମିଶ୍ରଣ ହେଇଯିବ। ପ୍ରବଚନ ଆଉ ଆସିବନି, ଗାନା ଆସିବନି, ଭଜନ ଆସିବନି, ଭାବ ଆସିବ, ଭକ୍ତି ଆସିବ, କିନ୍ତୁ ଆତ୍ମା ଭିତରେ ପରମାତ୍ମାର ଆସିବ। ଏ ଶାରୀରିକ ବିକୃତି କିଛି ଦେଖିପାରିବ ନାହିଁ। ଏ ହେଉଛି ସାତ୍ତ୍ୱିକ ଗୁଣ ଲକ୍ଷଣମ। ସାତ୍ତ୍ୱିକରେ ଏକାଗ୍ରତା, ଈଶ୍ୱର ଭକ୍ତି, ଅନନ୍ୟ ଭକ୍ତି, ଅନନ୍ୟ ପ୍ରେମ, ଏକ ଚିନ୍ତନ। ଗୋଟେ ଯେଉଁ ବି ମନ ଭିତରେ ତନ୍ମୟତା ଆସିଲା, ସେ ମନ ଭିତରେ ମଜ୍ଜି ଯିବାର ଭାବନା, ଏ ହେଉଛି ସାତ୍ତ୍ୱିକ ପ୍ରବୃତ୍ତି। ଏମିତି ମାନସିକ ସ୍ତରରେ ସାତ୍ତ୍ୱିକ ପ୍ରବୃତ୍ତି ଯେତେବେଳେ ଆସିଲା, ଏ ବି ଗୋଟେ ଗୁଣ, ଏଇଟା ବି ପ୍ରକୃତିର ଗୋଟେ ଗୁଣ। ତାମସିକ ବି ପ୍ରକୃତିର ଗୁଣ, ରାଜସିକ ବି ପ୍ରକୃତିର ଗୁଣ, ତାମସିକ ବି ପ୍ରକୃତିର ଗୁଣ। ଏଇଠୁ ଆଉ ଟିକେ ଉର୍ଦ୍ଧ୍ୱକୁ ଗଲେ ଆତ୍ମାର ପ୍ରବୃତ୍ତି ଜାଣିପାରିବା ଆମେ। ଏ ସାତ୍ତ୍ୱିକ, ରାଜସିକ, ତାମସିକ ଭିତରେ ଏଇଟା ଯାହା ବି ଅଛି, ଏ ପ୍ରକୃତିର ତିଆରି ସବୁ ଜିନିଷ। ତେଣୁ ଏଇ ପ୍ରକୃତିର ଜିନିଷ ଗୁଡ଼ିକ ହେଉଛି କ'ଣ? ଇନ୍ଦ୍ରିୟ, ମନ, ବୁଦ୍ଧି, ଅହଙ୍କାର ଇତ୍ୟାଦି। ଏଇଠୁ ଆଉ ଟିକେ ଉପରକୁ ଗଲେ କ'ଣ ରହିବ? କେବଳ ଆତ୍ମା ରହିବ। ତେଣୁ ଏ ଶରୀର ହେଉଛି କ'ଣ? ଅନ୍ନମୟ କୋଷ। ଗୋଟେ କୋଷ ଯେଉଁଠି ଅଛି, ଯେଉଁଟା ଖାନା ଖାଇଲେ ବଢ଼ୁଛି, ସେଇଟା ଅନ୍ନମୟ କୋଷ। ଯେଉଁଟା ଖାନା ଖାଇଲେ ବଢ଼ୁଛି, ଯେଉଁ ଖାଦ୍ୟ ଗୁଡ଼ା ଖାଉଛେ, ଚମଡ଼ା ଦେଖୁଛେ, ମାଂସ ଦେଖୁଛେ, ହାଡ଼ ଦେଖୁଛେ, ଏଇଟା ଅନ୍ନମୟ କୋଷ। ତା ଭିତରେ କ'ଣ ଅଛି? ପବନ ଯିବା ପାଇଁ ବ୍ୟବସ୍ଥା ଅଛି, ଶିରା ପ୍ରଶିରା ଅଛି, ନାକ ଇତ୍ୟାଦି, ଫୁସଫୁସ ଇତ୍ୟାଦି ଅଛନ୍ତି। ସେଥିରେ ପବନ ଯେଉଁ ଯେଉଁଠି ଯାଉଛି ଆସୁଛି ଭିତରେ ଭିତରେ, ସେ ଗୋଟେ ସ୍ତର ଅଛି ଆମର। ଗୋଟେ ବାହ୍ୟ ସ୍ତର ଅଛି, ଶରୀରର ସ୍ତର। ତା ଭିତରେ ଗୋଟେ ବାୟୁର ସ୍ତର ଅଛି, ସେଟା ପ୍ରାଣମୟ କୋଷ। ବାୟୁର ସ୍ତର, ବାୟୁ ସଞ୍ଚାଳନ ଚାଲିଛି, ଅମ୍ଳଜାନ ଯାଉଛି, ଉଦ୍ଜାନ ଆସୁଛି, କ'ଣ କ'ଣ ସବୁ ବ୍ୟବସ୍ଥା ସଫାସୁତୁରା ଚାଲିଛି। ଏ ହେଉଛି ଅନ୍ନମୟ କୋଷ ପରେ ପ୍ରାଣମୟ କୋଷ। ତେଣୁ ପହିଲେ ସୁଧାର କାହାକୁ କରିବା ଆମେ? ଅନ୍ନମୟ କୋଷକୁ। ଭଲ ଖାଦ୍ୟ ଖାଇକିରି ଏ ଶରୀରକୁ ଠିକ୍ କଲେ ପ୍ରାଣମୟ କୋଷଟା ସୁଧାର ହେଇଯିବ ଧୀରେ ଧୀରେ ପ୍ରାଣାୟାମ ଦ୍ୱାରା। ତେଣୁ ଅନ୍ନମୟ କୋଷ ପରେ ପ୍ରାଣମୟ କୋଷ, ତାପରେ ଆମର ଅଛି ମନୋମୟ କୋଷ। କ'ଣ ଅଛି? ମନୋମୟ। ତାର ଉପରକୁ ଗଲେ ଆଉ ଶିରା ପ୍ରଶିରା ନାହିଁ, ମନର କାମ ଅଛି। ମନ, ଇନ୍ଦ୍ରିୟ ଇତ୍ୟାଦି ଇତ୍ୟାଦି ଯେତିକି କାମ ଚାଲିଛି, ମନ କେଉଁ ଇନ୍ଦ୍ରିୟକୁ, ଆଖିକୁ କରୁଛି, କାନ କରୁଛି, ମନ ଉପରେ ଆଉ ଟିକେ ଉପରକୁ ପଳେଇଗଲେ ଆଉ ଗୋଟେ ସ୍ତର ଅଛି ଆମ ଭିତରେ, ସେଟା କ'ଣ? ଆତ୍ମାର ଗୋଟେ ବିଜ୍ଞାନମୟ କୋଷ ଆତ୍ମା ଅଛି। ସେଥିରେ ଆତ୍ମା କେବଳ ଅଛି, ସେଥିରେ ବୁଦ୍ଧି ମିଶିନି, ମନ ମିଶିନି, କିଛି ନାହିଁ, ଆତ୍ମା। ତାପରେ ଆଉ ଗୋଟିଏ କୋଷ ଅଛି ତା ଭିତରେ, ଆନନ୍ଦମୟ କୋଷ, ପରମାତ୍ମା। ତେଣୁ ଆମର ଏ ଶରୀରକୁ ଭିତରକୁ ବାହାରକୁ ଯଦି ଆମେ ଚିନ୍ତନ କରିବା, ତାହେଲେ ଆମେ କାହାକୁ ପୋଷୁଛେ? ଶରୀରକୁ ପୋଷୁଛେ। ହେଲେ ଶରୀରର ଯେତେ ଭୋଗ ଆମେ ଦେଖୁଛେ, କେତେ ଖାଇବ, କେତେ ଶୋଇବ, କେତେ କେମିତି ଶୋଇବ, କେତେ କେଉଁଟା ଭଲ ଲାଗୁଛି, କେଉଁ କପଡ଼ା ଦେଲେ ଭଲ, କେଉଁ ଖାଦ୍ୟ ଦେଲେ ଭଲ, କେଉଁ ପାନ ଦେଲେ ଭଲ, କେଉଁ ପାନୀୟ ଦେଲେ ଭଲ, କେଉଁ ମିଠା ଭଲ, କେଉଁ ପିତା ଭଲ, ଏଇଟା ଯଦି ଏତିକିରେ ଆମେ ରହିଗଲେ ତାହେଲେ ଭୋଗରେ ରହିଗଲେ, ଶରୀର ସେବାରେ ରହିଗଲେ। ଏଇ ଶରୀର ଆମ ପାଖରେ ରହିବ ନାହିଁ, ଏଇଟା ଆତ୍ମା ନୁହେଁ। ଆତ୍ମା ରହୁଥିବା ଶରୀରର ପୂଜାରେ ଆମେ ଚାଲିଗଲା ତ ଗଲା, ଆତ୍ମା ପାଇଁ କିଛି କରିପାରିଲେ ନାହିଁ। ତେଣୁ ଆମେ ସଂସାର ଭିତରେ ଯେତେ ମାଟି ପାଣି ପବନ ଅଛି, ଏଇଟା ଶରୀରଟା, ଆମେ ଏଇଟାକୁ ପୂଜା କରିବା, ଶରୀରକୁ ପୂଜା କରିବା, ଏଇଟା ଆତ୍ମା ନାହିଁ। ଆତ୍ମା ତା ଭିତରେ ଅଛି, ପରମାତ୍ମା ତା ଭିତରେ ଅଛନ୍ତି। ଆମେ ଯଦି ଏଠିକି ଯେତେ ରଙ୍ଗ ବାଙ୍ଗ ଲଗେଇଦେଲେ, ବିଭିନ୍ନ ଫଟୋ ଚିତ୍ର ବନେଇଦେଲେ, ଘରକୁ ଯେତେ ସୁନ୍ଦର କରିଦେଲେ, ରଙ୍ଗ ରଙ୍ଗା ଦେଇକିରି ସଜେଇକିରି, ଏଇଟା ଠାଟ ଉପର, ଏ ଯେମିତି ଶରୀରର ବାହ୍ୟ ଆବରଣ ଶରୀରକୁ ସଜେଇଲେ, ଏଇଟା ଆତ୍ମା ନୁହେଁ। ଆତ୍ମା କିନ୍ତୁ ଏଠି ରହୁଛି ବୋଲି ତାକୁ ଗଧେଇ ପୁଧେଇ ସବୁ ସଫା ସୁତୁରା ପବିତ୍ର କଲେ,। ଅଭିଗାତ୍ରାଣି ଶୁଦ୍ଧ୍ୟତି। ଏ ଶରୀରକୁ ଶୁଦ୍ଧ କରିବାକୁ ଆମେ ସ୍ନାନ କଲେ, ଏଟାକୁ ସ୍ନାନ କଲେ, ଏଟାକୁ ସଫା କଲେ, ଏଟାକୁ ପୁଛାରଛା କଲେ, ଦରକାର କଲେ। କିନ୍ତୁ ଖାଲି ଏତକ ଖାଲି କରିବା, ସବୁଦିନ ଖାଲି ପୁଛୁଥିବା, ଆମେ ଖାଲି ପୁଛୁଥିବା, ଖାଲି ପୁଛୁଥିବା, କହିବା ଆମେ ତ ମନ୍ଦିରକୁ ପୁଛୁଛେ, ସରିଲା। ମନ୍ଦିରକୁ ପୁଛୁଛେ ଆମେ, ମନ୍ଦିରରେ ମାଟି ମୂର୍ତ୍ତି ବା ପିତ୍ତଳ ମୂର୍ତ୍ତି ବା ବିଭିନ୍ନ ମୂର୍ତ୍ତି ଯାଇକିରି ପୁଛୁଛେ, ଗଧଉଛେ, ବୁଡ଼ଉଛେ, ହେଲେ କ'ଣ କାମ କଲେ? ଏ ଶରୀରର ସେବା ଯେମିତି କଲେ ହେମିତି ଏତକ କଲେ। ଶରୀରକୁ ସେବା କରିକିରି ଆମେ ଖୁସି ହେଲେ ଯେ ଭଗବାନଙ୍କୁ ଖୁସି କଲେ ବୋଲି। ଆମ ଶରୀରକୁ ସେବା କଲେ ଆତ୍ମାର ଖୁସି ହେଇନାହିଁ, ଆତ୍ମାର ପ୍ରକୃତ କଲ୍ୟାଣ ହେଇନାହିଁ। ଗୋଟେ କୋଷ ଖୁସି ହେଇଛି, ଗୋଟେ ଟିକେ ଖୁସି କରିଛୁ ଆମେ ଖାଲି ଶରୀରର। ତାର ଭିତରକୁ ଯାଅ, ତାପରେ ପ୍ରାଣ ଅଛି, ପ୍ରାଣମୟ ଅଛି। ପ୍ରାଣାୟାମ କରିବ। ଯେଉଁମାନେ ଖାଲି ପ୍ରାଣାୟାମ କରୁଛନ୍ତି, ଆସନ କଲେ, ପ୍ରାଣାୟାମ କଲେ, ତାହେଲେ କେତେଟା ଲାଭ ହେଲା ତାଙ୍କର? ଦୁଇଟା ଲାଭ ହେଲା। ଶରୀର ଠିକ୍ ଆଉ ପ୍ରାଣାୟାମ କଲେ ପ୍ରାଣଟା ଠିକ୍ ହେଲା। ମଲା ପରେ ଆତ୍ମା ସାଙ୍ଗରେ ଏଗୁଡ଼ା ଯିବେ ନାହିଁ, ଶରୀର ବି ଯିବନି, ଏଟା ବି ଯିବ ନାହିଁ। ଏଟା ପାଇଁ ଠିକ୍ ଅଛି, ଶରୀରକୁ ଠିକ୍ ରଖିବାକୁ ଦରକାର ଅଛି, ମନକୁ ଠିକ୍ ରଖିବାକୁ ଦରକାର ଅଛି, ବୁଦ୍ଧିକୁ ଏକାଗ୍ରତା ପ୍ରାଣାୟାମ ଦରକାର ଅଛି। କିନ୍ତୁ ଖାଲି ସେତକ କରିବ, କିଛି ଯଜ୍ଞ ନାହିଁ, ଧ୍ୟାନ ନାହିଁ, ଈଶ୍ୱର ପୂଜା ଆଉ ଅନ୍ୟ କିଛି ବିଚାର ନାହିଁ, ଈଶ୍ୱର ଜ୍ଞାନ ଆଉ ଦରକାର ନାହିଁ ଯଦି ଭାବିଲେ, ଏ ବି ଅଧୁରା ରହିଯିବ। ତାର ଉପରକୁ ଯଦି ଯିବ, ମନୋମୟ କୋଷ, ମନକୁ ଯାହା ଲାଗୁଛି, ମନରେ କେମିତି ଆମେ ଖାଲି ଏକାଗ୍ରତା ଅଭ୍ୟାସ କଲେ। ବିଭିନ୍ନ ସଂସ୍ଥା ଅଛନ୍ତି, ମନର ଏକାଗ୍ରତା ଅଭ୍ୟାସ କରୁଛନ୍ତି, ଖାଲି ମନର ଏକାଗ୍ରତା ଅଭ୍ୟାସ କରୁଛନ୍ତି। ସେ ଦୀପର ତ୍ରାଟକ ହଉ, ବିଭିନ୍ନ ତ୍ରାଟକ ହଉ, ଆମର ସୂର୍ଯ୍ୟ ତ୍ରାଟକ ହଉ, ଚନ୍ଦ୍ର ତ୍ରାଟକ ହଉ, ଆମର ବିଭିନ୍ନ ପ୍ରକାର ତ୍ରାଟକ ଅଭ୍ୟାସ କରୁଛନ୍ତି, ଆଖିରେ ଜ୍ୟୋତି ବଢ଼ାଉଛନ୍ତି, ଆଉ ବିଭିନ୍ନ ପ୍ରକାର। ବେଶ, ସେତିକିରେ ରହିଗଲେ। ହେଲେ ଏଟା କେତେ ଦୂର ଗଲା? ମନୋମୟ କୋଷର ପବିତ୍ରତା ପାଇଁ ଗଲେ। ସେଠୁ ଆଗକୁ ଯିବାକୁ ପଡ଼ିବ। ସେଠୁ ଆଗକୁ ଗଲେ କାହାକୁ ପାଇବା? ବିଜ୍ଞାନମୟ କୋଷକୁ ଯିବାକୁ ପଡ଼ିବ। ସେଟା ହେଉଛି ଆତ୍ମା। ଆତ୍ମା ମନ ନୁହେଁ, ତା ମାନେ ତଳର ତିନିଟାଟା ଆତ୍ମା ନୁହେଁ। ଶରୀର ସେବା ଆତ୍ମାର ସେବା ହେଲା ନାହିଁ, ପ୍ରାଣର ସେବା ଆତ୍ମାର ସେବା ହେଲା ନାହିଁ। ଆମକୁ ଜାଣିବାକୁ ପଡ଼ିବ ପାର୍ଥକ୍ୟଟା। ଏ ସବୁର ଆବଶ୍ୟକତା ଅଛି, କିନ୍ତୁ କାଲି ସେତକ କଲେ ଆତ୍ମାର ସେବା ହେଲା ନାହିଁ। ତ ଆତ୍ମାର ସେବା କେମିତି ହେବ? ଆତ୍ମା ପରମାତ୍ମା ସମ୍ବନ୍ଧରେ ଜ୍ଞାନ। ମୁଁ କହିଲି ଆତ୍ମାର ପବିତ୍ର କ'ଣ ହେବ? ଶାସ୍ତ୍ର କ'ଣ କହୁଛନ୍ତି? ବିଦ୍ୟା ତପୋଭ୍ୟାମ ଭୂତାତ୍ମା ବୁଦ୍ଧିର ଜ୍ଞାନେନ ଶୁଦ୍ଧ୍ୟତି। ବିଦ୍ୟା ତପୋଭ୍ୟାମ ଭୂତାତ୍ମା, ଆତ୍ମା ଭୂତର ଆତ୍ମା, ପ୍ରାଣୀର ଆତ୍ମାର ଶୁଦ୍ଧି କେମିତି ହେବ? ଋଷି କହିଲେ ବିଦ୍ୟା ଦ୍ୱାରା ହେବ, ସଦ୍ଜ୍ଞାନ ଦ୍ୱାରା ହେବ, ବେଦ ଜ୍ଞାନ ଦ୍ୱାରା ହେବ, ଉପନିଷଦ ଜ୍ଞାନ ଦ୍ୱାରା ହେବ, ଗୀତାର ସତ୍ୟ ଜ୍ଞାନ ଦ୍ୱାରା ହେବ, ଋଷିମୁନିମାନଙ୍କର ବାକ୍ୟ ଜ୍ଞାନ ଦ୍ୱାରା ହେବ, ବେଦର ଭାଷ୍ୟ ଦ୍ୱାରା ହେବ, ବେଦର ପଠନ ଦ୍ୱାରା ହେବ। ବେଦର ଅନୁସାରେ ଯେଉଁ ଜ୍ଞାନ ଅଛି, ସେ ଜ୍ଞାନ ପଢ଼ିଲେ, ଶୁଣିଲେ, ଚିନ୍ତନ କଲେ, ସତ୍ସଙ୍ଗରେ ବସିଲେ, ସତ୍ସଙ୍ଗରେ ଶୁଣିଲେ, ଆତ୍ମା ପରମାତ୍ମା ସମ୍ବନ୍ଧୀୟ ଜ୍ଞାନ ଶୁଣିଲେ, ବିଚାର କଲେ, ମନନ କଲେ, ମନନ କଲେ, ମନନ କଲେ, ବାରମ୍ବାର ମନନ କରି ଚିନ୍ତନ କରି ଧ୍ୟାନ କଲେ ତପସ୍ୟା ହେଇଯିବ। ଏକାଗ୍ରତାର ତପସ୍ୟା, ନିରୁଦ୍ଧର ତପସ୍ୟା, ସାମ୍ପ୍ରଜ୍ଞାତ ସମାଧି, ଅସମ୍ପ୍ରଜ୍ଞାତ ସମାଧି। ଏଇଭଳି ଭାବରେ ଆତ୍ମାର ଏକାଗ୍ରତା ବଢ଼ିଲେ ଯାଇକରି ଯୋଗ୍ୟତା ବଢ଼ିବ। ଆତ୍ମା ପରମାତ୍ମା ସହିତ ମିଳନ ହେବାକୁ ଯଦି ଚାହୁଁଛି, ଏଇଟା ଭୋଜନ ଆତ୍ମାର। ଆତ୍ମାର ଭୋଜନ କେବଳ ଧ୍ୟାନ ବିଦ୍ୟା, ଜ୍ଞାନ ଆଉ ଧ୍ୟାନ। ଜ୍ଞାନ ସହିତ ଧ୍ୟାନ ଯଦି ମିଶିଲା, ଆତ୍ମାର ଭୋଜନ ମିଳିଗଲା। ଯେଉଁମାନେ ଜ୍ଞାନ ଆଉ ଧ୍ୟାନରେ ସମୟ ଦେଉନାହାନ୍ତି, ଶରୀର ସେବାରେ ଦେଲେ, ଘର ସେବାରେ ଦେଲେ, ମନ୍ଦିର ପୂଜା ପୂଜି କଲେ, ବିଭିନ୍ନ ମୂର୍ତ୍ତି ଗୋଟେ ପୂଜା କଲେ, ଶରୀରର ଏକ ଲାଭ, ଦୁଇ ଲାଭ ହେଇନାହିଁ। ପ୍ରାଣାୟାମ କଲେ, ଯୋଗାସନ କଲେ, ଦୁଇ ଲାଭ, ତିନି ଲାଭ ହେଇନାହିଁ। ମନକୁ ଜାଣିବାକୁ ଚେଷ୍ଟା କଲେ, ଏକାଗ୍ରତା ଅଭ୍ୟାସ କଲେ, ଧ୍ୟାନ ଧାରଣା ଅଭ୍ୟାସ କଲେ, ପବିତ୍ରତା, ପବିତ୍ର ଖାଦ୍ୟ ଖାଇଲେ, ଶୁଦ୍ଧ ଖାଦ୍ୟ ଖାଇଲେ, ଯଜ୍ଞ କଲେ ମନର ପବିତ୍ରତା ଆସିଯିବ। ଯଜ୍ଞରେ ମନର ପବିତ୍ରତା ହେଇଯାଏ ଅତି ସହଜରେ। ଯଜ୍ଞ ଜିଗାତି ଚେତନ। ଯଜ୍ଞ ଦ୍ୱାରା ଚୈତନ୍ୟର ଉଦୟ ହେଇଯାଏ ମନ ଭିତରେ। ଅର୍ଥାତ୍ ମନ ତ ଚୈତନ୍ୟ ହେବ ନାହିଁ, ଜୀବାତ୍ମା କେବେ ଜୀବାତ୍ମା ଚୈତନ୍ୟ, କିନ୍ତୁ ମନରେ ପବିତ୍ରତା ଆସିଯିବ, ଶୁଦ୍ଧ ହେଇଯିବ, ପବିତ୍ର ହେଇଯିବ ମନ। ସତ୍ୟେନ ଶୁଦ୍ଧ୍ୟତି ଯେଉଁ ଅଛି, ସତ୍ୟର ଜ୍ଞାନର ଆଶ୍ରୟରେ ମନର ପବିତ୍ରତା ଆସିଯାଏ। ତ ମନର ପବିତ୍ରତା ଆସିଗଲେ, ଏକାଗ୍ରତା ହେଇଗଲେ, ଯେଉଁ କହିଲି ମୁଁ, ବିଜ୍ଞାନମୟ କୋଷଟା ଆମର ଶୁଦ୍ଧ ହେଇଯିବ। ଆମର ଆତ୍ମାର ଯେଉଁ ପବିତ୍ରତା ଅଛି, ପବିତ୍ର ଆଉ ଆତ୍ମା। କିନ୍ତୁ ଏଇ ଯେଉଁ ପରିବେଷ୍ଟିନୀ ଆମେ ଦେଖୁଛେ, ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି, ଏଇ ଯେଉଁ ପରିବେଷ୍ଟିନୀ ଦେଖୁଛେ, ଦେଖିବା, ଶୁଣିବା, କହିବା, ଏଇ ଯେଉଁ ବିଭିନ୍ନ ପ୍ରକାର କର୍ମେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ ଯେଉଁ ପରିବେଷ୍ଟିନୀ ଦେଖୁଛେ, ଯେଉଁ ପରିବେଶ ଦେଖୁଛେ, ଏଇ ଯେଉଁ ସାଙ୍ଗସାଥି ଦେଖୁଛେ, ଏଗୁଡ଼ା ସାଙ୍ଗସାଥି, ଆତ୍ମାର ସାଙ୍ଗସାଥି, ଏମାନଙ୍କର ସାହାଯ୍ୟରେ କାମ କରୁଛି। ତାର ଯଦି ମାହୋଲଟି କେହି ଯଦି ମଦୁଆ ରହିଗଲେ ସାଙ୍ଗ ଭିତରେ ହେଲେ, ଗୋଟେ ମଦ ବୋତଲ ଦେଇଦେବ ତା ଭିତରେ। ଏରେ ଭାଇ, ସବକରିଟା ତ ଖାଇଲ, ମୋର ବୋତଲଟା ତୁମେ ଖାଅ। ତୁମେ ସାଙ୍ଗ କରିଛ ପାଞ୍ଚ ପ୍ରକାର। ଜଣେ ସିଗାରେଟ୍ ବାଲା ଅଛି, ଜଣେ ମଦ ବାଲା ଅଛି, ଜଣେ ସତ୍ କହିବା ବୋଲି, ଜଣେ ଯଜ୍ଞ ବାଲା ଅଛି। ଯଜ୍ଞ ବାଲା ଯଜ୍ଞ କରେଇଦେଲା, ଯିଏ ଠିକ୍ଟା ଠିକ୍ କରେଇଦେଲା, ଯିଏ ମାଂସ ଖିଆ ମାଂସ ଫୁଟେ ଖାଇଦିଅ କହିବ, ଯିଏ ମଦ ବାଲା ମଦ ଟିକେ ଖାଇଦିଅ କହିବ, ଯିଏ ଗଞ୍ଜେଇ ବାଲା ମୋଟା ସୁରକେ ମାରବତୀ କହିବ, ତୋଟା ତ ମୁଁ କଲି, ମୋଟା ତୁମେ କର କହିବ। ତ ଏମିତି କଲେ ସବୁ ସାଙ୍ଗ ମିଶିକିରି ସବୁ କରିଟା ସବୁ କରିବେ। ତ କାହାର ଲାଭ ହେବ? ଯେଉଁମାନଙ୍କରଟା ତାମସିକ ଥିବ, ତାର ପ୍ରଭାବ ବେଶୀ ହେବ। ସବୁଠୁ ତାମସିକ କେଉଁଟା? ମଦ ପିଆ ବାଲା। ଯେଉଁମାନେ ମଦ ଖାଉଛନ୍ତି, ଯଦି ଯଜ୍ଞ କରୁଥିବା ଲୋକକୁ ମଦ ଖିଲେଇ ଦେଲେ ହେଲେ, ମାଂସ ଖିଆ କହିବ, ଆରେ ମଦ ଏକୁଟିଆ କାହିଁ ଖାଉଛୁ, ମାଂସ ଖଣ୍ଡେ ଖା। ତ ମାଂସ ଫୁଟେ ଖୁଏଇକିରି ମଦ ପିଲେଇ ଦେଲେ, ତାପରେ କହିବ, ଖାଲି ମାଂସ ଆଉ ମଦ କାହିଁ ଖାଉଛୁ, ସିଗାରେଟ୍ ଟିକେ ପିଇକିରି କହ। ତ ସିଗାରେଟ୍ ଟିକେ ପିଇକିରି ମଦ ମାଂସ ଯେତେବେଳେ ଖାଉଥିବେ, ଦେଖିବ ସଭେ ମିଶିଯିବେ ଆଉ ସେ ଯଜ୍ଞବାଲା ଫେକା ପଡ଼ିଯିବ। ଯଜ୍ଞବାଲା ବି ଖରାପ ହେଇଯିବ, ହଠାତ୍ ଖରାପ ହେଇଯିବ। ତେଣୁ ଗଲା କିଏ? ଖାଲି ଶରୀରର ପୂଜା କରୁଥିବା ଲୋକ ତାମସିକ ସ୍ତରକୁ ପଳେଇଗଲେ ସମସ୍ତଙ୍କୁ ଖରାପ କରିଦେବେ, ମନ ବୁଦ୍ଧି ସମସ୍ତଙ୍କୁ ଖରାପ କରିଦେବେ। ତ ଆତ୍ମା ଭିତରେ କ'ଣ କରିବ? ନାଚିବ ଆଉ କେଉଁଠି? ଆତ୍ମା ପତିତ ହେଇଯିବ ତା ଭିତରେ ଥାଇକରି। ଏଇ ଯେଉଁ ଆତ୍ମା ପତିତ ହେଇଯିବ, ଆତ୍ମାର ବିରୁଦ୍ଧ ଗଲା। ଆତ୍ମା ଚାହୁଁନି ସେମିତି କରିବାକୁ। ଆତ୍ମା ଯେଉଁଟା କରିବାକୁ ଚାହୁଁନଥିବ କରିବ, ଏଇଆର ପ୍ରଭାବରେ, ଇନ୍ଦ୍ରିୟର ପ୍ରଭାବରେ, ମନର ପ୍ରଭାବରେ, ବୁଦ୍ଧିର ପ୍ରଭାବରେ, ତାହେଲେ କ'ଣ ହେବ? ଜଣେ ଚାହୁଁନି ସେ କାମ କଲା ବେଲେ କ'ଣ କହିଲେ, ମୋତେ ଏମାନେ ଫସେଇ ଦେଲେ କହିବ କି ନାହିଁ ସେ? ଆତ୍ମହନ ଜନା। ସେ ବ୍ୟକ୍ତି ନିଜେ ନ ଚାହୁଁଥିଲେ ବି ଯଦି କରୁଛି ପରର ପ୍ରଭାବରେ, ଏଇଟା ଆତ୍ମାର ବିରୋଧରେ ଯାଉଛି। ଏଇଟାକୁ ଆତ୍ମହନ ଜନା ବୋଲି ଶାସ୍ତ୍ର କହୁଛନ୍ତି। ଆତ୍ମହତ୍ୟାକାରୀ, ନିଜର ଆତ୍ମାର ହତ୍ୟାକାରୀ, ନିଜର ଆତ୍ମାର ବିରୁଦ୍ଧାଚରଣ, ନିଜର ଆତ୍ମାର ବିପରୀତ, ଏଇଭଳି ଭାବରେ ଆତ୍ମାର ବିପରୀତ ଗୁଣ କର୍ମ ସ୍ୱଭାବରେ ଯେଉଁମାନେ ଯାଆନ୍ତି, ସେମାନେ ଆଉ ମନୁଷ୍ୟ ଜନ୍ମ ପାଆନ୍ତି ନାହିଁ, ଆସୁରୀ ଜନ୍ମ ପାଆନ୍ତି। ଦେଖ, ସୂର୍ଯ୍ୟ ଲୋକ ବୋଇଲେ ଯେଉଁଠି ଜ୍ଞାନ ଅଛି, ଦିବ୍ୟ ଜ୍ଞାନ ଅଛି, ଯେଉଁ ପରିବାରରେ, ଯେଉଁ ଜନ୍ମରେ, ଯେଉଁ ଯୋନିରେ ଜ୍ଞାନ ମିଳିବ, ଉତ୍ତମ ପରିବେଶ ମିଳିବ, ଉତ୍ତମ ପିତାମାତା, ଜ୍ଞାନୀ ପିତାମାତା, ବେଦଜ୍ଞ ପିତାମାତା, ଯାଜ୍ଞିକ ପିତାମାତା, ଶାସ୍ତ୍ରଜ୍ଞ ପିତାମାତା ମିଳିବ, ସେ ପୁଅ ଝିଅର ଭାଗ୍ୟ ଅତି ଉତ୍ତମ କି ତାଙ୍କର ଜନ୍ମ ସାର୍ଥକ ହେଇଯିବ। ସେଥିପାଇଁ ଗୋଟେ ପରିବେଶ ମିଳିବ। କିନ୍ତୁ ଯଦି ପିତାମାତା ଏମିତି ନ ମିଳିକିରି ଯେଉଁମାନେ ମଦ ଖାଉଥିବା ପିତାମାତା ମିଳିଗଲେ, ଅତ୍ୟାଚାର କରୁଥିବା ପିତାମାତା ମିଳିଗଲେ, ହତ୍ୟା ଲୁଣ୍ଠନ କରିକିରି ବଞ୍ଚୁଥିବା ପିତାମାତା ମିଳିଗଲେ, ଗୋହତ୍ୟା, ବିଭିନ୍ନ ପ୍ରକାର ହତ୍ୟା କରି ମାଂସ ଖାଉଥିବା ପିତାମାତା ମିଳିଗଲେ, ତାହେଲେ ସେଇ ପୁଅ ଝିଅ ବା ସେଇ ଜୀବାତ୍ମା ନର୍କ ପାଇଲା। ଯେଉଁ ପରିବେଶରେ ରହିକରି ଆଉ ଭଲ ହେଇପାରିବ ନାହିଁ। ତେଣୁ ଏମିତି ଅସୁର ଲୋକକୁ ପ୍ରାପ୍ତ ହୁଅନ୍ତି। ଆଉ ସବୁଠୁ ଅସୁର ଲୋକ କେଉଁଟା? ମନୁଷ୍ୟ ଜନ୍ମରୁ ଅଲଗା ଜନ୍ମ, ଯେଉଁ ଜନ୍ମରେ ଆଉ ଭଲ ହେବାର କିଛି ବ୍ୟବସ୍ଥା ନାହିଁ। ଏ ମଣିଷ ଭିତରେ ଯେତେ ଖରାପ ମଣିଷ ବି ତାର ଭଲ ହେବାର ବ୍ୟବସ୍ଥା ଅଛି। ଆଜି ନହେଲେ କାଲି ଗୋଟେ ଦୁଷ୍ଟ ମଣିଷ ପରିବେଶରେ ପାଇକିରି ସାଙ୍ଗସାଥି ଭଲ ପାଇଗଲେ, ଭଲ ଗୁରୁ ପାଇଗଲେ, ଭଲ ବିଦ୍ୟା ପାଇଗଲେ, ଭଲ ବହି ପାଇଗଲେ, ଭଲ ସତ୍ସଙ୍ଗ ପାଇଗଲେ, ମଣିଷ ବଦଳିଯିବ, ତାର ଜ୍ଞାନ ଫେରି ଆସିବ। ବହୁ ଦୁଷ୍ଟ ଲୋକମାନେ ମଧ୍ୟ ଭଲ ହେଇଛନ୍ତି। ଆମେ ଶୁଣିଛେ ଅଙ୍ଗୁଲିମାଲ କଥା। ବୁଦ୍ଧଙ୍କ ସମୟରେ ଅଙ୍ଗୁଲିମାଲ ବୋଲି ଗୋଟେ ଦସ୍ୟୁ ଥିଲା, ଯିଏକି କେତେ 99 ବୋଧେ କାଟି ସାରିଥିଲାଣି ନା, ନାଇଁ, 999 କାଟି ସାରିଥିଲାଣି। ଆଉ ଗୋଟେ କାଟିଲେ ଜଣଙ୍କର ଅଙ୍ଗୁଳି ନେଇଯାଏ ଆଉ ଅଙ୍ଗୁଳିଟା ମାଳା କରେ। 999 କାଟି ସାରିଥିଲାନି। ସେ ଜଙ୍ଗଲକୁ କେହି ଯାଉନଥିଲେ। ବୁଦ୍ଧଙ୍କୁ ଯେତେବେଳେ ପ୍ରଚାର କରି ଯାଉଥିଲା, ଲୋକେ କହିଲେ ଯେ ଆଜ୍ଞା, ଆମ ଜଙ୍ଗଲରେ ଜଣେ ଅଙ୍ଗୁଲିମାଲ ବୋଲି ରାକ୍ଷସଟେ ଅଛି, ବଡ଼ ଦୁଷ୍ଟ। ସେ ଜଙ୍ଗଲକୁ କେହି ଯାଇପାରୁନାହାନ୍ତି। କାହିଁକି? ଯାହାକୁ କାଟିବ, ତାର ଅଙ୍ଗୁଳି ଗୋଟେ ମାଳା କରୁଛି, 999 କଲାଣି। ଠିକ୍ ଅଛି, ତାହେଲେ ମୁଁ 1000 ବାଲା ହେବି, ଯାଏ। କାଟିବ ତ ମୋତେ କାଟିବ। ତାକୁ ବହୁତ ଭକ୍ତମାନେ ମନା କଲେ, ସେଠିକି ଯାଆନ୍ତୁ ନାହିଁ, ସେ ରାକ୍ଷସ କାଟିଦେବ ଆପଣଙ୍କୁ। ତ ସେ ଅଙ୍ଗୁଲିମାଲ ଦସ୍ୟୁ ପାଖକୁ ଯାଇଛନ୍ତି। ବୁଦ୍ଧಂ ଶରଣಂ ଗଚ୍ଛାମି, ବୁଦ୍ଧಂ ଶରଣಂ ଗଚ୍ଛାମି, ସଂଘಂ ଶରଣಂ ଗଚ୍ଛାମି, ଧର୍ମಂ ସଂଘಂ ଗଚ୍ଛାମି କହି ଅହିଂସାର ପୂଜାରୀ ବୁଦ୍ଧଦେବ ଯେତେବେଳେ ଗଲେ ସେଠିକି, ଅଙ୍ଗୁଲିମାଳ ଘୁଁ ଘୁଁ କରିକି ଆସିଲା, ପୁରା ରଡ୍ଡି ଛାଡ଼ିକିରି ଯେ ପାଇଗଲି ମୋର ଏକ, ଆଜି ମୋର ବଳି ସମାପ୍ତ ହେଇଯିବ। 1000 ହେଲେ ତାର ହେଇଗଲା ପୂର୍ଣ୍ଣ। କେଉଁ ଦେବୀ ପୂଜା କରୁଥିଲା, ତାକୁ କ'ଣ କରିବ ବଳି। ତ ସେଇ ଭାବିକିରି ଆସିଛି। ଯେତେବେଳେ ବୁଦ୍ଧ ପଚାରିଲେ, ତୁ କାହିଁ କାଟୁଛୁ? ଏମିତି ନାନା ପ୍ରକାର କଥୋପକଥନ ହେଲା ପରେ ଶେଷରେ ସେ ମାନିଲା ନାହିଁ, ମୁଁ ବୁଦ୍ଧକୁ କାଟିବି କହିଲା। କହିଲା, ଯଦି କାଟିବୁ, ତୋର ବାହାର କର, ଖଣ୍ଡା ବାହାର କର ଆଉ କାଟ, ମୋ ଶିର ଦେଖାଇ ଦେଉଛି, କାଟିବୁ କାଟ। ଆଉ ବୁଦ୍ଧ ତାକୁ ଅତ୍ୟନ୍ତ କୃପା ଦୃଷ୍ଟିରେ ଦେଖିଲେ। ବୁଦ୍ଧ ତାଙ୍କୁ ଯେତେବେଳେ କୃପା ଦୃଷ୍ଟିରେ ଦେଖିଛନ୍ତି, କରୁଣାରେ ତରଳିଗଲା ସେ, କୃପାରେ ତରଳିଗଲା ସେ। ଆଉ ଅଙ୍ଗୁଲିମାଲର ଖଣ୍ଡା ଖସିଗଲା, ହାତ ଶିହରଣ ହେଇଗଲା, କମ୍ପନ ହେଇଗଲା, ଗୋଡ଼ ତଳେ ପଡ଼ିଗଲା। କହିଲା, ଆପଣ କିଏ ମହାତ୍ମା? ମୁଁ ଚିହ୍ନି ପାରିଲି ନାହିଁ। ମୋର ବହୁତ ଭୁଲ ହେଇଛି, ମୋର ଅପରାଧ ହେଇଛି, ମୋତେ କ୍ଷମା କରନ୍ତୁ। ଆପଣ ମୋତେ ଶିଷ୍ୟ ହିସାବରେ ଗ୍ରହଣ କରନ୍ତୁ। ଆଉ ଅଙ୍ଗୁଲିମାଲର ସବୁଦିନ ପାଇଁ ଅଙ୍ଗୁଲି କଟା ବନ୍ଦ ହେଇଗଲା। ସେ ମହାନ ଭକ୍ତ ହେଇଯାଇଥିଲା ବୁଦ୍ଧଦେବଙ୍କ। ଆଉ ବୁଦ୍ଧଙ୍କର ଯେଉଁ ଶିଷ୍ୟମାନେ ଥିଲେ, ଯେତେ ପ୍ରଚାର କରିନାହାନ୍ତି, ସେ ସବୁଠୁ ବେଶୀ ଶ୍ରୀଲଙ୍କା ଇତ୍ୟାଦି ଯାଇକିରି ସବୁଠୁ ବେଶୀ ପ୍ରଚାର କଲା ସେ ବୁଦ୍ଧ ଧର୍ମ। ଏମିତି ଦସ୍ୟୁ ରାକ୍ଷସ ବି ଗୋଟେ ଗୋଟେ ମହାତ୍ମାମାନଙ୍କର ସଂସ୍ପର୍ଶରେ ଆସିକରି ବଦଳି ଯାଇଛନ୍ତି। ତେଣୁ ଏ ମଣିଷ ଜୀବାତ୍ମା, ଏ ଶରୀର, ମଣିଷ ଶରୀର ପାଇଲେ ସେଟା ସମ୍ଭବ। କେତେବେଳେ କାହାର ମସ୍ତିଷ୍କରେ ବେଦର ଜ୍ଞାନ ପଶିଯିବ, ଗୁରୁଙ୍କର ଜ୍ଞାନ କୃପା ହେଇଯିବ, ଈଶ୍ୱରଙ୍କର କୃପା ହେଇଯିବ, ଏ ମଣିଷ ଶରୀର ପାଇଥିଲେ ସମ୍ଭବ। କିନ୍ତୁ ମଣିଷ ଶରୀର ପାଇନଥିଲେ ଏଇଟା ଟିକେ ଦୁର୍ଲଭ ହେଇଯିବ, ବଡ଼ ଦୁର୍ଲଭ ହେଇଯିବ। ତେଣୁ ଏଠି ଈଶ୍ୱର କହିଲେ, ଅସୂର୍ଯ୍ୟ ନାମ ତେ ଲୋକା, ଅସୂର୍ଯ୍ୟ ଲୋକକୁ ପ୍ରାପ୍ତ ହୁଅନ୍ତି। ଯେଉଁ ଅସୂର୍ଯ୍ୟ ଲୋକରେ କୌଣସି ପ୍ରକାର ଜ୍ଞାନ ନାହିଁ, ଆତ୍ମାର ବିପରୀତ ଜ୍ଞାନ ଥାଏ ସେଠି, ଅର୍ଥାତ୍ ଭୋଗ, କେବଳ ଭୋଗ, କେବଳ ଭୋଗ। ତେଣୁ ଏ ସଂସାର ଭିତରେ କେବଳ ଭୋଗ କିଏ ପାଏ? ମନୁଷ୍ୟ ଜନ୍ମରେ କେବଳ ଭୋଗ ନାହିଁ, ଏଠାରେ କର୍ମ ବି ଅଛି। ଯିଏ ବି ମଣିଷ ଜନ୍ମ ଲାଭ କରିଛି, ଭୋଗ ସହିତ କର୍ମ ଅଛି। ମଣିଷ ଜୀବନ ଖାଲି ଭୋଗ ନୁହେଁ, ଏଥିରେ କିଛି କର୍ମ ବି କରିବାକୁ ପଡ଼େ। ବିନା କର୍ମରେ ଭୋଗ ମିଳେ ନାହିଁ ଏଠି। ପୂର୍ବଜନ୍ମ ଅନୁସାରେ ଭୋଗ ତ କିଛି ମିଳିଛି। ପୂର୍ବ ଅନୁସାରେ ସବୁ ଶରୀର ମିଳିଛି, ପୂର୍ବଜନ୍ମ ଅନୁସାରେ ମନ ମିଳିଛି, ପୂର୍ବଜନ୍ମ ଅନୁସାରେ ବୁଦ୍ଧି ମିଳିଛି, ପୂର୍ବ ଅନୁସାରେ ପିତା ମିଳିଛନ୍ତି, ପୂର୍ବ ଅନୁସାରେ ମାତା, ଗୁରୁଜନ, ପରିବେଶ ଯେଉଁ ବି ମିଳିଛି, ଏଇଟା ପୂର୍ବଜନ୍ମର ଭୋଗ ଅବଶ୍ୟ ମିଳିଛି। ଏଇଟା ଭୋଗ କରିବ ପ୍ରାଣୀ, ଯେମିତି ହେଲେ ପାଇବ। କିନ୍ତୁ ଇହ ଜନ୍ମରେ ଯେଉଁ ସମୟ ଅଛି, ଭୋଗ ପରେ ତାର ଯେଉଁ ସମୟ ଅଛି, କିଛି କର୍ମ ବି କରିବାକୁ ପଡ଼ିବ ନା ଆଗାମୀ ଜୀବନରେ ତାକୁ ମିଳିବ ନାହିଁ, ଆର ଜନ୍ମରେ ତାକୁ ମିଳିବ ନାହିଁ। ଖାଲି ଭୋଗ କରି କରି ଯଦି ଗଲା, ଖାଲି ଶୋଇ ଶୋଇ ଯଦି ଭୋଗ କଲା ପୂର୍ବଜନ୍ମରଟା, ହେଲେ ପରବର୍ତ୍ତୀ ଜନ୍ମ ପାଇଁ କିଛି କର୍ମ ଆଉ ରଖିଲା ନାହିଁ। ତେଣୁ ତାକୁ ଆଉ ଏଇ ଶରୀର ମିଳିବ ନାହିଁ, କିଛି ଭୋଗ ନାହିଁ। ତେଣୁ କର୍ମ ନ କଲେ ଭୋଗ ମିଳିବ ନାହିଁ। ତ ଏଇଭଳି ଭାବରେ ଅସୁର ଲୋକ ହେଉଛି କିଏ? ଯେଉଁମାନେ କେବଳ ଶାରୀରିକ ଭୋଗ କରନ୍ତି, ମାନସିକ ଭୋଗ କରନ୍ତି, ବୌଦ୍ଧିକ ଭୋଗ କରନ୍ତି, ସେଇମାନେ କ'ଣ? ଏ ପଶୁ ପକ୍ଷୀ କୀଟ ପତଙ୍ଗ ଜନ୍ମ, ଏ ହେଉଛି ଅସୁର ଲୋକ, ଏ ହେଉଛି ଅସୁରିଆ ଲୋକ। ଯେଉଁ ଲୋକରେ ଜ୍ଞାନର ବ୍ୟବସ୍ଥା ନାହିଁ, ଗୁରୁଙ୍କର ବ୍ୟବସ୍ଥା ନାହିଁ, ବେଦ ଜ୍ଞାନ ନାହିଁ, ଋଷି ନାହିଁ, ଯଜ୍ଞ ନାହିଁ, ସତ୍ସଙ୍ଗ ନାହିଁ, ପ୍ରାଣାୟାମ ନାହିଁ, ଧ୍ୟାନ ନାହିଁ, ଧାରଣା ନାହିଁ, ସମାଧାନ ନାହିଁ, ଈଶ୍ୱର ପ୍ରାପ୍ତି ସମ୍ଭାବନା ନାହିଁ। କେବଳ ଈଶ୍ୱର ପ୍ରାପ୍ତି ସମ୍ଭାବନା ଅଛି ମନୁଷ୍ୟ ଜନ୍ମରେ। ତେଣୁ ମନୁଷ୍ୟ ଜନ୍ମ ପାଇବା ପାଇଁ ଯଦି ମଣିଷ ଚାହୁଁଛି, ତାହେଲେ କେଉଁ କର୍ମ କରିବାକୁ ପଡ଼ିବ? ଦ୍ୱିତୀୟ ମନ୍ତ୍ରରେ ଗଲାଥର ଯେମିତି ଆମେ କଲେ ଯେ ପରମପିତା ପରମାତ୍ମାଙ୍କର ପବିତ୍ର ବେଦ କଥିତ କର୍ମ ଅନୁସାରେ ଏ ପଞ୍ଚମହାଯଜ୍ଞ ଇତ୍ୟାଦି ପବିତ୍ର ଭାବରେ କରିବା ଦ୍ୱାରା, ପବିତ୍ର କର୍ମ ନିସ୍ୱାର୍ଥପର ଭାବରେ ଯଜ୍ଞ ଇତ୍ୟାଦି, ନିସ୍ୱାର୍ଥପର ଭାବରେ ପିତୃସେବା ଇତ୍ୟାଦି, ନିସ୍ୱାର୍ଥପର ଭାବରେ ବୈଦିକ ଧର୍ମର ପ୍ରଚାର ଇତ୍ୟାଦି, ନିସ୍ୱାର୍ଥପର ଭାବରେ ଋଷିମାନଙ୍କର ସତ୍କାର ଇତ୍ୟାଦି, ପବିତ୍ର ଭାବରେ ନିସ୍ୱାର୍ଥପର ଭାବରେ ପିତାମାତାଙ୍କର ସେବା ଇତ୍ୟାଦି କର୍ମ କରିକିରି, ସାମାଜିକ କର୍ମ, ରାଷ୍ଟ୍ରୀୟ କର୍ମ ଇତ୍ୟାଦି ପବିତ୍ର ଭାବରେ ନିସ୍ୱାର୍ଥପର ଭାବରେ ଯଦି କରେ, ସତ୍ୟକୁ ଯଦି ମାନେ, ଆଉ ଯେଉଁ ପରମାତ୍ମା ସମସ୍ତ ବିଶ୍ୱରେ ବ୍ରହ୍ମାଣ୍ଡରେ ଅଛନ୍ତି, ସେ ପରମାତ୍ମାକୁ ଚିନ୍ତନ କରେ, ଓମ୍ର ଚିନ୍ତନ କରେ, ଓମ୍ର ଧ୍ୟାନ କରେ, ତାହେଲେ ସେ ଜୀବାତ୍ମା କଦାପି ଆଉ ଏମିତି ମୃତ୍ୟୁ ଲୋକରୁ ଆଉ ମୃତ୍ୟୁକୁ ପ୍ରାପ୍ତ ହୁଏ ନାହିଁ, ଅମୃତତ୍ୱକୁ ପ୍ରାପ୍ତ ହେଇଯାଏ। ଆଉ ଯଦି ସେଇଟା ନ କରି ଖାଲି ଖାଏ ପିଏ, ଭୋଗାନ ଭୋଗା ବୟମେବ ଭୋଗା, ଖାଇ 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 ଆମେ ନିଜକୁ ଖାଇଦେବା। ଏମିତି ହେଉଛି, ଖାଇ ଖାଇ ଖାଲି ଭୋଗ କରିବେ, ଭୋଗ କରିବେ ବୋଲେ ନିଜକୁ ଭୋଗ କରିଦେବ, ଯା ମରିଯିବ ସେ। ଭୋଗାନ ଭୋଗା ବୟମେବ ଭୋଗା, ତପେନ ତପ୍ତା ବୟମେବ ତପ୍ତା। ଆମେ ଯେତେ ପ୍ରକାର ବିଭିନ୍ନ ପ୍ରକାର ଯେଉଁ ତାପ ଅଛି, ସାଂସାରିକ ତାପ ଅଛି, ଲୋଭ ମୋହ ମାୟା ମୋହ ଭିତରେ ଯେଉଁ ତପୁଛେ ଆମେ ସବୁ, ଏ ଭିତରେ ଘାଣ୍ଟି ଘାଣ୍ଟି ହେଇକିରି ଆମେ ନିଜେ ସରିଯିବା। ଆମେ ତପ୍ତ ହେଇକିରି ଶେଷ ହେଇଯିବା, ଜଳିକିରି ଶେଷ ହେଇଯିବା, ଦୁଃଖିତ ହେଇକିରି ଶେଷ ହେଇଯିବା। ତୃଷ୍ଣାନ ଜୀର୍ଣ୍ଣା ବୟମେବ ଜୀର୍ଣ୍ଣା। ଆମର ତୃଷ୍ଣା ଆଶାଟା କେବେ ଜୀର୍ଣ୍ଣ ହୁଏ ନାହିଁ। ଏଇଟା ଖାଲି ପାଇତି ପାଇତି, ନେଇତି ନେଇତି, ଆଉ ପାଇତି ଆଉ ପାଇତି, ଆଉ ଏମିତି ଭୋଗ ଆଉ। ତମେ ଯେକୌଣସି ଇନ୍ଦ୍ରିୟ ଭୋଗ କରିବାକୁ ବସ, ଦେଖ, ଆହୁରି ଆହୁରି ଆହୁରି। ସିନେମା ଦେଖୁଥାଅ, କେବେ ମନ ଲାଗିବନି ଛାଡ଼ିବାକୁ। ଦେଖୁଥିବ ଦେଖୁଥିବ ତ ଆଖି ବରଂ ଖରାପ ହେଇଯିବ, ଆଖି ବରଂ ରୋଗ ହେଇଯିବ, ଦେଖିବା ବରଂ ଦୃଷ୍ଟି ଶକ୍ତି ଖରାପ ହେଇଯିବ, ସିନେମା ଦେଖା ବନ୍ଦ ହେବନି। ଦେଖୁ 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 ଆଖି ଖତମ। ଖାଇ ଖାଇ ଖାଇକିରି ଆମର ସବୁ ରୋଗ ହେଇଯିବ, ଖାଇବା ବନ୍ଦ ହେଇଯିବ। ଭୋଗ କରି କରି ଭୋଗ ସବୁ ଖତମ କରିଦେବ ଶରୀରକୁ। ଜଣେ ଖାଉଛି, ଜୋର ଖାଉଛି, ଜୋର ଖାଉଛି, ଆଉ ଖାଇପାରିବ? ରୋଗ ଏମିତି ହେବ, ଡାକ୍ତର ବୋଇଲେ ଏଇଟା ଖାଇବା ବନ୍ଦ କର, କଲା ତ ଭୋଗରେ ମିଳିବ ନାହିଁ। ଏଇଟା ଭୋଗରେ ରୋଗ ମିଳିବ। ତେଣୁ ତ୍ୟାଗ କଲେ ଯାଇକିରି ଆନନ୍ଦ ମିଳିବ। ତେଣୁ ତ୍ୟାଗମୟ ଜୀବନ ଶିଖେଇଛନ୍ତି ବେଦ। ତ୍ୟାଗ କରିକିରି ଟିକେ ଏଇଟା ମୋର ନୁହେଁ। ଆମେ ଯେଉଁଟା ତ୍ୟାଗ ବୋଲେ ମୁଁ କହିଥିଲି, ଯାହା ଘରକୁ ଯାଉଛ ସେ ଘରଟା ସେ ମାଲିକର ବୋଲି ଭାବିକିରି ତୁମେ ସେ ଘରେ ରହିଲେ, ସବୁ ଜିନିଷ ତାର ବୋଲି ଭାବି ଭାବିକିରି କରିବ ତ କେବେ ବି ଖରାପ କରିବ ନାହିଁ। ଆଉ ଯଦି ଖରାପ କରି ଆସିବ, ସେ ଲୋକ କହିବ ବୋଲିବ। ସେମିତି ଏ ସଂସାରଟା ଈଶ୍ୱରଙ୍କର, ଈଶ୍ୱର ଦେଇଛନ୍ତି, ତାଙ୍କର ସବୁ ଜିନିଷ। ଯେଉଁ ଜିନିଷ ବ୍ୟବହାର କରିବ ତାଙ୍କର ବୋଲି ଭାବିବ, ଈଶ୍ୱରଙ୍କର ବୋଲି ଭାବିକିରି ବ୍ୟବହାର କର। ଈଶ୍ୱରଙ୍କର ବୋଲିକିରି ଭାବିକିରି ଯଦି ବ୍ୟବହାର କରିବ ହେଲେ କେଉଁଟା ଖରାପ କରିବନି, ଦୁରୁପଯୋଗ କରିବନି, କଦର୍ଯ୍ୟ ଭାବରେ ବ୍ୟବହାର କରିବନି, ମନ୍ଦ ଭାବରେ ବ୍ୟବହାର କରିବନି, ଖରାପ ଭାବରେ ବ୍ୟବହାର କରିବନି, ଅନ୍ୟାୟ ଭାବରେ ବ୍ୟବହାର କରିବନି, ଅସତ୍ୟ ଭାବରେ ବ୍ୟବହାର କରିବନି, ହିଂସା କରିକିରି ବ୍ୟବହାର କରିବନି, ଲୋଭ କରିକିରି ବ୍ୟବହାର କରିବନି, ତାହେଲେ କ'ଣ କରିବ? ନିସ୍ୱାର୍ଥପର ଭାବରେ ପ୍ରକୃତରେ ଯଥାର୍ଥ ବିନିଯୋଗ କରିବ। ଯଥାର୍ଥ ବିନିଯୋଗ, ଯାହାକୁ ଯେମିତି, ଯେଉଁ ଜିନିଷକୁ ଯେମିତି ବ୍ୟବହାର କରିବା କଥା ସେତିକି ବ୍ୟବହାର କରିବ, ଅଯଥାର୍ଥ ବ୍ୟବହାର କରିବନି। ତୁମେ ଘରେ ଗାଧୋଇବାକୁ ଯାଇଛ, ଗୋଟେ ପାଣି ଅଛି ଗରମ କରିବା ପାଇଁ, ବୋଲେ ନାଇଁ, ମୁଁ ନ ଗାଧୋଇଲେ ବି ପାଣିଟା ଗରମ ହେଇଥାଉ, ମୁଁ ନଥିଲେ ବି ପଙ୍ଖା ଚାଲୁଥାଉ, କୁଲର ଚାଲୁଥାଉ, ଏସି ଚାଲୁଥାଉ, ଯା ମୋର ତ ନୁହେଁ, ଏମିତି ଭାବିଲେ ହେବନି। ଏଇଟା ଅନ୍ୟ ଜଣର, ମୋର ବୋଲି ଭାବିକିରି ନହେଲେ ବି ଅନ୍ୟ ଜଣର ବୋଲି ଆମେ ଯେତିକି ବ୍ୟବହାର କରିବା କଥା କରିବା। ମୋ ପାଇଁ ପଙ୍ଖା ଅଛି, କୁଲର ଅଛି, ଏସି ଅଛି, ସବୁ ଅଛି, ଯେତିକି ଦରକାର ସେତିକି ବ୍ୟବହାର କରିବି, ବାକି ଯେତେବେଳେ ଦରକାର ନାହିଁ ବ୍ୟବହାର କରିବି ନାହିଁ। ଏମିତି ଯଦି ପ୍ରତ୍ୟେକ ଜିନିଷକୁ ଆମେ ଭାବିବା ଏଇଟା ଈଶ୍ୱର ଦେଇଛନ୍ତି, ଏ ଶରୀର ବି ଈଶ୍ୱର ଦେଇଛନ୍ତି, ୟାକୁ ଯେତିକି ଉପଯୁକ୍ତ ଭାବରେ ବ୍ୟବହାର କରିବା କଥା ସେତିକି କରିବା, ୟାକୁ କଦର୍ଯ୍ୟ ଭାବରେ ବ୍ୟବହାର କରିବା ନାହିଁ। ଆଖିକୁ ଯେଉଁ ଭଲ କାମ କରିବାକୁ ଦେଇଛନ୍ତି, ଭଲ ଜିନିଷ ଦେଖିବା ପାଇଁ ଦେଇଛନ୍ତି, କଦର୍ଯ୍ୟ ନାହିଁ। ମୁହଁରେ ଭଲ କଥା, ସତ୍ୟ କଥା, ପବିତ୍ର ବେଦ କଥା କହିବାକୁ ଦେଇଛନ୍ତି, ଖରାପ କଥା ନାହିଁ। ଆମେ କାନରେ ଭଲ ବେଦ ମନ୍ତ୍ର ଇତ୍ୟାଦି ଭଲ ମନ୍ତ୍ର କଥା, ଭଲ କଥା ଶୁଣିବା ପାଇଁ ଦେଇଛନ୍ତି, ଖରାପ କଥା ନାହିଁ। ତ ଏମିତି ସ୍ୱାଦୁ ଭଲ ଜିନିଷ ଖାଇବାକୁ ଦେଇଛନ୍ତି, ଖରାପ ଖାଦ୍ୟ ନାହିଁ, ଆଇଁଷ ଖାଦ୍ୟ ନାହିଁ, ଯେଉଁଟା ଅଶାସ୍ତ୍ରୀୟ ଖାଦ୍ୟ ସେଟା ଖାଇବାକୁ ଦେଇନାହାନ୍ତି। ତ ଆମେ ଯଦି ଖରାପ ଖାଦ୍ୟ ଖାଇବା, ଶାସ୍ତ୍ର କ'ଣ କହିଲା? ବର୍ଜୟେତ୍ ମଧୁମାଂସଂ ଚ, ମଦ ଛାଡ଼, ମାଂସ ଛାଡ଼ କହୁଛି ବୋଲେ ଆମକୁ ମଦ ଭଲ ଲାଗିବ, ମାଂସ ଭଲ ଲାଗିବ ବୋଲେ ଆମେ ଏଟାକୁ ଦୁରୁପଯୋଗ କଲେ। ଭଦ୍ରମ କର୍ଣ୍ଣେଭି ଶୃଣୁୟାମ ଦେବା, ଆମେ ଭଦ୍ରମ କର୍ଣ୍ଣେଭି ଭଲ କଥା ଶୁଣିବା ପାଇଁ କାନ ଦେଇଛନ୍ତି। ଆମେ କାହାର ଚୁଗୁଲି, ନିନ୍ଦା, ଅସତ୍ୟା କଥା ଶୁଣିବା, କାହାର ଗାଲି ଶୁଣିବା ହେଲେ କାନକୁ ଦୁରୁପଯୋଗ କଲେ। ଆମେ ସବୁ ଏ ହାତକୁ ଦାନ ଦେବା ପାଇଁ ଦେଇଛନ୍ତି, ଯଜ୍ଞ କରିବାକୁ ଦେଇଛନ୍ତି, ହାତକୁ ଦାନ ଇତ୍ୟାଦି ଦେବା ପାଇଁ ଦେଇଛନ୍ତି। ଏଇଟା ଆମେ ଯଦି ଦାନ ନ ଦେଇକରି ଖାଲି ଯଦି ବଡ଼ ବଡ଼ ସୁନା ପିନ୍ଧିଦେଲେ, କହିଲେ ଭଲ ସୁନା ପିନ୍ଧିଲେ ମୋର ହାତର ଶୋଭା ବଢ଼ିଲା, ଶୋଭା ନାହିଁ। ହାତରେ ଯେତେ ଦାନ ଦେଇପାରିବା, ଆହୁତି ଦେଇପାରିବା, ୟାର ଶୋଭା ବଢ଼ିବ କି ନାହିଁ? କଣ୍ଠରେ ମଧୁର କଥା ରହିଲେ ହେବ। କଣ୍ଠରେ ବଡ଼େ ସୁନାମାଳି, ମୁଁ 4 ଭରି 50 ଭରିର ଯଦି ସୁନାମାଳା ଲଗେଇଛନ୍ତି ଲୋକେ, ଆଉ ଏଠି ମିଛ କଥା ଥିବ, ସବୁ ଅସତ୍ୟ କଥା ଥିବ, ଜାଲ କଥା ଥିବ, ଫନ୍ଦି ଫିକର କଥା ଥିବ, ତାହେଲେ ଏ କଣ୍ଠରେ ମାଳା ପିନ୍ଧିକିରି ଲାଭ କ'ଣ ଅଛି? ତ ଏଇଭଳି ଭାବରେ ଆମେ ଏଇ ଯେଉଁ ବେଦ ମନ୍ତ୍ର ଅଛି, ଓମ୍ ଭୂ ପୁନାତୁ ଶିରସି, ଭୂ ପ୍ରାଣ, ପ୍ରାଣ ପରମପିତା ପରମାତ୍ମା ମୋର ମସ୍ତିଷ୍କରେ ଅଛନ୍ତି, ମୁଁ ମିଛ କଥା କହିବି ନାହିଁ, ମାନିବି ନାହିଁ। ଓମ୍ ଭୁବ ପୁନାତୁ ନେତ୍ରୟୋ, ପରମପିତା ପରମାତ୍ମା ମୋତେ ଆଖି ଦେଇଛନ୍ତି, ଦୁଃଖ ଏମିତି କୌଣସି ପ୍ରକାର ଏମିତି କେବେ ବି ମୁଁ ଖରାପ ହେଲା ଭଳିଆ ଜିନିଷ ଦେଖିବାର ନାହିଁ। ଭଲ ଆଖିରେ ଦେଖିବି, ଭଲ ବିଚାର କରି ଦେଖିବି। ପ୍ରତ୍ୟେକ ଜିନିଷରେ ଭଲ ମନ୍ଦ ଥାଏ, ଆମେ ଭଲ ଦିଗଟା ଦେଖିବା, ଖରାପ ଦିଗଟା ଦେଖିବା ନାହିଁ। ଭଲ ଦିଗ ଦେଖିବାକୁ ଅଭ୍ୟାସ କରିବା, ଆମେ ଯେଉଁଟା ସକାରାତ୍ମକ ଦୃଷ୍ଟିକୋଣ ଆମେ ରଖିବା ସବୁ। ତ ଏଇଭଳି ଭାବରେ ଯେଉଁ ଅଛି, ଏ ହେଉଛି ଅସୂର୍ଯ୍ୟା ନାମ ତେ ଲୋକା। ଯେଉଁ ଲୋକ ଏମିତି କରିବେ ନାହିଁ, ବେଦର କଥା ମାନିବେ ନାହିଁ, ପବିତ୍ର ନିଷ୍କାମ କର୍ମ କରିବେ ନାହିଁ, ପଞ୍ଚ ମହାଯଜ୍ଞ କରିବେ ନାହିଁ, ଆସନ ପ୍ରାଣାୟାମ କରିବେ ନାହିଁ, ବିବେକ ବୈରାଗ୍ୟ ଯଦି ଅଭ୍ୟାସ କରିବେ ନାହିଁ, କ୍ଷମା ଇତ୍ୟାଦି ଅଭ୍ୟାସ କରିବେ ନାହିଁ, ଧ୍ୟାନ ଧାରଣା ସମାଧି ଅଭ୍ୟାସ କରିବେ ନାହିଁ, ସେଇମାନେ ଏଇ ଜନ୍ମରେ ଆଉ ପୁନର୍ଜନ୍ମ ମନୁଷ୍ୟ ମିଳିବ ନାହିଁ। ଆଉ ଯଦି ମିଳିବ, ଏମିତି ଏକ ପରିବେଶରେ ମନୁଷ୍ୟ ଜନ୍ମ ମିଳିବ, ଯେଉଁ ଜନ୍ମରେ ଭଲ ପିତାମାତା, ଭଲ ଗୁରୁଜନ, ଭଲ ବିଦ୍ୟା, ଭଲ ପରିବେଶ ଆଉ ପାଇବେ ନାହିଁ। ଅସୂର୍ଯ୍ୟ ଲୋକ ହେବ ସେଟା, ଯେଉଁଠି ଆତ୍ମାର ହତ୍ୟା ହେବ, ଆତ୍ମାର ବିରୁଦ୍ଧାଚରଣ ହେବ, ପରମାତ୍ମା ଜ୍ଞାନ ଆଉ ମିଳିବ ନାହିଁ, ବେଦ ଜ୍ଞାନ ଆଉ ମିଳିବ ନାହିଁ, ଘୋର ଅନ୍ଧକାର ଆଡ଼କୁ ସେ ଯିବ। ଘୋର ଅନ୍ଧକାର ଆଡ଼କୁ ଯିବାକୁ ତାପରେ ପ୍ରସ୍ତୁତ ସେ, ଯୋନି ପରେ ଯୋନି, ଜନ୍ମ ପରେ ଜନ୍ମ, ଜନ୍ମ ପରେ ଜନ୍ମ, ଜନ୍ମ ପରେ ଜନ୍ମ, ସେମିତି ବହୁ ଜନ୍ମ ପର୍ଯ୍ୟନ୍ତ ଅନ୍ଧକାର ଯୋନି ବୋଲେ ପଶୁ ପକ୍ଷୀ କୀଟ ପତଙ୍ଗ ଇତ୍ୟାଦି ଯୋନିକୁ, ତାକୁ ତିର୍ଯ୍ୟକ ଯୋନି କୁହାଯାଏ, ତାକୁ ଭୋଗ ଯୋନି କୁହାଯାଏ। ତେଣୁ ମନୁଷ୍ୟ ସୃଷ୍ଟି ଭିତରେ କ'ଣ ଦେଖେ? ଦୁଇ ପ୍ରକାର ଯୋନି। ଗୋଟେ ମନୁଷ୍ୟ ଯୋନି, ଏ ହେଉଛି କର୍ମ ଯୋନି, ଆଉ ଗୋଟେ ଯୋନି ହେଉଛି ଭୋଗ ଯୋନି, କେବଳ ଭୋଗ ଯୋନି, କେବଳ ଭୋଗ ଯୋନି। ତେଣୁ ସଂସାର ଭିତରେ ମଣିଷ ଏଇଟା ଜାଣିବାର କଥା, ଏ ଦ୍ରବ୍ୟାଣି ଭୂମୌ ପଶବଶ୍ଚ ଗୋଷ୍ଠେ ନାରୀ ସିଂହଦ୍ୱାରେ ଜନା ଶ୍ମଶାନେ ଦେହ ଚିତାୟାମ ପରଲୋକ ମାର୍ଗେ ଧର୍ମାନୁଗଚ୍ଛତି ଜୀବ ଏକଃ। ଏ ଜୀବ, ଏଇ ଜୀବାତ୍ମା ଏକୁଟିଆ ଆସିଛି, ଏକା ଜୀବ ଏକା ଏ ସଂସାର ଭିତରେ ଧନ ଦୌଲତ, ପଶୁ ପକ୍ଷୀ, ଗାଈ, ପୁତ୍ର କଳତ୍ର, ବିଭିନ୍ନ ପ୍ରକାର ପରିବେଶ ଯେତେ ସଜାଡ଼ିଛି, ଏଗୁଡ଼ା କେହି ରହିବେ ନାହିଁ, କେହି ଯିବେ ନାହିଁ। ଏଇଟା ଦିନେ ସବୁ ଚାଲିଯିବ, ଆତ୍ମା ଧର୍ମକୁ ନେଇକରି ଯିବ। ତେଣୁ ସେଇ ପରମାତ୍ମାଙ୍କର ଜ୍ଞାନ ପୂର୍ବକ ଯାହା ବି ଧର୍ମ ଆଚରଣ କରିଛି, ପବିତ୍ର ବେଦକୁ, ଓମକାର ଇତ୍ୟାଦିକୁ ମାନିକିରି ଯଜ୍ଞ ଇତ୍ୟାଦି ପବିତ୍ର କର୍ମ ନିସ୍ୱାର୍ଥପର ଭାବରେ ଯେତେବେଳେ କରିଛି, ସେଇଟା ତାକୁ ରକ୍ଷା କରିବ ଅନ୍ତିମରେ, ଆଉ ତାର ଜନ୍ମ ଜନ୍ମାନ୍ତର କଲ୍ୟାଣ କରିବ, ମୋକ୍ଷ ପାଇଁ ମୋକ୍ଷ ଆଣିକିରି ଦେବ। ଗୋଟେ ହେଉଛି ବନ୍ଧା ରାସ୍ତା, ଆଉ ଗୋଟେ ହେଉଛି ମୁକ୍ତି ରାସ୍ତା। ତାକୁ ଶାସ୍ତ୍ରକାରମାନେ କହିଛନ୍ତି କଠ ଉପନିଷଦରେ, ଯମ ଶ୍ରେୟଶ୍ଚ ପ୍ରେୟଶ୍ଚ। ଗୋଟେ ଶ୍ରେୟ ରାସ୍ତା ଗୋଟେ ଖାଲି ଅଛି, ଆଉ ଗୋଟେ ପ୍ରେୟ ରାସ୍ତା ଅଛି। ଏ ଶରୀରକୁ ଭୋଗ କରିବାର ଯେଉଁ ରାସ୍ତା, ମନୋରଞ୍ଜନ ରାସ୍ତା, ମଜା ମଜଲିସର ରାସ୍ତା, ସୁଖ ଖାଲି ପାଇବାର ରାସ୍ତା ଯେଉଁ ଅଛି, ଏ ଗୋଟେ ରାସ୍ତା ଅଲଗା। ଆଉ ୟାର ବିପରୀତ ଯେଉଁ ରାସ୍ତା ଅଛି, ଶ୍ରେୟ ରାସ୍ତା, ଯେଉଁଠି ଶ୍ରେୟ ଅଛି ସେଠି ଶ୍ରେୟାଂସି ବହୁ ବିଘ୍ନାନି। ଯେଉଁଠି ଶ୍ରେୟ ରାସ୍ତା ବିଘ୍ନ ଅଛି, ଦୁଃଖ ଅଛି, କଷ୍ଟ ଅଛି, ପରିଶ୍ରମ ଅଛି, ପୁରୁଷାର୍ଥ ଅଛି, ସହଜରେ ମିଳେ ନାହିଁ ଈଶ୍ୱର, ସହଜରେ ମୁକ୍ତି ମିଳେ ନାହିଁ, କଠିନ ରାସ୍ତା କିନ୍ତୁ ଅଛି। ଋଷିମାନେ କହିଛନ୍ତି, କ୍ଷୁରସ୍ୟ ଧାରା, ଛୁରା ଧାରରେ ଚାଲିଲେ, ଖଣ୍ଡା ଧାରରେ ଚାଲିଲେ କେତେ ସତର୍କ ହେବା କଥା, ଯିଏ ଚାଲିଛି ସେ ଜାଣିଛି। ତେଣୁ ଶ୍ରେୟର ରାସ୍ତା କଠିନ ରାସ୍ତା, କିନ୍ତୁ ଏଇଟା ଏତେ ବର୍ଷ ଯାଏ ମୁକ୍ତି ମିଳିବ। ଯେଉଁ କହିଲି 36,000 ଥର କଷ୍ଟ ତ କରିବାକୁ ପଡ଼ିବ, ସହଜରେ ତ ମିଳିବନି। କିନ୍ତୁ ଯେଉଁମାନେ ଠକି ଦେଉଛନ୍ତି ମଣିଷକୁ, ସହଜରେ ମିଳିଯିବ, ଏତେ ପରିଶ୍ରମ ଦରକାର ନାହିଁ, ଏକ ନାମ ନେଇଯାଅ। କିନ୍ତୁ ସେ ନାମ ଗୋଟେ କେଉଁଟା? ଓମକାର। ଓମକାର ନେଲେ ବି ମିଳିବ, କିନ୍ତୁ ଓମ୍ ଅନୁସାରେ ନେବ। ଆଉ ମଦ ଖାଉଥିବ କହିବ ଓମ୍ ନେଲି, ମାଂସ ଖାଉଥିବ କହିବ ଓମ୍ ନେଲି, ଯଜ୍ଞ କରୁଥିବ କହିବ ଓମ୍ ନେଲି, ଏମିତି ହେଲେ ହେବନି। ଓମ୍ ଯିଏ ତାଙ୍କର ଗୁଣକର୍ମ ସ୍ୱଭାବ ଅନୁସାରେ ଯେଉଁ ନ୍ୟାୟ ଦେଇଛନ୍ତି ବେଦରେ, ସେଇଟାକୁ ମାନିବାକୁ ପଡ଼ିବ। ଆଚରଣ ନହେଲେ, ଗୁଣ ନହେଲେ, ବ୍ୟବହାର ନହେଲେ, ଚାଲି ନହେଲେ, ଚଳନ ନହେଲେ ତମକୁ କିଏ ରକ୍ଷା କରିବେନି। ଆଚାରହୀନମ୍ ନ ପୁନନ୍ତି ବେଦାଃ। ବିନା ଆଚରଣରେ, ବିନା ବ୍ୟବହାରରେ, ଆମେ ଯଦି କାମଟା କାମରେ ଲଗେଇବାନି, ନ ପୁନନ୍ତି ବେଦାଃ, ବେଦ ବି ତୁମକୁ ପବିତ୍ର କରିପାରିବନି। ବେଦ ପବିତ୍ର କେତେବେଳେ କରିବ? ବେଦ ଜ୍ଞାନ ଅନୁସାରେ ଆଚରଣ ଯେତେବେଳେ କରିବ, ବେଦର କଥା ଅନୁସାରେ ଯଦି ଆଚରଣ କରିବ, ବେଦ ପବିତ୍ର କରିବା ପାଇଁ ଭରପୁର ଶକ୍ତି ଅଛି। ଖାଲି ଆମେ ମାନିବାର ଅଛି ଆଉ ଆମେ ଚଳିବାର ଅଛି। ତ ଏ ହେଲା ଅସୁର ଲୋକ, ଭୋଗର ଲୋକ, କେବଳ ଭୋଗର ଲୋକ, କେବଳ ଦୁଃଖର ଲୋକ, କେବଳ ବିଭିନ୍ନ ପ୍ରକାର ତିର୍ଯ୍ୟକ ଯୋନି, ନୀଚ ଯୋନି, ପଶୁ ଯୋନି, ପକ୍ଷୀ ଯୋନି, କୀଟ ଯୋନି, ପତଙ୍ଗ ଯୋନିରେ ଯିବାର ଏଇଟା ହେଉଛି ମଣିଷ ଜନ୍ମରୁ ସେତରେ ପଳେଇଯିବ, ସେ ନୀଚ ସ୍ତରକୁ ଯିବ। ଋଷି କହିଲେ ଯଦି ଏଇଟା ଜାଣି ନ ପାରିବ ତାହେଲେ ମହତି ବିନଷ୍ଟି, ଯେଉଁ କହିଥିଲେ ମହତି ବିନଷ୍ଟି, ଘୋର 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 ଅକଲ୍ୟାଣ, ଘୋର ମନ୍ଦ, ଘୋର କ୍ଷତି ହେଇଯିବ, ଏ ମହାସମୁଦ୍ର ଭିତରେ ଭାସିଯିବ। ପତଙ୍ଗ ଯେମିତି ଭାସିଯାଏ ମହାସମୁଦ୍ର ଭିତରେ, ତାର ସତ୍ତା ହରାଇ ଦିଏ, ସେମିତି ଭାସିଯିବ, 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 ଲକ୍ଷ ଲକ୍ଷ ବର୍ଷ ଭାସିଯିବ, ଲକ୍ଷ ଲକ୍ଷ ଜନ୍ମ ଭାସିଯିବ, କୋଟି କୋଟି ବର୍ଷ ଏମିତି ଭାବରେ ପଳେଇଯିବ। ପୁନର୍ବାର ପବିତ୍ର ପରମପିତା ପରମାତ୍ମା ମଣିଷ ସହଜରେ ଜାଣିପାରିବ। ତେଣୁ ହେ ଆତ୍ମନ୍, ଇଏ ଦୁର୍ଲଭ ଜନ୍ମ ସହିତ ଖେଳ ଖେଳିବାର ନାହିଁ। ଏ ଘର ଖେଳ ଘର ନୁହେଁ, ସଂସାର ଖେଳ ଘର ନୁହେଁ। ଏ ବାସ୍ତବିକ ଗୋଟେ ବହୁତ ଉତ୍ତମ ସୁଯୋଗ, ଅପୂର୍ବ ସୁଯୋଗ, କରୁଣାମୟ ପରମେଶ୍ୱରଙ୍କର ଅପୂର୍ବ ସୁଯୋଗ। ତାଙ୍କର ଏ ଦିବ୍ୟ ଶରୀର ବି ଗୋଟେ ଅପୂର୍ବ ସୁଯୋଗ। ଏ ଦିବ୍ୟ ଶରୀର ଭିତରେ ଆତ୍ମା ଦେଇଛନ୍ତି, ସେ ଆତ୍ମା ମାଧ୍ୟମରେ ଏ ଶରୀରରେ ସାଧନା କରିବାର ଅଛି, ପବିତ୍ର ସ୍ନାନ ପୂର୍ବକ ଶରୀରକୁ ଶୁଦ୍ଧି କରିବାର ଅଛି, ସତ୍ୟ କହିକିରି ମନକୁ ଶୁଦ୍ଧି କରିବାର ଅଛି ଏବଂ ବିଭିନ୍ନ ପ୍ରକାର ତପସ୍ୟା ଏବଂ ଓମକାର ପ୍ରାଣାୟାମ ମାଧ୍ୟମରେ, ଜପ ମାଧ୍ୟମରେ ଆମର ନିଜର ଆତ୍ମାକୁ ପବିତ୍ର କରିବାର ଅଛି ଏବଂ ପରମାତ୍ମା ଜ୍ଞାନର ପବିତ୍ର କରିକିରି ବେଦର ଜ୍ଞାନ ଅନୁସାରେ ବୁଦ୍ଧିକୁ ପବିତ୍ର ଯଦି ଆମେ କରିଦେବା, ତାହେଲେ ଆମର 5 କୋଷ ଭିତରେ 4 କୋଷ ସଫା ହେଇଯିବ। ଅନ୍ନମୟ କୋଷ, ପ୍ରାଣମୟ କୋଷ, ମନମୟ କୋଷ, ବିଜ୍ଞାନମୟ କୋଷ ଠିକ୍ ହେଇଗଲା ପରେ ଆନନ୍ଦମୟ କୋଷ ଯେଉଁ ପରମାତ୍ମା ଆମ ଭିତରେ ଅଛନ୍ତି ଦିଶିଯିବ। ଏଇ କୋଷ ଗୁଡ଼ା ସଫା ହେତେ ଗଲେ ଆମକୁ ସଫା ସଫା ଦିଶିବ ପରମାତ୍ମା ଆମର କେଉଁଠି ଅଛନ୍ତି। ହୃଦା ମନୀଷା ମନସା ବିକ୍ଲୁପ୍ତା ଜ ଏତଦ୍ ବିଦୁ ଅମୃତାସ୍ତେ ଲଭନ୍ତି। ହୃଦା ମନୀଷା, ଆମର ଏ ଅନ୍ତସ୍ଥ ଜ୍ଞାନ ଭିତରେ, ଆତ୍ମା ଭିତରେ ପରମପିତା ପରମାତ୍ମା ଅଛନ୍ତି। ଆମର ଜୀବାତ୍ମା ଅତି ଅଣୁ ଭଳି, ପରମାତ୍ମା ଏଠୁ ବି ସୂକ୍ଷ୍ମ, ତାରି ଭିତରେ ଅଛନ୍ତି, କିନ୍ତୁ ଅନନ୍ତ ଅଛନ୍ତି, ଅନନ୍ତ ଶକ୍ତି ସର୍ବତ୍ର ପରିବ୍ୟାପ୍ତ ଅଛନ୍ତି। ସେ ମହାନ ପରମେଶ୍ୱରଙ୍କୁ ଆମେ ଯଦି ଶରଣ ପଶିବା, ତାଙ୍କର ଚିନ୍ତନ କରିବା, ତାଙ୍କର ଧ୍ୟାନ କରିବା, ତାଙ୍କର ମନନ କରିବା, ଯେମିତି ସନ୍ଧ୍ୟାରେ କରାହେଉଛି, ଓମ୍ ଭୂର୍ ଭୁବସ୍ୱ, ପ୍ରାଣ ପ୍ରଦାତା ପ୍ରଭୁ ତୁମେ, ଦୁଃଖ ହରଣକର୍ତ୍ତା ପ୍ରଭୁ ତୁମେ, ଆନନ୍ଦ ମୋକ୍ଷଦାତା ପ୍ରଭୁ ତୁମେ, ତୁମେ ହିଁ ସକଳ ଜଗତର ଏକମାତ୍ର ଉପାସ୍ୟ ଦେବତା, ତୁମେ ହିଁ ପୂଜନୀୟ, ଅନ୍ୟ କେହି କାହାରିକୁ ମୁଁ ପୂଜା କରିବି ନାହିଁ। ହେ ପ୍ରଭୁ, ତୁମର ଏଇ ଚିତ୍ ସ୍ୱରୂପ, ଏଇ ଯେଉଁ ଜ୍ଞାନ ସ୍ୱରୂପ ପରମପିତା ପରମାତ୍ମାର ସବୁ ଦିବ୍ୟ ସର୍ବବ୍ୟାପକ ଅନ୍ତର୍ଯାମୀ ସ୍ୱରୂପକୁ ମୁଁ ମୋର ଅନ୍ତସ୍ଥ ହୃଦୟ ଭିତରେ ଧ୍ୟାନ କରୁଛି। ହେ ପ୍ରଭୁ, ମୋତେ ଆପଣଙ୍କର ଅପାର କରୁଣାରୁ ଏମିତି ଏକ ଦିବ୍ୟ ଜ୍ଞାନ ପ୍ରଦାନ କର, ଯେମିତିକି ମୁଁ ସଦ୍ମାର୍ଗରେ ସର୍ବଦା ପ୍ରେରିତ ହେଇକିରି ଚାଲିବି, ଅସଦ୍ ମାର୍ଗରେ ଯିବିନି, ଅସତ୍ କର୍ମ କରିବିନି, ବେଦ କର୍ମ ବ୍ୟତୀତ ଅନ୍ୟ କୌଣସି କର୍ମ। କରିବି ନାହିଁ। ମୋତେ ଏଇଟା ଆଜି ହିଁ ସିଦ୍ଧି ପ୍ରଦାନ କରନ୍ତୁ, ଏଇ ପ୍ରାର୍ଥନା। ଇଏ ହେଉଛି ଓମ୍ ଭୂର୍ଭୁବସ୍ୱ ତତ୍ସବିତୁ ବରେଣ୍ୟମ୍ ଧ୍ୟାନ। ଏମିତି ବାରମ୍ବାର ଧ୍ୟାନ କରିବା, ମନ୍ତ୍ର ଥରେ କହିବା, ଏମିତି ଚିନ୍ତନ କରିବା, ମନ୍ତ୍ର ଥରେ କହିବା, ଏମିତି ଚିନ୍ତନ କରିବା। ଯେତେବେଳେ ଯାଏ ମନ୍ତ୍ରର ଭାବ ସହିତ ଆମେ ମିଶି ଯାଇନାହିଁ, ତେତେବେଳେ ପର୍ଯ୍ୟନ୍ତ ଆମେ ମନ୍ତ୍ର ଚିନ୍ତନ କରିବା। ଏତେ ଦୀର୍ଘ ସମୟ ପର୍ଯ୍ୟନ୍ତ ଆମେ ଯଦି କରିବା, ତାହେଲେ ଧୀରେ ଧୀରେ ଆମର ମନ କେତେ ମାସ ବର୍ଷ ପରେ ଆମର ମନ ଏକାଗ୍ରତା ହେବାରେ ଲାଗିବ। କେତେ ମାସ ବର୍ଷ ପରେ ସତୁ ଦୀର୍ଘକାଳ ନିରନ୍ତର ସତ୍କାର ସେବିତ ଦୃଢ଼ଭୂମି। ଋଷି ପତଞ୍ଜଳି କହିଲେ ଏଇଟା କେବେ ହେବ? ସେ କହିଲେ ସତୁ ଦୀର୍ଘକାଳ ନିରନ୍ତର ସତ୍କାର ସେବିତ ଦୃଢ଼ଭୂମି। ବହୁ ବର୍ଷ ପର୍ଯ୍ୟନ୍ତ ଅତ୍ୟନ୍ତ ଶ୍ରଦ୍ଧା ସହିତ ଏକାଗ୍ରତାର ସହିତ ତୁମେ ଯଦି ଓମକାର ଏମିତି ଜପିବ ଜପିବ ଅତି ଜପିବ, ତାହେଲେ ଦିନ ଆସିବ ପରମପିତା ପରମାତ୍ମାର ଏ ପବିତ୍ର ଜ୍ଞାନ ତୁମ ଅନ୍ତସ୍ ଭିତରେ ନିଜର ହେଇଯିବ, ନିଜର ଭାବ ପ୍ରକାଶ ହେବ, ଈଶ୍ୱରଙ୍କର ଶକ୍ତିକୁ ଅନୁଭବ କରିବ, ସର୍ବତ୍ର ଅନୁଭବ କରିବ। ଏମିତି ଲୋକ ଏମିତି ଶକ୍ତିକୁ ଅନୁଭବ କଲେ କ'ଣ ଜାଣିବ? ଆର ମନ୍ତ୍ରରେ ଆମେ ଆର ଥର ଚିନ୍ତନ କରିବା, ସେ ଭାବ କ'ଣ ଆସିବ। ତମେ ଯଦି ଅସୁରିଜା ଲୋକକୁ ପାଇନାହିଁ, ସୂର୍ଯ୍ୟ ଲୋକକୁ ଯାଇଛ, ଦିବ୍ୟ ଲୋକକୁ ଯାଇଛ, ତାହେଲେ ସେ ଦିବ୍ୟ ଜନ୍ମରେ ତମେ ଈଶ୍ୱରଙ୍କର କି ଔଷରିକ ଶକ୍ତି ପ୍ରାପ୍ତ ହେବ ଯେ ତମକୁ କ'ଣ ଦିଶିବ? ଆମର ଇଏ ହେଉଛି ତୃତୀୟ ମନ୍ତ୍ର। ତାପରେ ଚତୁର୍ଥ ମନ୍ତ୍ରରେ ଆମେ ଆର ଦିନ ଶନିବାର ଦିନ ଆଲୋଚନା କରିବା। ତତେ ପର୍ଯ୍ୟନ୍ତ ଆଜିକାର ଏଇ କାର୍ଯ୍ୟକ୍ରମ ଏଇଠି ବିରାମ ଦେବା। ଇତି ଓମ୍ ସମ୍। ओम द्यो शांतिरंतरिक्षं शांति पृथिवी शांति रापः शांतिरोषधय शांतिः वनस्पतय शांतिर्विश्वदेवः शांति ब्रह्म शांति सर्वं शांति शांतिरेव शांति सामा शांतिरेधि। ओम शांति शांति शांति। ओम जो भले सो भय। वैदिक धर्म की जय, मर्यादा पुरुषोत्तम श्री रामचंद्र जी की जय, जोगेश्वर श्री कृष्ण महाराज की जय, व्याकरण सूर्य गुरुवर विरजानंद जी की जय, वेद उद्धारक महर्षि देवदयानंद सरस्वती जी की जय, विश्व के सभी महापुरुषों की जय। वेद की ज्योति जलती रहे, यज्ञ की ज्योति जलती रहे, ज्ञान की ज्योति जलती रहे, ओम का झंडा ऊंचा रहे, हमारा जीवन सफल हो। गो माता का पूजन करे। वंदे मातरम। वैदिक ध्वनि ओ। वैदिक अभिवादन सर्वेभ्यो सादर नमस्ते। ओम कल्याणमस्तु। ओम ओम ओम।